ज्ञान तिमिरांधस्य ज्ञानंजनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्ति शोपदान्तिकम्। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवाश्च श्रीरूपं सग्रजातं सहगणरघुनाथानित्वं त्वं सजीवम्। सद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादानुसहगणललिता श्रीविशाखानित्वंश्च। नमो विष्णुपदाय कृष्णपृष्ठाय भूतले श्रीमते गौरगोविंदस्वामिनितिनामिने। नमो विष्णुपदाय कृष्णपृष्ठाय भूतले श्रीमते भक्तिवेदान्तस्वामिनितिनामिने। नमस्ते सारस्वतीदेवे गौरवाणी प्रचारिणे निर्विशेषशून्यवादि पाश्चात्यदेशतारिणे। हे कृष्ण करुणा सिंधु दीनबंधु जगत्पते गोपेश गोपिका कांत राधा कांत नमस्तुते। तप्त कांचन गौरांगी राधे वृंदवनेश्वरी वृषभानुसुते देवी प्रणमामि हरिप्रिये। वंशाकल्पतरुभ्यस्य कृपा सिंधुभ्यैव च। पतितानं पावनेभ्यो वैष्णवेभ्यो नमो नमो। नमो महाबदान्याय कृष्णप्रेम प्रदायते कृष्णाय कृष्णचैतन्य नाम्ने गौरत्वसे नमः। श्रीकृष्णचैतन्य प्रभो नित्यानंद श्री अद्वैत गदाधर श्रीवासादि गौर भक्त वृंदम। हरे कृष्णा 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 हरे हरे, हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। श्रीमद्भागवतम चतुर्थ स्कंदर विंशतम अध्याय आम मैंने श्रवण करुले। महाराज प्रथम महाराज भगवान विष्णु को स्तुति करछन्ति। भगवान विष्णु अत्यंत प्रसन्न है। महाराज प्रथम को बर पाई प्रचोदित करछन्ति बा प्रेरित करछन्ति। प्रथम महाराज एतिरे ए बर को भक्तिर अंतराय बोली मन करछन्ति। देवादेवींकर आशीर्वाद कौनसी जीवर अंतर भितर कामना सृष्टि करि पारे किंतु विष्णु जेतेबेले बर देवे से तो केवल जीवर कल्याण पाई देवे ना किंतु भक्त हृदय एत निष्काम भक्त एभली केवल सेवा सुख ही चाहे प्रभु ताकु साक्षात भाव में सबकिछ देले सुद्धा जहां शुणुथिले तृतीय स्कंदरु दियमान न गृणन्ति बिना मत्से वनजना। जोगी ज्ञानी माने मुक्ति पाई भगवान पाखरे मुंड पिटुछंती किंतु भगवान जदि भक्त को मुक्ति देवा पाई मुंड पिटंती भक्त न बोली भक्त चाहे मो भगवान कर सेवा करी। मुक्ति माने निजर सुख संसार मु कष्ट लागुची ए शरीर होची जड़ तीन गुण प्रभाव रही प्रभु मु आपण पाखर रही मु सुख पाइबी भक्ति रे भावना नुहे। से गोटे पर गोटे तांकर जो अंतर भाव को से प्रकट करि चालुछन्ति मते अयुत कर्ण दियंतु जातर मु आपणकर कथा श्रवण करिवि। ए श्रवण माध्यम रे अंतर एक भावर उद्रेक हबो
ଏବଂ ଭକ୍ତି ଭାବରେ ଭାବିତ ହୋଇ ମୁଁ ଆପଣଙ୍କର ସେବା କରିବି, ଆପଣଙ୍କ ସୁଖ ପାଇଁ ସତ୍ୟମ ଚେଷ୍ଟା କରିବି। ଇଏ ଏବଂ ମୁଁ କିଭଳି ଚେଷ୍ଟା କରିବି, କାଲି ଶୁଣୁ କାଲି ଶ୍ଳୋକରେ ଆପଣମାନେ ଶୁଣୁଥିବେ, ଲକ୍ଷ୍ମୀଙ୍କ ସହିତ ମୋର କଳହ ହେବ, କାରଣ ଲକ୍ଷ୍ମୀ ଚାହୁଁଛନ୍ତି ଯେଉଁ ସେବା, ମୁଁ ବି ଚାହୁଁଛି ସେଇ ସେବା, ପାଦ ସେବା। ଆଉ ଆଂଶିକ ଭାବରେ ମୁଁ କରିବା ପାଇଁ ଚାହୁଁନି, ଆଉ ପର୍ଯ୍ୟାୟକ୍ରମେ ଯାହାକୁ ସିଫ୍ଟ ଆମ ଇଂଲିଶରେ କୁହାଯାଏ, ସିଫ୍ଟ ଡ୍ୟୁଟି ମୁଁ କରିବା ପାଇଁ ଚାହୁଁଛି, ମୁଁ କଣ୍ଟିନ୍ୟୁସଲି କରିବା ପାଇଁ ଚାହୁଁଛି। ଯେ ତାଙ୍କୁ ଏଇ ପ୍ରଶ୍ନ କରାଯାଏ ଯେ ତୁମେ କେଉଁ ସାହସରେ, ଏଇଟା କାଲି ଟିକାଟି ମୁଁ କହିନଥିଲି, ଭଲ ବିଶ୍ୱନାଥ ଚକ୍ରବର୍ତ୍ତୀ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି, ବୀରଭକ୍ତର ଲକ୍ଷଣଟା କ'ଣ, ଭକ୍ତର ଯେତେ ଗୁଣ ରହିଛି ତା ଭିତରେ ଭକ୍ତର 26 ଲକ୍ଷଣ ଆପଣମାନେ ଶୁଣୁଥିଲେ, ଏକାଦଶ ସ୍କନ୍ଧ ଦେଲେ ପଢ଼ିବେ, ଭଗବାନ ଉଦ୍ଧବଙ୍କୁ କହୁଛନ୍ତି ଭକ୍ତର ଗୋଟିଏ ଗୁଣ ହେଉଛି ବୀର, ଶ୍ଳୋକ ବାହାର କଲା ସ୍ୱଭାବ ବିଜୟମ ବୀର, ଏକାଦଶ ସ୍କନ୍ଧ। ବୀର କିଏ, ଯେ ନିଜର ସ୍ୱଭାବକୁ ବିଜୟ କରିପାରେ। ଆମେ ସବୁବେଳେ ପ୍ରତ୍ୟେକ ବ୍ୟକ୍ତି ଏଠି ନିଜ ସ୍ୱଭାବ ଦ୍ୱାରା ପରାଜିତ ହେଉଛନ୍ତି, ତାଙ୍କ ଯେଉଁ ନେଚର ଅଛି, ଏକାଦଶ ସ୍କନ୍ଧ ଆମର ଯେଉଁ ସ୍ୱଭାବ ରହିଛି, ଆମ ସ୍ୱଭାବ ଦ୍ୱାରା ଆମେ ସବୁବେଳେ ବିଜୟ ସ୍ୱଭାବ ବିଜୟ ବୀର। ନା ନା ଏଟା ଦୁଇଟି ଦୁଇଟିକି ଆସୁ, ଭକ୍ତ କେବଳ ଭଗବାନଙ୍କୁ ଆଶ୍ରୟ କରିବା ସ୍ୱଭାବକୁ ବିଜୟ କରିପାରେ। ସ୍ୱଭାବ ମାନେ ଗୁଣ ଦ୍ୱାରା ପୂର୍ବ ସଂସ୍କାର ଆମର ଯେଉଁଟା ରହିଛି, ସାଧାରଣତଃ ଆମମାନେ ଦେଖିବା ଜଗତରେ ତିନି ପ୍ରକାର ସ୍ୱଭାବ ମିଳେ ସାଧାରଣତଃ, ସେ ତିନି ପ୍ରକାରକୁ ଆପଣ ତିନି ଦୁଇ କେତେ ହେବ, ତିନି ଗୁଣନ ଦୁଇ କେତେ ହେବ, ଛଅ। ମୁଖ୍ୟତଃ ତିନି ପ୍ରକାର ମାନବ ରହିଛନ୍ତି, ଶାନ୍ତ, ଘୋର ଆଉ ମୂଢ଼। ଟୀକାକାରମାନେ ଶାସ୍ତ୍ରକାରମାନେ କହିଛନ୍ତି ଶାନ୍ତ, କେତେ ଭକ୍ତ କେତେ ଲୋକ ଅଛନ୍ତି ଯେମାନେ ଶାନ୍ତ, ସେମାନେ ଜୀବନରେ କିଛି ସୁଖ ପାଆନ୍ତି, ଯେହେତୁ ସେମାନେ ମାନସିକ ତାଙ୍କ ଶାନ୍ତ ସ୍ୱଭାବରେ ସବୁ ଜିନିଷକୁ ବହୁତ ଧୀର ସୁସ୍ଥରେ ବିଚାର କରିକି ଦୁଃଖଟାକୁ ସେ ଡାଇଜେଷ୍ଟ କରିପାରିବେ, ଦେ ହାଭ୍ ସମ୍ ପାୱାର ଟୁ ଡାଇଜେଷ୍ଟ ଅନ୍ହାପିନେସ୍। ଶାନ୍ତ ନା ଆଉ ଶାନ୍ତ, ଆଉ ଗୋଟେ ଘୋର ମାନେ ରଜଗୁଣଟା ଅଧିକା ଥାଏ, ଟିକେ ଟିକେ କଥାରେ ସେ ଭୟଙ୍କର ହେଇଯିବେ, ଛୋଟ ଛୋଟ କଥାରେ ଦେଖିବେ। ଆଗରୁ ମୁଁ ଜାଣିନି ଏବେ ଆପଣମାନଙ୍କ ଭିତରେ ଏବେ କ'ଣ ସବୁ ଅଛି, ଆଗରୁ ସବୁ ଯେମିତି ଗାଁର ଲୋକ ଥାନ୍ତି, ଟିକେ ଟିକେ କଥାରେ ହାଣ୍ଡି କୁଣ୍ଡେଇ ବାଡ଼େଇକି ଭାଙ୍ଗିଦେବେ, ସେ ଜବଡ଼ା ଲଗାଇଦେବେ, ଘୋର ଲୋକ ଏମାନେ, ସେମାନଙ୍କ ଜୀବନରେ ସୁଖ ନାହିଁ କି ତାଙ୍କ ସଙ୍ଗ ଯେଉଁମାନେ କରିବେ ତାକୁ ବି ସୁଖ ମିଳିବେନି। ଜୀବନରେ ସବୁଠୁ ବଡ଼ ଦୁଃଖ ହେଉଛି ସଙ୍ଗ ଦୋଷ, ସେ ଲେଖିଲେ ନୀତିକାର। ବରଂ ବ୍ୟାଘ୍ର ବନ୍ୟ ପଶୁମାନଙ୍କ ସାଙ୍ଗରେ ତୁମେ ରହିପାରିବ, ଯେଉଁମାନଙ୍କର ସ୍ୱଭାବ ଠିକ୍ ନାହିଁ ତାଙ୍କ ପାଖରେ ତୁମେ ରହିଲେ ପ୍ରତି କ୍ଷଣରେ ତୁମେ ପୀଡ଼ା ପାଇବ। ଶାନ୍ତ, ଘୋର ଆଉ ହେଲେ ମୂଢ଼ ସ୍ୱଭାବର ଲୋକ ତାଙ୍କର କିଛି ନାହିଁ, ନିଶା ପୋଷା ଖାଇକି ତାଙ୍କର କ'ଣ ସ୍ତ୍ରୀ କ'ଣ ପୁତ୍ର କ'ଣ ସଂସାର କିଛି ନାହିଁ, ପ୍ରାୟତଃ ତିନି ପ୍ରକାରର ଲୋକ ୟା ଭିତରେ ମିକ୍ସ ରହିଛି। ତିନି ପ୍ରକାର ଲୋକ ସଜେଇଲେ କେତେ ପ୍ରକାର ଆସିବ, ଛଅ ପ୍ରକାର ଆସିବ, ମିକ୍ସ ହେଲେ ମୋଷ୍ଟଲି ତିନି ପ୍ରକାର ଗୁଣ ଦେଖାଯାଏ। ଏ ସ୍ୱଭାବଟାକୁ ଯିଏ ବିଜୟ କରିପାରିଲା ସେ ବୀର ହେବ। ପ୍ରତ୍ୟେକ ବ୍ୟକ୍ତିର ବର୍ଣ୍ଣ ନେଚର ଅଛି, ଇଂଲିଶ ତାକୁ କହୁଛି ବର୍ଣ୍ଣ ନେଚର, ତା କର୍ମ ହିସାବରେ ପ୍ରକୃତି ହିସାବରେ ପରମାତ୍ମା ତାଙ୍କୁ ସେ ସ୍ୱଭାବ ଦେଇଛନ୍ତି। ଆଉ ସ୍ୱଭାବ ଦ୍ୱାରା କଷ୍ଟ ହି ପାଉଛେ, ସ୍ୱଭାବ ଦ୍ୱାରା ଭଜନ ବି ହଉନି, ଏଇ ଭଗବାନଙ୍କର ଆଶ୍ରୟ ନେଇକି ବିଜୟ କରିବାକୁ ପଡ଼େ। ତେଣୁ ବୀରଭକ୍ତର ସ୍ୱଭାବ କ'ଣ ଏଠି ସେ କହୁଛନ୍ତି, ନନୁ ତ୍ୱଂ ତସ୍ୟା କୋପାତ ନ ବିପତ୍ତି କେଉଁ ତତ୍ର ସତ୍ୟାଂ ନ ବିପତ୍ତି ଇତିହା। ଯଦି ଲକ୍ଷ୍ମୀଙ୍କ ସହିତ ତୁମେ ମୋ କଥା ଶ୍ରବଣ କରିବି, ମୋର ହୃଦୟ ଭକ୍ତି ଭାବରେ ଭାବିତ ହେବ, ମୁଁ ଭଗବାନଙ୍କର ସେବା କରିବି। ପ୍ରଥମରେ ଯେଉଁ ପ୍ରଶ୍ନ କରାଯାଉଛି, ଯଦି ତୁମେ ଲକ୍ଷ୍ମୀଙ୍କ ସହିତ କଳହ କରିବ ତାହେଲେ ଲକ୍ଷ୍ମୀ ତ କୋପ କରିବେ, କୋପ କଲେ କୋପକୁ ତୁମର କ'ଣ ଭୟ ନାହିଁ ନା, ଲକ୍ଷ୍ମୀ ମୋ ଉପରେ କୋପ କରିବେନି, ମୋ ମାଲିକ ଉପରେ କୋପ କରିବେ, କାହା ଉପରେ କୋପ କରିବେ, ବିଷ୍ଣୁ ଉପରେ କୋପ କରିବା। ବିଷ୍ଣୁ ଉପରେ କୋପ କଲେ କିଛି ବିଷ୍ଣୁଙ୍କର କ୍ଷତି ହେବନି, କାରଣ ସେ ଆତ୍ମାରାମ, ଆମେ ସିନା ମଣିଷ ବୋଲି ଆମର ଗୁଣ ପ୍ରଭାବ ଅଛି, ଆମ ଉପରେ କିଏ ରାଗିଗଲା ବେଳକୁ ଆମକୁ ଦୁଃଖ ଲାଗୁଛି, ଆମେ କ୍ରୋଧଟାକୁ ପ୍ରକାଶ କରୁଛେ, ଭଗବାନଙ୍କ ଉପରେ କିଏ କ୍ରୋଧ କଲେ ବି ଭଗବାନଙ୍କର କିଛି ଅସୁବିଧା ହେବନି। ପ୍ରତ୍ୟେକ ବ୍ୟକ୍ତିର ତାର ବସ୍ତୁ ଧର୍ମ ରହିଛି ନା,
ବସ୍ତୁଧର୍ମ ବୁଝିପାରୁଛନ୍ତି, ଗୋଟେ ବ୍ୟକ୍ତିର ଯେମିତି କରେଣ୍ଟର ବସ୍ତୁଧର୍ମ ଅଛି, ତା ବସ୍ତୁଧର୍ମ ହେଲା ସେ ବସ୍ତୁ ସହିତ ଏଇଟା ରହିଛି ଆମର ଶ୍ରଦ୍ଧା, ବସ୍ତୁଧର୍ମ ଶ୍ରଦ୍ଧାଧିକମ ନ ଅପେକ୍ଷତେ ସମ୍ପାଦ କହିଲେ। ବିଷଟାକୁ କିଏ କହିବ ମୁଁ ବିଷ ଖାଇଲେ ମୁଁ ମରିବି ନାହିଁ, କାରଣ ବିଷକୁ ମୁଁ ପ୍ରେମ କରୁଛି। ଯେତେ ଜଣ ଏମିତି ଗୋଟେ ଗୋଟେ ୱାର୍ଡିଂ ଦେବ ମୁଁ ବିଷକୁ ଭଲ ପାଉଛି, ମୁଁ ବିଷ ଖାଇଲେ କ'ଣ ଅସୁବିଧା ହେବ, ବିଷ କ'ଣ ତା ବସ୍ତୁଧର୍ମ ଦେଖିବନି କି ଦେଖିବ। କିଏ ଅମୃତ ପାନ କରିବ କହିବ ମୁଁ ଅମୃତକୁ ବିଶ୍ୱାସ କରୁନାହିଁ, ବିଶ୍ୱାସ ନ କଲେ ତା ବସ୍ତୁଧର୍ମ ଅଛି। ବସ୍ତୁଧର୍ମ ଶ୍ରଦ୍ଧାଧିକ ନ ଉପେକ୍ଷତେ, ବସ୍ତୁଧର୍ମ ଶ୍ରଦ୍ଧାଧିକ ଅପେକ୍ଷା କରେ ନା। ସେଠି ଭଗବାନଙ୍କର ଭଗବାନଙ୍କୁ ଯଦି ବାସ୍ତବ ଭଗବାନ ଯଦି ବାସ୍ତବ ବସ୍ତୁ ତାଙ୍କର ଧର୍ମ କ'ଣ ସଚ୍ଚିଦାନନ୍ଦମୟ ଜୈନ ତିନ ଉପାୟନ କୃଷ୍ଣ ମନ ଅନିବେଶ, ଯେକୌଣସି ଉପାୟରେ କୃଷ୍ଣଙ୍କ ପାଖରେ ମନ ଲାଗିଗଲେ ବି ବସ୍ତୁଧର୍ମ ହିସାବରେ ଆପଣ ସୁଖ ପାଏ। ଠିକ୍ ଅଛି, ମନରେ ପଡ଼ିଗଲା ଶ୍ଳୋକ, ଛାଡ଼ ତାକୁ ତାକୁ ଖୋଜି ପାଉନା, ସମୟ ନଷ୍ଟ କରନି। ଆଉ ଗୋଟେ ଶ୍ଳୋକ ଦେଖ, ସପ୍ତମ ସ୍କନ୍ଦ, ଭଗବାନଙ୍କ ପାଖରେ ଯେକୌଣସି ଆର ମତି ଲଗେଇବାକୁ ପଡ଼ିବ। କେଉଁ କେଉଁ ଭକ୍ତମାନେ କେଉଁ କେଉଁ ଭାବରେ ପାଇଛନ୍ତି ମୁଁ ଆଗରୁ ବୋଧେ କହିଥିଲି, ପୁଣି ଆପଣ ଦେଖିଦିଅନ୍ତୁ। ଗୋପ୍ୟା କାମାତ୍ ଭୟାତ୍ କଂସ ଦ୍ୱିସାଚ୍ଛେଦ୍ୟାଦୟ ନୃପମ ସମ୍ବନ୍ଧାତ୍ ବୃଷ୍ଣ ସମ୍ବନ୍ଧାତ୍ ବୃଷ୍ଣୟୋ ଗୋପ୍ୟା କାମାତ୍ ଭୟାତ୍ କଂସ ଦ୍ୱିସାଚ୍ଛେଦ୍ୟାଦୟ ନୃପ ସମ୍ବନ୍ଧାତ୍ ବୃଂସୟୋ ସ୍ନେହାତ୍ ଜୁଇୟମ୍ ଭଗତ୍ୟାମ୍ବୟୋ ବିଭୁ। ତାପରେ ଗୋଟେ ଶ୍ଳୋକ, କତମୋପି ନ ବେଣୋ ସ୍ୟାତ୍ ପଞ୍ଚାନାମ୍ ପୁରୁଷମ୍ ପ୍ରତି ତସ୍ମାତ୍ କେନ ଉପାୟେନମ୍ କୃଷ୍ଣ ମନ ନିବେଶୟେତ୍। ସେ ପ୍ରଶ୍ନ କରିଥିଲେ ଯୁଧିଷ୍ଠ ମହାରାଜ, ବେଣ ମହାରାଜ ଯଦି ଶିଶୁପାଳ ଗାଳି ଦେଇ ମୁକ୍ତି ହେଇଗଲେ କୃଷ୍ଣଙ୍କୁ, ଦାନ୍ତ ଉଠିଲା ଦିନରୁ ସେ କୃଷ୍ଣଙ୍କୁ ଗାଳି ଦିଅନ୍ତି, ଜଣେ ଏତେ ନିନ୍ଦା କରିକି ଉଦ୍ଧାର ପାଇଗଲେ ତାହେଲେ ବେଣ କାହିଁକି ନରକକୁ ଗଲେ? ସେ ତାର ଉତ୍ତର ହଉଛି ଏଇଟା, ଉପରକୁଠା ଶ୍ଳୋକଟା ଦେଖାଅ। ଗୋପ୍ୟା କାମାତ୍, ଗୋପ୍ୟା କାମାତ୍, ଦେଖନ୍ତୁ କେତେ ଗୋପୀମାନେ ଥିଲେ, ନିତ୍ୟସିଦ୍ଧ ଗୋପୀ ନୁହନ୍ତି, ନିତ୍ୟସିଦ୍ଧ ମାନେ ସେମାନେ ଅନାଦି କାଳରୁ ଭଗବାନ ସାଙ୍ଗରେ ଅଛନ୍ତି, ଯେମିତି ଆମର ପିଲା ଛୁଆ ନିତ୍ୟ ସିଦ୍ଧ ମାନେ ଆମ ପିଲା ଛୁଆ ଆମ ପାଖରେ ନଥିଲେ, ଆମ ସ୍ତ୍ରୀ ପୁତ୍ର କନ୍ୟା ଏସବୁ ଆମ ପାଖରେ ନଥିଲେ, ଏଇ ଜନ୍ମରେ ଗୋଟେ ବିଭିନ୍ନ ସ୍ୱରୂପର ଇଏ ଅଲଗା ଗୋଟେ ବଡିଟା ଯେଉଁ ଧରିଛନ୍ତି, ଗୋଟେ ଜଣେ ଆତ୍ମା, ଆମେ ବି ଜଣେ ଆତ୍ମା, ଆମ ଶରୀର ଅଲଗା ରହିଛି, ଆମ ସ୍ତ୍ରୀ ପୁତ୍ର କନ୍ୟା ଶରୀରଟା ଅଲଗା ରହିଛି, ଏଇ ଯେଉଁ ସମ୍ବନ୍ଧଟା ଆମର ଯୋଡ଼ା ଯାଇଛି, ଆମ କର୍ମଫଳ ହିସାବରେ ଯୋଡ଼ା ଯାଇଛି, କେତେ ସୁଖ କେତେ ଦୁଃଖ ପାଇବା। ଆଗରୁ ସବୁ ସେଣ୍ଟର ଥିଲା, ଏବେ ତ ସବୁ ମହଲ ଫଲ ଲେଖା ହେଇଗଲାଣି, ଆମ ଛୁଆଟି ବେଳେ ସବୁ ଦେଖୁଥିଲୁ ମ୍ୟାଚିଂ ସେଣ୍ଟର ଲେଖାଯାଏ, ଜାଣିଛ ନା, ଶାଢ଼ୀ ସାୟା ବ୍ଲାଉଜ ସବୁ ମିଳେ ତାକୁ ମ୍ୟାଚିଂ ସେଣ୍ଟର। ଭଦ୍ରକରେ ସବୁ ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଏଠି ମ୍ୟାଚିଂ ସେଣ୍ଟରକୁ ଯିବା, ଏଠି ମ୍ୟାଚିଂ ସେଣ୍ଟର କ'ଣ? ଆମେ ସବୁ ଛୋଟ ଛୋଟ ଛୁଆ ହେଇଥିଲୁ ସେତେବେଳେ, ଝିଅ ବୋହୂମାନେ ଏକାଡ଼ି ମାର୍କେଟକୁ ଯିବେନି, ଏବେ ଯେମିତି ଏକୁଟିଆ ଗୋଟେ ବସ୍ କିଣି ପଶିଯାଉଛନ୍ତି କେଉଁ ମାର୍କେଟରେ ସବୁ ବୁଲୁଛନ୍ତି, ସେମିତି ଯେମିତି ନାହିଁ, ସେତେବେଳେ ସବୁ ଡାକିକି ନେବେ। ଆମେ ସବୁ ଛୋଟ ପିଲା ଥିଲୁ, କୁଆଡ଼େ ଯିବ, ଚାଲ ଟିକେ ମ୍ୟାଚିଂ ସେଣ୍ଟରକୁ ଯିବା। କ'ଣ ମ୍ୟାଚିଂ ସେଣ୍ଟର? ସେ ତାଙ୍କ ଶାଢ଼ୀ ତାଙ୍କର ଖୋଲୁଥିବେ, ଆମର କ'ଣ ଗୋଟେ ଆମକୁ ଲାଗିବ, ସେ ମ୍ୟାଚିଂ ସେଣ୍ଟର କହୁଛି, ଏଇଟା ଗୋଟେ ମ୍ୟାଚିଂ ସେଣ୍ଟର, ଏ ଜଗତଟା ମ୍ୟାଚ୍ କରୁଛନ୍ତି। କିଏ ମ୍ୟାଚ୍ କରୁଛନ୍ତି? ପରମାତ୍ମା। କେମିତି ମ୍ୟାଚ୍ କରୁଛନ୍ତି? ଦେଖୁନାହାନ୍ତି କାହାର କେଉଁଠି ଜନ୍ମ, ଆମେ ବାବାଜୀ ଜନ୍ମ କୁଆଡ଼େ, ପାଠ ପଢ଼ିଲୁ କୁଆଡ଼େ, ଏଠି ଆସିକି ମଠରେ ଜଏନ୍ କଲୁ, ରହିଲା ବେଳକୁ କୁଆଡ଼େ ବୁଲୁଛୁ, କୁଆଡ଼େ କାହା ଘରେ ରହୁଛୁ, କେଉଁଠି ଖାଉଛୁ, କିଛି ହିସାବ ନାହିଁ କର୍ମ ହିସାବରେ। ଭଗବାନଙ୍କର ହେଲେ ବି ଭଗବାନ ତାଙ୍କର ବୁଲୁଛନ୍ତି ଆମର କର୍ମ ହିସାବରେ। ଆପଣମାନଙ୍କ ହିସାବ କରନ୍ତୁ, ଭୁବନେଶ୍ୱର ଯେଉଁମାନେ ଆସିକି ରହିଛନ୍ତି, ତାଙ୍କ ଜନ୍ମ କେଉଁଠି ଥିଲା, ତାଙ୍କ ବାପା କୁଆଡ଼େ ଥିଲେ, ସେ କାହାକୁ ଆସିକି ବିବାହ ହେଲେଣି, କେଉଁଠି ଜବ୍ କରୁଛନ୍ତି, ତାଙ୍କ ପିଲା ଛୁଆ ଯାଇକି ପୁଣି କେଉଁଠି ଦିଲ୍ଲୀ ବମ୍ବେରେ ରହିବେ, ଏସବୁ କେମିତି ଆରେଞ୍ଜମେଣ୍ଟ ହେଉଛି? କର୍ମ ହିସାବରେ କେତେ ସୁଖ ମିଳିବ କେତେ ଦୁଃଖ ମିଳିବ ସେ ହିସାବରେ ସମ୍ବନ୍ଧଟାକୁ ଫିଟ୍ କରାଯାଏ। ଏତେ ସ୍ୱାମୀ ସ୍ତ୍ରୀରେ କି ଦୋଷ ନାହିଁ, ଆପଣଙ୍କୁ 30% ସୁଖ ପାଇବାର ଅଛି, 70% ଦୁଃଖ ପାଇବାର ଅଛି। ଭଗବାନ ଦେଖିବେ 30% ସୁଖ 70% ଦୁଃଖ, ଇଏ କାହା ଦ୍ୱାରା ପାଇବ, ସେଭଳିଆ ସ୍ୱାମୀଟାକୁ ଆଣି ଠୁକେଇଦେବେ ମ୍ୟାଚିଂ ସେଣ୍ଟର। ଆଉ ତୁମ ପୁଅଟା ବହୁତ ଭଲ ପୁଅ, ଭଲ ପୁଅ କହୁଥିବ, ତୁମର ସେ ଦୁଃଖ ପାଇବାର ତା ପାଖରୁ ଅଛି, ଯେତିକି ସୁଖ ପାଇବା ଯଦି ଦୁଃଖ ପାଇବା, ସେଭଳିଆ ପୁଅଟାକୁ ଆଣି ଆତ୍ମାଟାକୁ ଆଣି ଜନ୍ମ ଦେଇଦେବେ, ଆଉ ତୁମର ଶରୀର ଦେଇଦେବେ, ଆଉ ଏଇଟା ଚାଲିଛି ଆଉ କ'ଣ। ଏଥିପାଇଁ ଆମେ ନିତ୍ୟ ସିଦ୍ଧ ନୁହେଁ, ଆମେ ଶରୀରଟାକୁ ପରିବର୍ତ୍ତନ କରିକରି ଚାଲିଛେ, ଆମ ନାମ ହିଁ ପରିବର୍ତ୍ତନ ହେଉଛି, ସ୍ୱଭାବ ପରିବର୍ତ୍ତନ ହେଉଛି, ସବୁ ପରିବର୍ତ୍ତନ ହେଉଛି। ନିତ୍ୟସିଦ୍ଧ ଅର୍ଥ ଯେଉଁମାନେ ଅନାଦି କାଳରୁ ରହିଛନ୍ତି, ଭଗବାନ ଯେବେ ଅଛନ୍ତି, ଭଗବାନ କେବେ ଅଛନ୍ତି? ଗୀତରୁ ଆପଣ କହିବେ ନା, ଆଉ ଭଗବାନ କେବେ ଅଛନ୍ତି?
ଗୀତାରେ କେଉଁ ଶ୍ଳୋକରେ କହିଛନ୍ତି ମନ प्रभवं नमस्या अहं आदि ही देवानां नमे भी दुसरगण प्रभवं नमस्या अहं आदि ही देवानां महर्षिणं च सर्वस अर्जुन पूछन देवता मन आगे ना अपन आगे अहम आदि ही देवानां अच्छा देवता मन आगे महर्षि मान भी अच्छा ना महर्षिणं च सर्वस च शब्द लगी देवता महर्षि ए जगत जिते जीव अच्छा मोज आदि ସେଇଟା ଆଦି ବୋଲି ପ୍ରମାଣ କଲେ କେଉଁଠି ଅର୍ଜୁନ ପ୍ରମାଣ କଲେ ବିଶ୍ୱରୂପରେ ତ ମାଦି ଦେବଂ ପୁରୁଷ ଗୀତାକୁ ଗୀତାରେ ପ୍ରମାଣ କରିବେ ଭକ୍ତ ଯାହା କହୁଛି ଭଗବାନ ସେୟା କହୁଛନ୍ତି ତ ମାଦି ଦେବଂ ପୁରୁଷ ପୁରାଣ ସେ ଶ୍ଳୋକକୁ ଲଗେଇବେ ତେଣୁ ଭଗବାନ ଆଦି ତାଙ୍କ ପାଖରେ ଯେଉଁ ପାର୍ଷଦ ମାନେ ଥିଲେ ଲଳିତା ବିଶାଖା ଅଷ୍ଟସଖୀ ଅଷ୍ଟମଞ୍ଜରୀ ଏମାନେ ସବୁ ହେଉଛନ୍ତି ନିତ୍ୟ ପାର୍ଷଦ ଆଉ କିଛି ଭକ୍ତ ଥିଲେ ଏ ଜଗତରେ ଯେଉଁମାନେ କୃଷ୍ଣଙ୍କୁ ଗୋପୀ ଭାବରେ ଲଳିତା ବିଶାଖା ଯେଭଳି ସେବା କରନ୍ତି ସେଇଭଳି ସେବା କରିବା ପାଇଁ ଚାହାନ୍ତି ପ୍ରେମ ଯେଉଁ ଶବ୍ଦଟା ରହିଛି ଭଗବାନ ପାଖରେ ପ୍ରେମଟା କାହିଁକି ଲାଗେ ସେଠି ନିଜ ସୁଖ ବାଞ୍ଛା କିଛି ନଥାଏ ଯେତେବେଳେ ଆମେ ନିଜ ସୁଖ ବାଞ୍ଛାକୁ ଛାଡ଼ିକି ଭଗବାନଙ୍କର ଭକ୍ତି କରିବା ଆମର ଶରୀର ଭିତରେ ଆଉ ଗୋଟେ ସ୍ତର ତିଆରି ହୁଏ ସେଟା ପ୍ରେମ ଶରୀର ଯେମିତି ବୁଝିପାରୁଛନ୍ତି ନା ଗୋଟେ ସ୍ୱାମୀ ସ୍ତ୍ରୀର ସହବାସ ହେଉଛି ଗୋଟେ ନାରୀ ତାର ଗର୍ଭ ଭିତରେ ଆଉ ଗୋଟେ ସ୍ୱରୂପ ତିଆରି କରୁଛି ସେଭଳିଆ ଭକ୍ତର ଭଗବାନଙ୍କ ସହିତ ଯେତେବେଳେ ଏ ସେବା ସମ୍ବନ୍ଧ ରୁହେ ସେ ଗୋଟେ ଭକ୍ତ ଗର୍ଭବତୀ ଭଳି ସେ ହୁଏ ଗୋଟେ ଭକ୍ତର ଫିମେଲ୍ ଭାବନା ଆସେ ମାନେ ଏଇଟା ଫିଲିଙ୍ଗସ୍ ମାନେ ଆମେ ଆମେ ପୁରୁଷ ଆମ ଶରୀର ଭିତରେ ଗୋଟେ ଭାବନା ଆସେ ଗୋଟେ ଭାବ ତିଆରି ହେବ ତାକୁ ଗୋପୀ ଭାବ କୁହାଯାଏ ଯିଏ ଯେଉଁ ଭାବ ସେ ଯିଏ ସକାଳ ଭାବରେ ଚାହୁଁଥିବ ତାକୁ ଗୋଟେ ଆଉ ଗୋଟେ ନେକ୍ସଟ ସେ ବଡି ଏଇ ବାହାରେ ଅଛି କିନ୍ତୁ ତାକୁ ଗୋଟେ ବଡି ତିଆରି ହେବ ସେ କନସିୟସନେସ୍ ହିସାବରେ ସେ ଗୋଟେ ବଡି ପ୍ରିପେୟାର କରିସାରିଲାଣି ଯେତେବେଳେ ଶରୀର ଛାଡ଼ିବ ନେକ୍ସଟ ବଡି ତାର ହେଲା ଇଟର୍ନାଲ ବଡି ପାଇଛୁ ନିତ୍ୟ ସ୍ୱର ପାଇବୁ ଆମ ଆମର ପ୍ରୋସେସ୍ ହେଉଛି ଆମେ ସ୍ୱର ଭିତରେ ଆଉ ଗୋଟେ ସ୍ୱର ତିଆରି କରିବୁ ସାଧନ ଯେଉଁ କରୁଛେ ଏଇଥିପାଇଁ ସବୁବେଳେ ସଂସାର ଭିତରେ ରହିଥିବୁ ଦେଖୁଥିଲୁ ନା ମୁଁ ସେ ଶ୍ଳୋକ ପରବ୍ୟସନୀ ନାରୀ ଏ ସଂସାରରେ ଅସତୀ ନାରୀ ଯେମିତି ରୁହେ ସେମିତି ଆମକୁ ରହିବାକୁ ପଡ଼ିବ ତାର ମନ ରହିଛି ପରପୁରୁଷ ପାଖରେ କିନ୍ତୁ ଘର କାମ କରୁଛି ସେଭଳି କୃଷ୍ଣ ତ ପରପୁରୁଷ ନୁହନ୍ତି କୃଷ୍ଣ ନିଜର ମନ ରହିବ କୃଷ୍ଣଙ୍କ ପାଖରେ ସଂସାରଟାକୁ ଚଳିବାକୁ ପଡ଼ିବ ସେମିତି ସଂସାର ଯେଉଁ ଶରୀର ଧରିଛେ ଆମକୁ କିଏ ବି ସାହାଯ୍ୟ କରିଛି ଆମ ସ୍ୱାମୀ ଆମକୁ ସାହାଯ୍ୟ କରିଛି ସ୍ୱାମୀକୁ ସାହାଯ୍ୟ କରିବା ପୁତ୍ର ପାଇଁ କର୍ତ୍ତବ୍ୟ ଅଛି ପୁତ୍ର ପାଇଁ କର୍ତ୍ତବ୍ୟ କରିବା କିନ୍ତୁ ମନ ରହିବ କେଉଁଠି କୃଷ୍ଣ ପାଖରେ ତାହେଲେ ଗୋଟେ ଶରୀର ତିଆରି ହେବ ସେ ଶରୀର ହେଉଛନ୍ତି ସବୁବେଳେ କାମନା ଆସିବ ଏ ଗୋପ୍ୟା କାମାତେ ଏ କଥା ମନରେ ଆସିଲା କିଛି ଗୋପୀମାନେ ଥିଲେ କୃଷ୍ଣଙ୍କୁ ଦେଖିଲା ପରେ ଖାଲି ଇଚ୍ଛା କରୁଥିଲା ଆମେ ତାଙ୍କର ପତି ହେଇକରି ତାଙ୍କୁ ହିଁ ପତି ରୂପରେ ପାଇବୁ ବହୁତ ସୁନ୍ଦର କୃଷ୍ଣ ସେମାନେ କ'ଣ ହେଇଗଲେ କୃଷ୍ଣଙ୍କୁ ପାଇଗଲେ କେବଳ କୃଷ୍ଣଙ୍କ ବିବାହ ପାଇଁ କେତେ ଝିଅ କହୁଛନ୍ତି ବାହା ହବ ଆରେ ବାହା କେବେ କହୁନା କୃଷ୍ଣଙ୍କୁ ମୁଁ କୃଷ୍ଣଙ୍କୁ ତୁମକୁ ବାହା ହେବି କିଏ କହିଛି କହିଲେ ଦେଖିବା ତୁମେ କହୁଛ ବିବାହ ତ ଝିଅ ପିଲାମାନଙ୍କ ପାଇଁ ଭଲ ଚାନ୍ସ ଅଛି ପୁଅମାନଙ୍କୁ ହବନି ପୁଅ କ'ଣ କହିବେ କି କୃଷ୍ଣ ମୁଁ ତୁମକୁ ବିବାହ ବୋଲି କହିପାରିବନି ଆଉ ତୁମେ ରାଧା ଆଡ଼କୁ ଅନେଇଲା ମାନେ ତୁମକୁ ବାଧା ମାନେ ମାୟା ଏମିତି ଦେବେ ତୁମକୁ ମାଡ଼ ମାରିବ ତୁମ ବାଟ ହିଁ ପାଇବନି ନାରୀମାନଙ୍କର ଭଲ ହେଲେ ତୁମ ନାରୀମାନଙ୍କୁ ଯେଉଁ ଭାବୁଛ ବିବାହ ପ୍ରଭୁ ପତି ପତି ହେଲେ କୃଷ୍ଣଙ୍କୁ ଯେ ମା ଯେମିତି ମା ମାନେ କହୁଛି ମୋର ଗୋଟେ ପୁଅ ଦରକାର କୃଷ୍ଣ ପ୍ରଭୁ ମୋତେ ଗୋଟେ ପୁଅ ଦିଅନ୍ତୁ ଆପଣ ଯେମିତି ଦେବେ କହୁଥିଲେ କୃଷ୍ଣ ସୁତାବା କ'ଣ କହୁଥିଲେ ଆପଣଙ୍କ ଭଳିଆ ମୋର ପୁଅ ଦରକାର ଆମ ପ୍ରୋସେସ୍ଟା ସେ ଆପଣଙ୍କ ଭଳି ମୋର ଜଣେ ସଖା ଦରକାର ଆମର କୃଷ୍ଣ ଭକ୍ତି ହେଉଛି ଏଇଆ କୃଷ୍ଣ ଯେକୌଣସି ଉପରେ କୃଷ୍ଣ ଭାର ମନ ଲଗେଇବାକୁ ପଡ଼ିବ ଗୋପ୍ୟା କାମାତ ପ୍ରକୃତ ଜଗତରେ ଆମର କିଏ ନିଜର ନୁହନ୍ତି ନା କିଏ ଆପଣ ନିଜର ହାତଟେ କି ଜଣେ ମୋତେ କହିଲେ ମୋର ନିଜର ଜଣେ କିଏ ଅଛନ୍ତି ମୁଁ ପ୍ରମାଣ କରିଦେବି କି ଆପଣ ନିଜର ନାହାନ୍ତି ବୋଲି କେମିତି ପ୍ରମାଣ କରିବେ ଆପଣ ବୁଝିବେ କେହି ଆପଣ ନିଜର ନାହାନ୍ତି ଆପଣ ମନ ପାଖରେ କେହି ନାହାନ୍ତି ଦେଖନ୍ତୁ ଆପଣ ଏକାକି ସେ ମନ ସାଙ୍ଗରେ ଆସୁଛନ୍ତି କି ସେ ମୋର ରହିବେ ପୁଣି ମନ ପଳେଇଯିବ ମନ ଯେତେବେଳେ ଅନୁକୂଳ କରିଦେଲା ହଁ ସେ ଉପେନ୍ଦ୍ର ମିଶ୍ର ମୋର ଭଲ ଲୋକ ସେ ମନକୁ ମନ ରହିଗଲେ ଆ ପାଖରେ ରହିଲେ ପୁଣି କୌଣସି ସମୟ ଭିତରେ ମନ ମନକୁ ପଳେଇଯିବ କାରଣ ଗୁଣରେ ଯେତେବେଳେ ବିକ୍ରିୟା ଆସିବ ରଜଗୁଣ ଚାଲି ଆସିବ ସେ ଭଲ ଲାଗୁନାହାନ୍ତି ସେ ପ୍ରଭୁ ଏମିତି କରିଦେଲେ ମୋର ଭଲ ନାହିଁ ଯିବ ଏକାକି ଯିବ ଯେ ସବୁବେଳେ ମାନେ ଦୁଇଟା ବଡି ଗୋଟେ ଜାଗାରେ ରହୁଛି କିନ୍ତୁ ସବୁବେଳେ ଭାବନା ଅଲଗା ରହିବ କାରଣ ଗୁଣ ପ୍ରକ୍ରିୟା ହିସାବରେ ଆଉ ଯିବ ବି ଏକାକି ଭାଗବତର କେତେ ଶ୍ଳୋକ ଯେମିତି ଦେଖିବୁନି ସେ ଶ୍ଳୋକ ସବୁ ଏକାକି କେମିତି କର୍ମ ଭୋଗିବାକୁ ପଡ଼େ ଏକାକି କେମିତି ନର୍କକୁ ଯିବାକୁ ପଡ଼େ ଏକମ୍ ସବୁ ଏକମ୍ ଆମ ଆମର ଜୀବନରେ ଏତିକି ଭଲ ପାଇବାର ଅଛି ତ କୃଷ୍ଣ ଭଲ ପାଇବାର ଅଛି ଗୋପ୍ୟା କାମାତ କିଛି ଲୋକ କିଛି ଗୋପୀମାନେ ଚାହୁଁଥିଲେ ଯିଏ କାମନା କରିଥିଲେ ଯେ ଆମେ କୃଷ୍ଣଙ୍କୁ ପତି ରୂପରେ ପାଇବୁ ସେମାନେ କେବଳ କୃଷ୍ଣଙ୍କୁ ବିବାହ ହେବା ପାଇଁ ଚାହୁଁଥିଲେ ସୁଧ ହେଇଗଲେ
ଏ ଛୁଆଟି ବେଳେ କିଛି ଛୁଆମାନେ କୁହନ୍ତି କୃଷ୍ଣ ଭାରି ବଢ଼ିଆ ମୁଁ ତାକୁ ବିବାହ ହେବି, ସିଏ ବଢ଼ିଗଲେ କେଉଁ କେଉଁ କାମନା ଆସିଗଲେ କେଉଁ କୃଷ୍ଣଙ୍କୁ ବିବାହ ହେବେ କ'ଣ ଦରକାର, ସିଏ ଖୋଜିବେ ପୁଣି କେଉଁଠି କାହାକୁ ଯେଉଁଠି କାହାର ଭାଇ ପଳେଇବି ନାଇଁ କିଛି ଗୋପ୍ୟ କାମାତ ଭୟାତ କଂସ, କଂସ ଭଗବାନ ପାଇଗଲେ ଭୟରେ, ଭୟ କରି କରି କଂସ ମୋତେ କୃଷ୍ଣ ମୋତେ ମାରିଦେବେ ମାରିଦେବେ ମାରିଦେବେ। ନାରଦ ମୁନି ପ୍ରମାଣ ଦଉଛନ୍ତି ଯେକୌଣସି ଉପରେ ତୁମେ କୃଷ୍ଣଙ୍କ ସହିତ ଲାଗିଯାଅ ତା କୃଷ୍ଣଙ୍କୁ ପାଇଯିବ। ଭୟାତ କଂସ ଦ୍ୱେଷାତ୍ ଚଦ୍ୟାଦୟ ନୃପଃ ଚଦ୍ୟାତ୍ ଶିଶୁପାଳାଦୟ ଆଦୟ ଜରାସନ୍ଧ, ଶିଶୁପାଳ ଜରାସନ୍ଧ ଏମାନେ କେବଳ କୃଷ୍ଣଙ୍କୁ ଦ୍ୱେଷ କରିକି, କୃଷ୍ଣଙ୍କୁ ଦ୍ୱେଷ କରି ପାଇଗଲେ ଦ୍ୱେଷ ବୁଝିପାରୁଛନ୍ତି ତ, ସବୁବେଳେ ଶତ୍ରୁ ଉପରେ ଦେଖନ୍ତି, ସବୁବେଳେ ପଛରେ ଲାଗନ୍ତି, ଏ କୃଷ୍ଣ ବଦମାସ ସେଟା ମାମୁଙ୍କୁ ମାରିଛି, ସବୁବେଳେ 24 ଘଣ୍ଟା ତାଙ୍କର ପ୍ଲାନ୍ ଥାଏ। ଶତ୍ରୁ ଦ୍ୱେଷ ଭାବନା ରହିଲେ ସବୁବେଳେ ମନେ ରହିବ ସେ ବ୍ୟକ୍ତିର କଥା। ନାରଦଙ୍କୁ ତ ଲେଖିଦିଅନ୍ତି ଭାଗବତରେ, ମୋ ହିସାବରେ ଦ୍ୱେଷରେ ଯେତେ ମନେ ରହେ ଆଉ କେଉଁଥିରେ ମନେ ରହେନି। ଦେଖନ୍ତୁ ଆପଣ ଯାହା ଖରାପ ଭାବୁଥିବେ ସବୁବେଳେ ତା ଚିନ୍ତା ହଉଥିବ। ଦ୍ୱେଷା ଚଦ୍ୟା ତୟନ ରୂପା ବହୁ ବଚନ ଲଗେଇଛନ୍ତି, ବହୁତ ରୂପା ଥିଲେ ରାଜା ଥିଲେ ଯେଉଁମାନେ ଦ୍ୱେଷ କରନ୍ତି, ସମ୍ବନ୍ଧା ବୃଷ୍ଣୟ ବୃଷ୍ଣୀ ବଂଶ ଯେଉଁମାନେ ବିଶେଷ କରି ଦ୍ୱାରକାବାସୀମାନେ ସେମାନେ କୃଷ୍ଣ ଭଗବାନ ବୋଲି କିଏ ଜାଣିନଥିଲେ, ସମ୍ବନ୍ଧୟ ସେମାନେ ଭାବୁଥିଲେ ମୋର ଆମର ବାପା ନାତି ଆମେ ତାଙ୍କର ନାତି ହଉ କିଏ ମାନେ ରାଜା ବୋଲି ଭାବୁଥିଲେ, ସମ୍ବନ୍ଧ ସ୍ନେହାତ ଜୁୟମ ନାରଦମୁନିକ ଜୁୟମ ଯୁଧିଷ୍ଠିର କହୁଛନ୍ତି ନା ଜୁୟମ ତୁମ୍ଭେ ମାନେ କି ପାଣ୍ଡବଗଣ ତୁମେ କୃଷ୍ଣଙ୍କୁ କେବଳ ଖାଲି ଭଲ ପାଅ, ବହୁତ ସ୍ନେହ କରନ୍ତି, ଏଇ ଦେଖିଲା ମାନେ କିଏ ଯୁଧିଷ୍ଠିର ମହାରାଜ ଦେଖିଲା ମାନେ କୃଷ୍ଣଙ୍କୁ ତାଙ୍କ ବାତ୍ସଲ୍ୟ ପ୍ରେମ ଚାଲି ଆସେ, ବାତ୍ସଲ୍ୟ ଇନ୍ଦ୍ରଜା ମଧ୍ୟ ଉମୁଡ଼ି ଆସେ ତାଙ୍କର, ସେପଟେ ତାଙ୍କର ଇଚ୍ଛା ହୁଏ ସବୁବେଳେ ଆଗ୍ରହଣ କରିବି ତାଙ୍କୁ, ବାତ୍ସଲ୍ୟ ପ୍ରେମରେ କ'ଣ ଚୁମ୍ବନ ଦେବା ଆଗ୍ରହଣ କରିବା, ଯେଉଁ ଓଡ଼ିଆରେ କୁହନ୍ତି ଗେଲ କରିଦେବା, ମା ମାନେ ସବୁ କୁହନ୍ତି ଆଇଲୁ ଆଇଲୁ କେତେ ଦିନ ତତେ ଗେଲ କରିନି ଆଇଲୁ ଆଇଲୁ, ଆମେ ସବୁ ଜଣେ ଜଣେ ଦେଖିଛୁ ଏଇ ମାନେ ଗୋଟେ ଆଜିକାଲି ତମକୁ ଦେଖୁନି ଅଛି ଆଜିକାଲି ଦେଖୁଛି ଏଇ ଯୋଉ ଗାଙ୍ଗଲରେ ଗାଙ୍ଗଲ ଅଛି ସବୁ ଛୁଆ ଗୁଡ଼ା ଖାଲି ଟେକା ଟେକିରେ ତାଙ୍କର ଓଜନ କମିଯାଏ ଜାଣିଛ ନା ନାହିଁ, ସେ ବେକରେ ଛୁଆମାନେ ସବୁ କ'ଣ କଟିରେ ବାନ୍ଧିଥିବେ କ'ଣ କହିଲେ କଳା ସୂତା ଆଉ ଗୋଟେ ଘୁଙ୍ଗୁର ମା ବାନ୍ଧିଦେଇଥିବ, ସେ ଛୁଆ ଗୁଡ଼ା ଖାଲି ଟେକା ଟେକି ମାନେ ଇଏ ତା କଳରେ ଧରୁଥିବ ସେ ତାକୁ ଟାଣି ଦେଉଥିବ, ଟିକେ ଟିକେ ଝିଅ ଗୁଡ଼ାକ ଛୋଟ ଝିଅମାନେ ତା ଛୋଟ ପିଲାଙ୍କୁ ଧର ତୁମର ମନ ଆସେ ଦେଖ ଇଏ ମା ନା ଏଟା ତାର ମାତୃତ୍ୱ ଗୁଡ଼ା ଭଗବାନ କେମିତି ଦେଇଛନ୍ତି ଦେଖିବ, ସବୁବେଳେ ଝିଅମାନେ ଛୁଆଙ୍କୁ ଧରନ୍ତି କାହିଁକି ତାଙ୍କର ମାତୃତ୍ୱ ଭାବନା ରହିଛି, ଭଗବାନ ଏମିତି ଭରି କରି ରଖିଛନ୍ତି ଛୋଟ ଏଇ ଯୋଉ ସ୍ନେହଟା ଏଇଭଳିଆ ସ୍ନେହରେ ସବୁବେଳେ ମାନେ କାମର ଲକ୍ଷଣ ଯାହା ସେ ସ୍ନେହର ଲକ୍ଷଣ ବି ସେୟା, ସେ ଚୁମ୍ବନ ଆଲିଙ୍ଗନ ଯୋଉଗୁଡ଼ା କୁହେ ସେ ସ୍ନେହର ଲକ୍ଷଣ ବି ସବୁ ସେୟା, କିନ୍ତୁ କାମର ଯୋଉ ଭାବନାଟା ଆସେ ସ୍ନେହରେ ସେ ଭାବନା ଆସେ ନା, କାମଟା ଦୁଃଖମୟ ସ୍ନେହ ହେଉଛି ଉଲ୍ଲାସକ ଦୁଇ ଜଣଙ୍କୁ ସୁଖ ଦିଏ ଆଉ ପ୍ରୀତି ସମ୍ବନ୍ଧଟା ଦୃଢ଼ ହେଇଯାଏ, କାମର ପ୍ରୀତି ସମ୍ବନ୍ଧ କେବେ ଦୃଢ଼ ହେବନି, କାହାର ସମ୍ବନ୍ଧ କାମରେ କେବେ ଦୃଢ଼ ହେବନି ଛିନ୍ନ ହେବ, କାରଣ ଭୋଗ ଦୁଇ ଜଣ ଭୋଗ କରିବା ପାଇଁ ଚାହୁଁଛନ୍ତି ଛିନ୍ନ ହେବ, ଆଉ ପ୍ରେମ ସମ୍ବନ୍ଧଟା ଦୃଢ଼ ହେଇଯାଏ। ପାଣ୍ଡବମାନେ ଏମିତି ଭଲ ପାଆନ୍ତି, ଯୁଧିଷ୍ଠିର ମାନେ ଦେଖିଲା ମାନେ ତାଙ୍କ ଇଚ୍ଛା ହୁଏ ଆଲିଙ୍ଗନ କରିବା ପାଇଁ ଚୁମ୍ବନ ଦେବା ପାଇଁ, ଆଉ ଅର୍ଜୁନ ତ ପୁରା ଆଲିଙ୍ଗନ କରିବେ ପୁରା ବହୁତ ସମୟ, କେବଳ ଭୀମସେନଟା ସେ ପ୍ରଣାମଟା କୃଷ୍ଣଙ୍କୁ ପ୍ରଣାମ କଲେ ବି ସେ କିଛି କହିବେନି, ହଁ ଠିକ ଅଛି ସେ ବୟସରେ ବଡ଼ ତ ତାକୁ ପ୍ରଣାମ କରନ୍ତି ପ୍ରଣାମ କରନ୍ତି, ସମ୍ବନ୍ଧାତ ଜୁୟମ ଖାଲି ସମ୍ବନ୍ଧୀ ବୋଲି ଭାବୁଥିଲେ, ଭଗବାନ ଯେକୌଣସି ଭାବରେ ଗୋଟେ ଭାବିବା ଦରକାର ନା, ଆମେ ଭକ୍ତି କରୁଛେ କିନ୍ତୁ କୃଷ୍ଣଙ୍କୁ ନିଜର କରିପାରୁନି, କୃଷ୍ଣ ଆମର କିଏ ସେ ମହାପ୍ରଭୁ ଶିଖିଲେ ତୁମେ ପ୍ରଥମେ ଆଟଲିଷ୍ଟ ଦାସୀ ଭାବରୁ ତୁମେ ଷ୍ଟାର୍ଟ କର ଯେ ଆମେ ଆମେ ଆସୁଛେ କୃଷ୍ଣ ବର୍ଣ୍ଣ, କୃଷ୍ଣ ବର୍ଣ୍ଣ ଆମର କ'ଣ ହେବେ, ଆପଣ ଗାଁ ଗଲେ ଯେତେବେଳେ ଦେଖିବେ ସାଙ୍ଗ ହେଇକି ଯିବେ ଛୁଆଙ୍କ ସାଙ୍ଗରେ ସେ ତୋର କ'ଣ କିରେ ଆଗେ ପଚାରିବେ ସେ କିଏ କି କ'ଣ କି, ଆଜିକାଲି କିଏ କାହାକୁ କିଛି ପଚାରୁନାହାନ୍ତି, ସେ ତାର କିଏ କାହାକୁ ଧରିକି ବୁଲିଲାଣି କିଏ କୁଆଡ଼େ ଗଲାଣି କିଏ ଆସିଲାଣି କିଏ କାହାକୁ ପଚାରୁଛି କିଛି ନାହିଁ, ଆଗରୁ ପଚାରିବେ ନା ସେ ତୋର କିଏ ହେବେ କି, ମୁଁ ତ ମୂଷା ପୁଅ ସେ କହିବେ ସମ୍ବନ୍ଧ ମୋ ମୂଷା ପୁଅ ମୋ ମାଉସୀ ପୁଅ, ସମ୍ବନ୍ଧରେ ଏତେ ଗୋଟେ ଆନନ୍ଦ ଲାଗେ, ପାଣ୍ଡବମାନେ ସେୟା ସ୍ନେହାତ ଜୁୟମ, ଆଉ ନାରଦ ମୁନି କହୁଛନ୍ତି ଭକ୍ତ୍ୟାମ ବୟମ ବିଭୁ, ଭକ୍ତିରେ ଆମ୍ଭେମାନେ ପାଇଛୁ, ବୟମ ନିଜ କଥା କୁହନ୍ତି ଅହମ୍ ବୟମ ବହୁ ଭୂମାନ ଭକ୍ତିରେ ମୁଁ ଆମ୍ଭେମାନେ ପାଇଛୁ। ତାପରେ ସେ କହିଲେ
ତାପରେ ଗୋଟେ ଶ୍ଳୋକରେ କହିଲେ ବେଣ ଆଦି କୌଣସି ଜିନିଷରେ ସେମାନେ ତାଙ୍କର କୃଷ୍ଣ ସହିତ କୌଣସି ସମ୍ବନ୍ଧ ନଥିଲା। କତମ ଅପି ନ ବେଣମ୍ ସତ୍ ପଞ୍ଚାନମ ପୁରୁଷଙ୍କ ପ୍ରତି ମୁଁ ପୂର୍ବରୁ ଯେଉଁ ପାଞ୍ଚଟା ଜିନିଷ କହିଲି ବେଣ ଆଦି ରାଜାଙ୍କର କିଛି ବି କୃଷ୍ଣ ସହିତ ସମ୍ବନ୍ଧ ନା କ୍ରୋଧ କରୁଥିଲେ ନା ସ୍ନେହ କରୁଥିଲେ ନା ଭକ୍ତି କରୁଥିଲେ ନା କାମନା ତାଙ୍କର ଥିଲା କିଛି ବି ସମ୍ବନ୍ଧ ନଥିଲା। ତସ୍ମାତ୍ ସେଇ ହେତୁ କେନବି ଉପାୟ ତସ୍ମାତ୍ କେନବି ଉପାୟ ନା କୃଷ୍ଣ ମନୋନିବେଶ ସବୁବେଳେ କୃଷ୍ଣଙ୍କୁ ଭଗବାନଙ୍କୁ ନାମ କଲାବେଳେ ଭଗବାନଙ୍କୁ କୃଷ୍ଣଙ୍କର ସେବା କଲାବେଳେ କୃଷ୍ଣଙ୍କୁ କହିବାକୁ ପଡ଼େ କୃଷ୍ଣ ମୋତେ ଗୋଟେ ଆପଣ ଗ୍ରହଣ କରନ୍ତୁ ଆପଣ ମୋତେ ନିଜର ଭଳିଆ ବି ଗ୍ରହଣ କରନ୍ତୁ ସମ୍ବନ୍ଧଟା ଆସିବ ନା ସମ୍ବନ୍ଧ ନ ଆସିଲେ ହେବନି। ଆପଣମାନେ ଏତେ ଲୋକ ବସିଛନ୍ତି ଏତେ ଲୋକ ଏଠି ବସିଛନ୍ତି ନା ଯଦି ଆପଣ ଗାଁ ଲୋକ କିଏ ଦେଖାଯିବେ କ'ଣ ହବ ଆପଣ ଆଖି ଖିଲି ଉଠିବ ନାଇଁ ମୋ ଗାଁ ଲୋକ ସିଏ ସମ୍ବନ୍ଧଟା ସମ୍ବନ୍ଧ ରହିଲେ ଦେଶ ସମ୍ବନ୍ଧ ଜାତି ସମ୍ବନ୍ଧ ଏଠି ଭଗବତ ସମ୍ବନ୍ଧ ସେଥିପାଇଁ ସେ କହୁଛନ୍ତି କୌଣସି ଉପରେ ବି କୃଷ୍ଣଙ୍କ ସାଙ୍ଗରେ ମନୋନିବେଶ ଆଉ କୃଷ୍ଣଙ୍କ ପାଖରେ ମନୋନିବେଶ କରିବାକୁ ହେଲେ ଆମକୁ ଗୋଟେ ସମ୍ବନ୍ଧ ରହିବାକୁ ପଡ଼ିବ ସେଥିପାଇଁ ଆମର ପାଞ୍ଚଟା ସମ୍ବନ୍ଧ ତା ଦେହରୁ ଚୈତନ୍ୟ ମହାପ୍ରଭୁ ରିଜେକ୍ଟ କରିଛନ୍ତି ଶାନ୍ତରସ୍ୟକୁ ଦାସ୍ୟ ସଖ୍ୟ ବାତ୍ସଲ୍ୟ ମାଧୁରୀ କିନ୍ତୁ ଆମର ମହାପ୍ରଭୁ ଶିଖିଛନ୍ତି ଦାସ୍ୟ ଦାସ୍ୟ ଭାବନାରେ ପ୍ରଥମେ ଭଜନ କରିକି ଭଗବାନଙ୍କୁ ପ୍ରାର୍ଥନା କରିବା ମଧ୍ୟ ଶୁଦ୍ଧ ହେବା କୃଷ୍ଣ ଆମ ପାଖରୁ କେଉଁ ଭାବ ନେବେ ସେ ନାମ ମାଧ୍ୟମରେ ଶୁଦ୍ଧ ନାମ କଲେ ନିରପରାଧ ନାମ କଲେ ଆମ ଅନ୍ତର ଭିତରେ ଯାହା ମୁଁ କହୁଥିଲି ଗୋଟେ ଶରୀର ଭାବନା ଆସିବ ସେ ଭାବନା ହିଁ ଆମ ସ୍ୱର ତିଆରି କରିବ କୃଷ୍ଣଙ୍କୁ ସେଇ ସେଇ ଦୃଷ୍ଟିରେ ଆମକୁ ଦେଖିବାକୁ ପଡ଼ିବ ସବୁବେଳେ କୃଷ୍ଣ ମୋର ସଖା କୃଷ୍ଣ ମୋର ମୁଁ କୃଷ୍ଣଙ୍କର ଦାସ ମୁଁ କୃଷ୍ଣଙ୍କର ମୁଁ ସଖୀ ମୁଁ କୃଷ୍ଣଙ୍କୁ ଏଇଭଳି ସୁଖ ଦେବି ଏଇଟା ଏଇଟା ମାନସିକ ଜିନିଷ ନୁହେଁ ଏଇଟା ଭାବରେ ତିଆରି ହେବ ସ୍ୱର ଭାବମୟ ସ୍ୱର ଭକ୍ତିଭାବମୟ ସ୍ୱର ଏଇଟା ଗୋଟେ ସେଣ୍ଟିମେଣ୍ଟର ହୁଏନି ଭକ୍ତିଭାବରେ ଗୋଟେ ଗୋଟେ ନେଚୁରାଲ ଆମର ପ୍ରକୃତି ପ୍ରକୃତି ସ୍ୱାଭାବିକ ଭାବରେ ଭାବନା ଆସିବ। ଏ କଥା ମୁଁ ଏଣେ ପଳେଇ ଆସିଲି ତୁମେ କେଉଁ ହିସାବରେ ତାଙ୍କ ସହିତ ତାଙ୍କୁ ଭୟ କରୁନ ବୀରଭକ୍ତ କଥାରେ କହୁଥିଲି ଏକ ଧୀଷ୍ଣ ସମର୍ଥ ଅଭିତାରସ୍ୟ ମମତୟା କିଂ ନ ନ କିମପି ଇତ୍ୟର୍ଥ ତତ୍ କୃପା ଉଦ୍ରେକ ହେବ ମମ ସାମର୍ଥ୍ୟ ସେ ତୁମେ ଜାଣିନ ସେ କେତେ ବଡ଼ ପ୍ରଭାବଶାଳୀ ଲକ୍ଷ୍ମୀ ସେ ଚାହିଁଲେ ତୁମକୁ ଅଭିଶାପ ତୁମ ପ୍ରଭୁଙ୍କୁ ତୁମକୁ ଅଭିଶାପ ଦେଇପାରିବେ କହିଲେ ମୁଁ ଗୋଟେ ବଳରେ ବଳିଆ ମୁଁ ଏଥିପାଇଁ ଲକ୍ଷ୍ମୀ ମୋ ଉପରେ କ୍ରୋଧ କଲେ ବି ବିଷ୍ଣୁଙ୍କ ଉପରେ କ୍ରୋଧ କଲେ ମୁଁ ଭୟ କରୁନି କାହିଁକି ମୋର ଗୋଟେ ବଳ ଅଛି କେଉଁ ବଳ ଏଠି କହିଲେ ତତ୍ କୃପା ଉଦ୍ରେକ ଏବ ମମ ସାମର୍ଥ୍ୟ ପ୍ରଭୁଙ୍କର ଯୋଉ କୃପା ଉଦ୍ରେକ ହଉଛି ସେଇଟା ହଉଛି ମୋର ସାମର୍ଥ୍ୟ ଭଗବାନ ଭଗବାନ ଭଗବାନଙ୍କର ଯିଏ ଭକ୍ତ ପ୍ରଭୁଙ୍କର କୃପାକୁ ସେ ଏତେ ବଡ଼ ବୋଲି ଜ୍ଞାନ କରେ ତା ସାଧନ ଭଜନର ବୁଝିପାରୁଛନ୍ତି ନା ଆଜିକାଲି ଆମମାନେ ଡିଫିଟ୍ ହେବାର କାରଣ ହଉଛେ ଆମମାନେ ଯୋଉ ବହୁତ ଦିନ ସାଧନ କରୁଛେ ବହୁତ ସେବା କରୁଛେ ସବୁକିଛି କଲା ପରେ ଆମ ମନ ଆମକୁ ସପୋର୍ଟ କରୁନି ଆମ ମାଇଣ୍ଡ ଆମକୁ ସପୋର୍ଟ କରୁନି ଆଉ କିଏ ସପୋର୍ଟ କରିବେ କାହିଁକି ଆମେ ଜାଣିବା ଦରକାର ଆମର ସବୁଠୁ ବଡ଼ ଆଲମ୍ବନ ଆମେ ସାଧନ କାହିଁ କରୁଛେ ଏବେ ଗୋଟେ କେଉଁଠି ସେ ଟପିକ୍ ପଡ଼ିଥିଲା ଆମ ସାଧନ କାହିଁ କରୁଛେ ଆମେ ସାଧନଟା କାହିଁ କରୁଛେ ସାଧନ କରୁଛେ କୃପା ପାଇଁ କୃପା ପ୍ରାପ୍ତ ହେଲେ ଶୁଦ୍ଧ ହେବା ସାଧନ କରି ଶୁଦ୍ଧ ହେଇପାରିବେ ନାହିଁ କାରଣ ଆମେ ଆମର ତ ସବୁ ମାନେ ଗୁଣ ବସ୍ତୁ ଆମେ ସାଧନ କରୁଛେ କୃପା ପାଇଁ ବଳ ତାହେଲେ କାହାର ରହିଲା କୃପାର ବଳ ନା ସାଧନର ବଳ କୃପାର ଆମେ କୃପାକୁ ଚାହିଁକି ସାଧନ କରୁଛେ ଆମ ଲକ୍ଷ୍ୟ ରହୁଛି ଭଗବାନଙ୍କର କୃପା ଆପଣ ଦେଖିଥିବେ ମାୟାବାଦୀ ମାନେ ବି ଲେଖନ୍ତି ନା ଗୁରୁ କୃପା ହିଁ କେବଲମ୍ ସେ କେବଲମ୍ ଲଗାନ୍ତି କିନ୍ତୁ ହରିନାମ ହିଁ କେବଲମ୍ ସେମାନେ ଲେଖିବେ ଗୁରୁ କୃପା ହିଁ କେବଲମ୍ ଆମର କୃପା ଏ କୃପା ବଳରେ ଯିଏ ବଳିଆ ନେଇଯିବ ତା ମନ ତାକୁ ସପୋର୍ଟ ଆମେ କେବଳ ଗୋଟିଏକୁ ବିଶ୍ୱାସ କରି ଚାଲୁଛେ ନହେଲେ ଆମେ ଇନ୍ଦ୍ର ଧାରଣ କରିଛେ ନା ଇନ୍ଦ୍ର ଯୋଉ ବିଷଧର ସର୍ପକୁ ଧରିକି ବୁଲୁଛେ ନା ଆଉ କ'ଣ କହୁଛନ୍ତି ଆମେ ଏତେ ବୋକା ସବୁ ପଏଜନିୟସ୍ ସ୍ନେକ୍ସକୁ କ'ଣ ବିଷଧର ସର୍ପକୁ ଆମେ ତାଙ୍କୁ ସବୁ ଖାଇବାକୁ ଦେଉଛେ ପାନମ ଭୁଜାଙ୍ଗାରମ କେବଳ ବିଷବର୍ଦ୍ଧନମ ଯେ ଭୁଜଙ୍ଗକୁ ଯଦି ଦୁଗ୍ଧ ଦେଲ ତାର ସେଭଳିଆ ଆମେ ଇନ୍ଦ୍ରିୟମାନଙ୍କୁ ଆଗରୁ ତ ଯାଉ ଇନ୍ଦ୍ରିୟମାନଙ୍କୁ ଏତେ ନଥିଲା ଭଲ ଥିଲା ଏତେ ପ୍ରକାର ଚାଟଫାଟ ମସଲା ନଥିଲା ଚକ୍ଷୁ ଜିହ୍ୱାକୁ ଟେଷ୍ଟ ନଥିଲା ଜିହ୍ୱାକୁ କ'ଣ ଥିଲା ଓଡ଼ିଶାରେ ବଡ଼ ମସଲା କ'ଣ ମୋତେ କହିଲେ ଓଡ଼ିଶାରେ କ'ଣ ମସଲା ଥିଲା କେଉଁଠି ଗାଁ ଗଲେ ଡାଲଚିନି ଗୁଣ୍ଡ ଥିଲା ହଉ
କିଛି ନାହିଁ ଆଁ ଜିରା ଜିରା ଲଙ୍କା ସୋରିଷ ଧନିଆ ଗୋଟା ଧନିଆ ବଟା ହବ ନା କ'ଣ ସିଏ ସାତ ଦିନ କୋଉ ବିଭାଘର ହେଲେ ଡାଲଚିନି ଦୁଇ ଘଣ୍ଟା ଧରିକି ଆସିବେ ଆଉ ଅଳେଇଚ ଅଳେଇଚ ଡାଲଚିନି ବିଭାଘର ହେଲେ ଆଣନ୍ତି କିଏ ଆଣନ୍ତି କାହା ଘରେ କିଏ ଗୋଟା ଥିଲା କିଛି ନାହିଁ ସୋରିଷ ତେଲଟା ମୁଁ ମୋର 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 ମନେ ଅଛି ସୋରିଷ ତେଲଟା କଢ଼ାରେ କେମିତି ପକାଯାଏ ଜାଣିଛି ବର୍ତ୍ତମାନ କ'ଣ ହେଉଛି ବର୍ତ୍ତମାନ ଆମର ପାଣିକି ବି ଛାଣିଦେବେ ତେଲରେ ଏତିକି ତେଲ ଲୋକ ଖାଉଛି ସେତେବେଳେ ମୋର ମନେ ଅଛି ଗରିବ ଲୋକମାନେ ଏମିତି ଧରିବେ ସେ କ'ଣ ଏଟା ପଳା ନାହିଁ ମ ଏ ଯେଉଁ ବଟଲ ରଖିଥିବେ ବଟଲ ତା ମୁହଁଟାକୁ ଧରିବେ ଏମିତି ଚାପିକି ଧରିବେ ଧରି କଢ଼ାର ଉପର ଭାଗରୁ ପକାଇବେ ଯାହାଦ୍ୱାରା ସେ ତଳକୁ ଆସିବ ସେଥିରେ ସବ୍ଜିଟା ତିଆରି ହେବ ଲୋକମାନଙ୍କର ଏତିକି ଇନ୍ଦ୍ରିୟ ଭୋଗ ନଥିଲା ବର୍ତ୍ତମାନ ଯୁଆଡ଼େ ବାହାରିବ ମାନେ ଖାଲି ଦେଖିବ ମାନେ ଇନ୍ଦ୍ରିୟ ମାନେ ଖାଲି ଅନଉଛନ୍ତି ଏଠି ଏଠି ରାସ୍ତା କଡ଼ରେ ଦେଖିବ ସବୁ ଠିଆ ହେଇ ଖାଇଲେ ମହଲ ଭିତରକୁ ବସିବ ଏଠି ଏତେ ସୁନ୍ଦର ଶାଢ଼ୀ ହେଲେ ଚାହୁଁ ଚାହୁଁ ତ ପାଗଳ ହେଇଯିବ ବାଇ ହବ ବୋଲି ବାଟ ପାଇବନି ତୁମେ ଯେ ଇଏ କି ମହଲ ମ ଏସବୁ କିଛି ନାହିଁ ଏଇଟା ବିଦେଶରେ ଗଲେ ଗୋଟେ ମହଲ ତୁମେ ପଶିବ ଏଇ ପାଗଳ ହେଇଯିବ ଚକୋଲେଟ୍ ଖାଲି ଆମର ଏଇ ହଲ୍ ଭଳିଆ ଚକୋଲେଟ୍ ଏଇଭଳିଆ ହଲ୍ଟା ଖାଲି ଚକୋଲେଟ୍ ଏବେ ଯାଇ ଏବେ ସେ ପିଲାଠୁ ମୋତେ ତାକୁ ଧରି ଯାଇଥିଲି ସେ କ'ଣ ମୁଁ ଘଣ୍ଟା କରିବାକୁ ଦେଲେ ଚାଲ ବାବା ଟିକେ ଯିବ ମୁଁ କାହିଁକି ମୋତେ ଯିବି କହିଲେ ଆସ ବାବ କ'ଣ କରିବ ଯା ଗାଡ଼ିରେ ବସିବୁ ସେ ଯୁଆଡ଼େ ନବ ସେଠି ଯିବାକୁ ପଡ଼ିବ ଆଉ ମୁଁ ତାକୁ ନେଇଗଲା ସେ ଗୋଟେ କ'ଣ କହିଲା ମହାରାଜ ଆପଣ ହଇରାଣ ହେଉଛନ୍ତି ସେ ଆଟେଜ୍ଟା ଆପଣଙ୍କର ଟାଣି ଆପଣ ହାତ ଖରାପ ଆପଣ ସେ ଆଟେଜ୍ଟାକୁ ନେଉଛନ୍ତି ମୁଁ ଗୋଟେ ଆଟେଜ୍ ଦେବି ମୁଁ ଦେଖ ତୁ ତୋର କିଣିକି ଆଣେ ବାପା ତୋର କହିଲା ନା ନା ଆପଣ ଚାଲନ୍ତୁ ଚାଲନ୍ତୁ ପ୍ରୋଗ୍ରାମ୍ ଥିଲା ମୁଁ ନେଇଗଲା ମୁଁ କହିଲା ଉପର ଦଳ ଅନେଇବୁନି କ'ଣ ପାଗଳ ଆସୁଛନ୍ତି କି ମଣିଷ ଆସୁଛନ୍ତି କିଛି ମୁଁ ଜାଣିପାରିଲିନି ତୁ ବିଶ୍ୱାସ କରିପାରିବନି କି ମହଲ ଏଇଠି ତୁମେ ଦେଖୁଛ ସେଠି ଯିଏ ଦେଖିବ ସେ କ'ଣ ମୋ ଜମିବାଡ଼ି ବିକ୍ରି ହେଇଯିବ ଗୋଟେ ଧରି କାଁକୁ ଯିବି ଏଠୁ କ'ଣ ସେ ଡ୍ରେସ୍ ସେ ଏମିତି ଚକୋଲେଟ୍ ସଜା ହେଇଥିବ ପୁରା ଚକୋଲେଟ୍ ଖାଇବା ମାନେ ଖାଇବା ମାନେ ଇନ୍ଦ୍ରିୟକୁ ଏ ବୈଜ୍ଞାନିକମାନଙ୍କ ବୈଜ୍ଞାନିକ ପଦ୍ଧତି ମାନେ କ'ଣ ଗୋଟେ ମଣିଷକୁ ପାଗଳ କରିବା ସରଳ ଜୀବନ ନାହିଁ ନା ଆପଣଙ୍କର ସେ ଯେଉଁ ଏତେ ଆଟ୍ରାକ୍ଟିଭ୍ ଜିନିଷଟା ବାହାର କରୁଛନ୍ତି ତ ଦେଖିଲା ମାନେ ଆପଣ କହିବେ ଗଲ ଆଉ ଯାହା ହେଲେ ଗୋଟେ ନେବି ନା ଆଉ ସେ ନେବେ ଆପଣ ଆଉ ଏଥିପାଇଁ ଆମେ ବିଶ୍ୱଧର ସର୍ବକୁ ବର୍ତ୍ତମାନ ପୋଷିକି ରଖୁଛେ ଏ ଦ୍ୱାରା ଆମେ କ'ଣ ଭୋଜନ କରିବା କି ସାଧନ କରିବା ଆମର କୃପା ହେଉଛି ବଳ ଏ ଯେମିତି ବୀରରସରେ ସେ କହୁଛନ୍ତି ମୁଁ କୃପାକୁ ଆଶ୍ରୟ କରିଛି ସେଥିପାଇଁ ଲକ୍ଷ୍ମୀଙ୍କ ସହିତ ମୁଁ ବର୍ତ୍ତମାନ ଝଗଡ଼ା କରିବା ପାଇଁ ପ୍ରସ୍ତୁତ ମୋର କିଛି ମୋର କାରଣ ମୋର କୃପା ହେଉଛି ବଳ ସବୁବେଳେ ମନେ ରଖିବା ଦରକାର ସାଧନର ବଳ ଗୁରୁଦେବ କୁହନ୍ତୁ ତୁମେ କି ସାଧନ କରିପାରିବ ମୋର କି ବଳ ଅଛି ତୁମେ ଗୁରୁ କୃପାକୁ ପାଥେୟ କର ମୋତେ ଗୁରୁଦେବ କହିଛନ୍ତି ମୁଁ ଷୋଳମଳା ଜପ କରୁଛି ତୁମ ଷୋଳମଳା ଜପରେ କିଛି ବଳ ନାହିଁ କ'ଣ ଷୋଳମଳା ଆମେ କେତେ ବର୍ଷ କଲେଣି କାହାର ବଳ ମୋତେ ଦେଖେଇଲା ଦେଖିବା କ'ଣ ତୁମର ବଳ ଅଛି ମୁଁ ଦେଖେ କ'ଣ ବଳ ଅଛି ଆମର ଯେତିକି ବଳ ଆମେ ଭାବୁଛେ ସେଟା ଗୁରୁଙ୍କ ପାଖରୁ ଆସୁଛି ନିଜର କିଛି ବଳ ନାହିଁ ଯଦି ନିଜର ବଳ ଅଛି କ'ଣ ଆମେ ଦେଖିଛେ କ'ଣ କୃଷ୍ଣଙ୍କ ସହିତ ଆମର କ'ଣ ସମ୍ପର୍କ ଅଛି ମୁଁ ଦେଖେଇଲେ ଦେଖିବା ସାଧନ କାହିଁ କରୁଛେ ନା ଜଣେ କୃପା ପ୍ରାପ୍ତ ହେଇଥିବା ସାଧକ ଆମକୁ କହୁଛନ୍ତି ଆମେ ସେ ତାଙ୍କ ପାଇଁ ହିଁ ଆମେ ତାଙ୍କ ଆଦେଶରେ ସାଧନ କରୁଛେ ଆଉ ଲକ୍ଷ୍ୟ କ'ଣ ସେଇ କୃପା ଏ ଗୋଟିଏ ପଏଣ୍ଟକୁ ଯେଉଁମାନେ ଯିଏ ମିସ୍ କଲା ସେ ସାଧନ କରୁ କେତେ ପିଲାମାନେ ସବୁ ବର୍ତ୍ତମାନ ସବୁ ସେୟା କହୁଛନ୍ତି ନା ଆଉ ଆଜ୍ଞା ମୋର ତ ମର୍ଣ୍ଣିଂ ସାଧନ ପୁରା ସାଧନ ଲଗେଇ ଦେଉଛନ୍ତି ମର୍ଣ୍ଣିଂ ସାଧନ ଆଜ୍ଞା ମୁଁ ଷ୍ଟ୍ରିକ୍ଟଲି କରୁଛି ହେଲେ କାହିଁକି ମୁଁ ଏମିତି ହେଇପାରୁନି ମୁଁ ଜାଣେ କହୁଛି କ'ଣ ଛୁଆଙ୍କୁ ବୁଝେଇବ ଯେ ଯାହା ତ ସବୁ ଆସୁଛନ୍ତି ପିଲାମାନେ ଆଉ କ'ଣ ବି ସଂସାର ସୁଖ ପାଇବେ ପିଲାମାନଙ୍କୁ ବୁଝାଏ ମୁଁ କାହିଁ ଆଜ୍ଞା ଏମିତି ବ୍ରହ୍ମଚାରୀ ହେବ କଷ୍ଟ ମୁଁ ଜାଣିଛି ବାପା କଷ୍ଟ କିନ୍ତୁ ମାଡ଼ି ଯାକି ରହିଯା ସଂସାର କେଉଁ ଭଲ କି ସଂସାରଟା କେଉଁ ଭଲ ତୋଠୁ ଦଶ ଗୁଣା କଷ୍ଟ ବାପା ତୁ ଯୁଆଡ଼େ ହେଲେ ବଞ୍ଚିଯା କ'ଣ ଅସୁବିଧା ହେଇଯାଉଛି ଏଠି ଟିକେ ମାଡ଼ି ଯାକି କଷ୍ଟ ହେବାକୁ ପଡ଼ିବ କ'ଣ ବୁଝିପାରୁଛନ୍ତି କି ନାହିଁ ଫ୍ଲାଇଟ୍ରେ ଗଲେ ଡିଲେ ହେବ ଲୋକାଲ୍ ଟ୍ରେନ୍ରେ ଗଲେ ଟିକେ ଧକା ଖାଇବ ଏଥିରେ କମ୍ ପଇସା କମ୍ ପଇସା ଅସୁବିଧା କ'ଣ ଅଛି ଆଉ ଚେକିଂ ଫେକିଂ ନାହିଁ ଲୋକାଲ୍ ଟ୍ରେନ୍ରେ ଚେକିଂ ନାହିଁ ଫ୍ଲାଇଟ୍ରେ ଗଲେ ଦୁନିଆ ଚେକିଂ ସୁଖ ଲାଗିବ ସେଇଟା ଇନ୍ଦ୍ରିୟ ସୁଖଟା ସେଇଭଳିଆ ଆଉ ମୁଁ ଫ୍ଲାଇଟ୍ରେ ଯାଉଛି କ'ଣ ନା ମୁଁ ବିବାହ ହେଇଛି ମୋର ପିଲା ଛୁଆ ଅଛି କେତେ ଚେକିଂ କେତେ ଭିତରେ ଯିବୁ ବାବା ଡିଲେ କେତେବେଳେ ଗାଡ଼ି ହେବ କେତେବେଳେ ଯେତେବେଳେ ଫ୍ଲାଇଟ୍ ଯିବ ପ୍ରାସ୍ ହେଇକି ସଫା ହେବ ଆଉ ଠେଲା ଟ୍ରେନ୍ କ'ଣ ପଇସା କମ୍ ଥିଲେ ବି ଚଳିବ ବାବାଜୀ ଜୀବନରେ କ'ଣ କିଛି ନ ହଉ ଭଗବାନଙ୍କ ଘରେ ଶୋଇ ଶୋଇ ଦିନ ଚାଲିବ କେବେ ତ ପ୍ରଭୁ ଯାହା ଘରେ କୁକୁର ଭଳିଆ ପଡ଼ିଛେ ଗୋଟେ ସାଧୁ କେବଳ ଏତିକି ଚିନ୍ତା କରିବା ଦରକାର ବ୍ରହ୍ମଚାରୀ ଜୀବନରେ ମୋର ସାଧନ ଭୋଜନ ନ ହଉ ମନ ଇନ୍ଦ୍ର କୁଆଡ଼େ ଯାଉଛି ଯାଉ କିନ୍ତୁ ମଠ ଛାଡ଼ିବେନି ପ୍ରଭୁଦିନ ପ୍ରଭୁ ପ୍ରତିଦିନ ଠାକୁର ଦେଖିବି ତାଙ୍କର ସବୁବେଳେ କହିବେ ପ୍ରଭୁ ମୁଁ ତୋ ଚରଣ ତଳେ ପଡ଼ିଛି ରଖିଲେ ରଖ ଯାହା କରୁଛ କର ଯାହା ଘରେ ଆମେ ଯଦି ଗୋଟେ ଭକ୍ତ ଗୋଟେ ସାଧୁ କେବଳ ଏତିକି ଚିନ୍ତା କରେ ତାକୁ ଭଗବାନ ନେଇଯିବାକୁ ଆପଣଙ୍କର ଗୋଟେ କୁକୁର ଭଳିଆ ପଡ଼ିକି ରହିଛି ମୋର କିଛି ସାଧନ ଭୋଜନ ନାହିଁ କିନ୍ତୁ ଆଉ ମୁଁ ଯେତିକି ପାରୁଛି ସେତିକି କରୁଛି ମୋତେ କିନ୍ତୁ ଆମକୁ ଟିକେ ଦୟା କରୁଥିବେ ତ ଭଗବାନ ନେଇଯିବେ।
ମୋତେ ପିଲାମାନେ ସେୟା କୁହେ, ବାପା ତୁମେ ବୁଝିପାରୁନ, ସାଧନ ଉପରେ ବେଶୀ ବିଶ୍ୱାସ କରନି, ସାଧନ ଗୁରୁଦେବ କହିଛନ୍ତି, ପ୍ରଭୁପାଦ କହିଛନ୍ତି, ଆମେ କରୁଛେ, କିନ୍ତୁ କୃପାଙ୍କୁ ସବୁବେଳେ କୃପା ପାଇଁ ବ୍ୟାକୁଳ ହବ। କ'ଣ ଭକ୍ତିନାଥ ଠାକୁର ଲେଖିଲେ ସେ ଭଜନରେ, ତବ କୃପା ବିନା ସକଲି ନିରାଶ ଦିଅ ମୋରେ ପଥରେ, ପଢ଼ୁଥିଲେ କି ଏଇଟା, ତବ କୃପା ବିନା ସକଲି ନିରାଶ, ସବୁ ନିରାଶ ଲାଗୁଛି। ଭଗବାନ କୃପା ନହେଲେ ଆମେ ସାଧନ କରିବା, ଭଜନ କରିବା ବା ସଂସାର କରନ୍ତୁ, ଯାହା ବି କରନ୍ତୁ, ଗୋଟେ ନିରାଶ ଲାଗିବ। ଏବେ ଶୁନ ପ୍ରଭୁ ଆମି ଗତିହୀନ, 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 ଭକତି ବିନୋଦ କୟ ଭକତି ବିନୋଦ, ତବ କୃପା ବିନା ସକଲି ନିରାଶ, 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 ଦେହ ମୋରେ ପଦାଶ୍ରୟ, ଦେହ ମୋରେ ପଦାଶ୍ରୟ। ଏ ଭକ୍ତି ଠାକୁରଙ୍କର, ଏବେ ଶୁଣ ପ୍ରଭୁ ଆମି ଗତିହୀନ ଭକତି ବିନୋଦ କୟ, ତବ କୃପା ବିନା ସକଲି ନିରାଶ, ଦେହ ମୋରେ କୃପା ବିନା ସବୁ ନିରାଶ ଲାଗିବ ହିଁ, ସାଧନ ଭଜନ ଯାହା ବି କରିବା। ତେଣୁ ସାଧନର ଲକ୍ଷ୍ୟ ରହିବା ଦରକାର କିଭଳି ହରି ଗୁରୁ ବୈଷ୍ଣବଙ୍କର କୃପା, କାରଣ କୃପା ହିଁ ଆମ ଜୀବନର ସମସ୍ତ ସମସ୍ୟାକୁ ସମାଧାନ କରିବ। ସେଥିପାଇଁ ସେ କୃପାର ବଳକୁ କହୁଛନ୍ତି, ଆଣିଲେ ଗୋଟେ ଶ୍ଳୋକ ବିଶ୍ୱନାଥ ଚକ୍ର ଠାକୁର, ଯଦୁକ୍ତମ ବୀରଭକ୍ତେଷୁ ଉଦାହରଣେଷୁ, ବୀରଭକ୍ତର ଉଦାହରଣ ଦିଆଯାଇଛନ୍ତି। ବୀରଭକ୍ତ କିଏ? ସେ ବୀରଭକ୍ତ କୃପା ବଳରେ ବଳିଆ ନେଇକି ସେ କାହାକୁ ଭୟ କରେ ନା। ଆପଣ କ'ଣ ଭାବୁଛନ୍ତି ଯୋଗ୍ୟତା କ'ଣ ଆମର କିଛି ଅଛି? ଯୋଗ୍ୟତା କିଛି ନାହିଁ, ଯେତେବେଳେ କୃପାକୁ ଚାହାଁ, ଗୁରୁ ବୈଷ୍ଣବଙ୍କର କୃପାକୁ ଯେତେବେଳେ ଚାହିଁଦେବେ ଆପଣ, ଆପଣ ବଳ ଚାଲି ଆସେ। କୁକୁର ଦେଖିଛ ନା? କୁକୁର ଗୋପାଳ କୁକୁର ଦେଖିଛୁ? ତୁମ କଲୋନୀରେ କୁକୁର ଅଛନ୍ତି? କୁକୁର ଯେତେବେଳେ ଗୋଡ଼ା ଗୋଡ଼ି ହେଇ ଦେଖିଛୁ, ଗୋଟେ ଖେଦୁଥିବ ଆଉ ଗୋଟେ ଖେଦି ଖେଦିକା ଯିବ, ଦୌଡ଼ି ଦୌଡ଼ିକା ଯିବ, ଦେଖିଛ ନା? ତାପରେ ସେ କ'ଣ କରିବ? ଯଦି ମାଲିକ ଦେଇଗଲା, ସେ ଓଲଟି ପଡ଼ିବ, ସାଙ୍ଗେ ସାଙ୍ଗେ ବୁଲିକି ଆଗକୁ ଉଠେଇବ। ମାଲିକ ଦେଖିଦେଲା ନା, ମାଲିକ ଘରେ ଆସିଗଲା କି ମାଲିକ ଦେଖିଦେଲା, ବୁଲିଲା ସାଙ୍ଗେ ସାଙ୍ଗେ, ସେ ଭୟ କରିକି ପଳାଉଛି, କାହିଁକି ତାକୁ ପୁରା ବଳ ଅଛି, ସେ କୁକୁର ବଳ ନାହିଁ, ସେ ଆଗକୁ ଗୋଟଉଛି କେମିତି, ଆଉ ଗୋଟେ କୁକୁର ଆଉ ଗୋଟେ କୁକୁର ଗୋଟେଇଲା, ସେ ଭୟ କରିକି ପଳେଇ ଯାଉଛି, କିନ୍ତୁ ମାଲିକ ଦେଖିଦେଲା ବେଳକୁ ତାର ବଳ ଚାଲି ଆସୁଛି। ଆମ ଆମ ଅବସ୍ଥା ଗୁଡ଼ା ସେୟା, ଆମର କ'ଣ, ଯେତେବେଳେ ତୁମେ କୃପାଟାକୁ ଚାହିଁବ, ଗୁରୁ ବୈଷ୍ଣବଙ୍କର କୃପା, ଭଗବାନଙ୍କର କୃପାକୁ ଚାହିଁ, ତାର ବଳ ଚାଲି ଆସିବ, ସେତିକି ତୁମେ ଫେଲ୍ ହେଇଗଲେ। ସାଧକ ଜୀବନର ସବୁଠୁ ବଡ଼ ଜିନିଷ ହେଲା ସେ କୃପା ପାଇଁ ଯେତେବେଳେ ନିରାଶ ହେଇଯାଏ, ନାଇଁ ମୋତେ ଆଉ ଭଗବାନଙ୍କ ରୂପା ମିଳିବନି, ସରି ଆଉ ମାଇଣ୍ଡ ଆଉ ତାକୁ ସପୋର୍ଟ କରିବନି। ଭଗବାନ ଯଦି କୃପାମୟ, ଭଗବାନ ଯଦି କରୁଣା ସିନ୍ଧୁ, ବୈଷ୍ଣବମାନେ ଯଦି ବାଞ୍ଛା କଳ୍ପ ଦୂର, ସେ କ'ଣ ଆମକୁ ନ କରିକି ସମସ୍ତଙ୍କୁ କରିବେ ନା କ'ଣ? କୃପା ଛୁଆଟା, ଛୋଟ ପିଲାଟା ଦେଖିବେ, ଛୋଟ ପିଲାଟା, ଛୋଟ ପିଲାଟା ବଳିଆନ ନା ନିର୍ବଳ? ହଁ, ଛୋଟ ପିଲାରେ କ'ଣ ବଳ ଅଛି? ଦେଖି ଛୋଟ ପିଲାଟେ ଡରଉଥିବେ, ତା ବାପା ତାକୁ ଡରଉଥିବ, ଏ ତୁ ବଦମାସ, କେତେ ଚାପଡ଼ ମାରିଦେବ, ସେ ଛୁଆଟା ମା ପାଖକୁ ପଳେଇ ଆସିବ, ବାପା କୁଠି ଚାପଡ଼ ଲଗେଇଦେବ, ଦେଖିଛ ନା ନାଇଁ? ବାପାକୁ ଚାପଡ଼ ଲଗେଇଦେବ, କାହିଁକି ମା କୂଳକୁ ଚାଲିଗଲା, ଆଶ୍ରୟ ପାଇଗଲା ନା, ଆମର ଆଶ୍ରୟ ଏଇଟା, ଏ କୃପାର ବଳ ହେଉଛି ବଳ, ଏ କୃପା ବଳକୁ ବିଶ୍ୱାସ କରି ବଞ୍ଚିବା କଥା। ସାଧନ ଏଇଟା ଜୀବନ ଆଉ ଏଇଟା ଏଇଟା ଫେଲ୍ ହେଇଯାଉଛନ୍ତି, ଆମେ ଶିଷ୍ୟ ନୁହନ୍ତି, କିନ୍ତୁ ଗୋଟେ ଗୁରୁଙ୍କର ଯେଉଁ କୃପାଟାକୁ ଚିନ୍ତା କରିକି ବଞ୍ଚିଯିବା କଥା। ଆମେ ଭକ୍ତ ନୁହନ୍ତି, କିନ୍ତୁ ଭଗବାନ ଏତେ କୃପାମୟ, ସେଇଟାକୁ ଚିନ୍ତା କରିକରି ଆମର ଖାଲି ମାନସିକ ବଳ ଆସିବ। ଯେତେବେଳେ ଆମେ ସେଇ କୃପାଟାକୁ ଚିନ୍ତା ନ କରିପାରିବା, ସରି ଆମେ ଦୁର୍ବଳ ହେଇଯିବା। ସମସ୍ତେ ଯେଉଁ ଯିଏ ଦେବୀ ଭକ୍ତ ଅଛନ୍ତି, ଆଜି କଂସ ଦେଖୁନାହାନ୍ତି ଏତେ ପରାକ୍ରମୀ ଥିଲା, କାହାକୁ କାହାକୁ ବିଶ୍ୱାସ କରୁଥିଲା? ଦୁର୍ଗାଙ୍କୁ ବିଶ୍ୱାସ କରୁଥିଲା ନା ନାହିଁ? କଂସ ତା ବିଶ୍ୱାସ ଥିଲା ନା? ଆଉ ରାବଣ ଶିବଙ୍କୁ ବିଶ୍ୱାସ କରୁଥିଲା ନା? ଆଉ ସମସ୍ତେ ଏବେ ହାୟର ଏନର୍ଜି, ଗୋଟେ ତାଙ୍କର ଷ୍ଟ୍ରେଙ୍ଥ ସେମାନେ ସାଧନ ଭୋଜନ କରନ୍ତି, କିନ୍ତୁ ତାଙ୍କର ଗୋଟେ ହାୟର ପୋଟେନ୍ସିକୁ ସେମାନେ ଆଡମିଟ୍ କରନ୍ତି। ବର୍ତ୍ତମାନ ଯେଉଁ ସିଭିଲାଇଜେସନ ଏଇଟା, ବର୍ତ୍ତମାନ ସେମାନେ ଚାହୁଁଛନ୍ତି ମୁଁ ନିଜେ ସବୁ କିଛି କରିବି, ମୁଁ ତା ନିଜ ମୋର ରେଜଲ୍ଟଟାକୁ ମୁଁ ନିଜ ହାତରେ ରଖିବି,
ଡେଷ୍ଟିନିଟାକୁ ଆମେ କଣ୍ଟ୍ରୋଲ କରିବୁ? ସାଇନ୍ସ ମାନେ କ'ଣ? ବର୍ତ୍ତମାନ ଯେଉଁ ବିଜ୍ଞାନ କହୁଛନ୍ତି, ଆମେ ଭାଗ୍ୟଟାକୁ କଣ୍ଟ୍ରୋଲ କରିବୁ? କ'ଣ ସବୁ ପାଗଳ ଭଳିଆ ସବୁ ପେପର ଲେଖା ହେଉଛି, କ'ଣ ଚନ୍ଦ୍ରମାରେ ମାଙ୍କଡ଼ କ'ଣ ମୂଷା ବଞ୍ଚିବ, ପ୍ଲଟ କିଣା ହବ, ଏଇଟା କରାହବ, କାରଣ ସେମାନେ ଆମେ ଡେଷ୍ଟିନି ସବୁ ଚେଞ୍ଜ କରିଦେବୁ। ଚନ୍ଦ୍ରମାରେ ମୂଷା ବଞ୍ଚିଗଲେ ତୁମର କ'ଣ? ଭାରତବର୍ଷରେ ହଜାର ହଜାର ଜାଗା ପଡ଼ିଛି, କୋରାପୁଟ ଜଙ୍ଗଲରୁ ଚାଲିଲା ମୁଁ ତୁମକୁ ଜାଗା ଦେବି, ତାହେଲେ କେତେ ନେବ? ବିନା ବିନା ଇଏରେ ତୁମର ପଟା କରେଇଦେବି, ସେଠି କାଇଁ ରହୁନାହାନ୍ତି? କାହିଁକି ଚନ୍ଦ୍ରମାରେ ଯାଇକି ପାଣି ନାହିଁ, ଅକ୍ସିଜେନ୍ ସେଠି ନେଇକି ଯିବା, କାହିଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାହବ? ତାଙ୍କର ଗୋଟେ କାମ ହେଉଛି ଆମେ ଡେଷ୍ଟିନି ଭଗବାନଙ୍କର ସୃଷ୍ଟିକୁ ଆମେ ମାନିବୁ ନା, ତାକୁ ଚେଞ୍ଜ କରିବୁ, ଆମେ କି ଚେଞ୍ଜେସ୍ ଚାହୁଁଛୁ? ଏଇଟା ସମ୍ଭବ ନାହିଁ। ହାୟର ଏନର୍ଜି ହାୟର ପୋଟେନ୍ସି ଗୋଟେ ରହିଛନ୍ତି, ଉଚ୍ଚ ସତର ଶକ୍ତି ଅଛନ୍ତି, ଆମର ବି ସେ ଉଚ୍ଚତର ଶକ୍ତି କୃପା, କୃପା ହିଁ ବଳ। ଏଠି ସେ ଲେଖୁଛନ୍ତି ପ୍ରଳମ୍ବର ରୂପ ପୁରୀ ରୂପ ସ୍ୱର ଭବତୁ ପ୍ରଳମ୍ବର ସ୍ୱରକୁ ବଧ କରିଥିଲେ କିଏ? ବଳରାମ। ସେ ଈଶ୍ୱର ହୁଅନ୍ତୁ, ମୋର କ'ଣ ଅସୁବିଧା ହେଇଗଲା? ମାନେ ଜଣେ ଭକ୍ତର ଭାବ, ବୀର ଭକ୍ତର ଭାବ, ବଳରାମ ଈଶ୍ୱର ହେଇପାରନ୍ତି, ସେ ପ୍ରଳମ୍ବାସୁରକୁ ବଧ କରିପାରିଥାନ୍ତି, କିନ୍ତୁ ମୋର ତାଙ୍କ ସହିତ କିଛି କାମ ନାହିଁ। ମାନେ ସେ ଅବମାନନା କରୁନାହାନ୍ତି, ବୀରଭକ୍ତ ଯେତେବେଳେ କୃପା ପାଉଛନ୍ତି ସେ ଭଗବାନଙ୍କୁ ଅବମାନନା କରନ୍ତିନି, କିନ୍ତୁ କୃଷ୍ଣଙ୍କୁ ସେ ଏତେ ଭଲ ପାଆନ୍ତି, ଏତେ ବଳିଆ ନେଇଯାନ୍ତି, ସେ ଏ ଶ୍ଳୋକ କୁହନ୍ତି। ପ୍ରଳମ୍ବ ରିପୁ ରିଶ୍ୱର ଭବତୁ କୋ ବା କତି ସ୍ତେନମୟ କୁମାର ମକର ଧ୍ୱଜାଦପି ନ କିଞ୍ଚି ଦାସ୍ତେ ପଲମ। କିଏ ଆମର ମକରଧ୍ୱଜ? କିଏ କିଏ ବଳଦେବ ସରି କ'ଣ ତାଙ୍କ ନା? ତାଙ୍କର ସତ୍ୟଭାମଙ୍କର ପ୍ରଦ୍ୟୁମ୍ନ ହେଲେନି କି? ତାଙ୍କର କାମଦେବଙ୍କର ଅବତାର ପ୍ରଦ୍ୟୁମ୍ନ ନୁହନ୍ତି କି? ପ୍ରଦ୍ୟୁମ୍ନ ବହୁତ ବଳବାନ ନା, ପ୍ରଦ୍ୟୁମ୍ନ କେତେ ବଳବାନ ଯୋଦ୍ଧା, ଏକ ନମ୍ବର ଯୋଦ୍ଧା। ସେ ପ୍ରଳମ୍ବାସୁରର ବଦ୍ଧକାରୀ ବଳରାମ ହୁଅନ୍ତୁ କିମ୍ବା ପ୍ରଦ୍ୟୁମ୍ନ ହୁଅନ୍ତୁ, ତାଙ୍କୁ ମୁଁ ଭୟ କରୁନି, କିମ୍ବା ସତ୍ୟଭାମଙ୍କୁ ହିଁ ଭୟ କରୁ, ସତ୍ୟଭାମ ପ୍ରିୟ ନା, ତାଙ୍କୁ ହିଁ ଭୟ କରୁନି ନା। କାହିଁକି ନା, ମୁଁ କୃଷ୍ଣଙ୍କର କୃପାରେ ବଳିଆ ନେଇଛି, କୃଷ୍ଣ ମୋର ସର୍ବସ୍। ଏଠି ଜୀବ ଗୋସ୍ୱାମୀ ସାଙ୍ଗେ ସାଙ୍ଗେ କମେଣ୍ଟରେ ଲେଖିଲେ, ଜୀବ ଗୋସ୍ୱାମୀ ଭାରି ତ ଜୀବ ଗୋସ୍ୱାମୀ ଲେଖିଲେ, ତାହେଲେ ଇଏ କ'ଣ ଅବମାନନା କରୁଛନ୍ତି? କହିଲେ ନାଇଁ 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 ନାଇଁ, ଲେଖିଦେଉଛନ୍ତି ପ୍ରଭୁ କୃପା କଟାକ୍ଷଶ୍ରୀ ପ୍ରିୟ ପାରିଷାଦ ପରିଷଦ ଅଗ୍ରୀଣମ୍ ନ ଗଣୟାମି ଭାବୁଆପି ଇତିହି। ଜୀବ ଗୋସ୍ୱାମୀ ତାଙ୍କ ଟୀକାରେ ଲେଖିଛନ୍ତି, ୟାଦ୍ୱାରା ମାନେ ବଳଦେବଙ୍କୁ ଅତିକ୍ରମ କଲେ, ସତ୍ୟଭାମଙ୍କୁ ଅତିକ୍ରମ କଲେ, କାହାକୁ ଆଉ କାହାକୁ କହିଲେ, ପ୍ରଦ୍ୟୁମ୍ନଙ୍କୁ ଅତିକ୍ରମ କଲେ, ଏଥିରୁ ବୁଝିବାକୁ ପଡ଼ିବ ଜୀବ ଗୋସ୍ୱାମୀ ସେ ଟୀକାରେ ଲେଖିଲେ, ତାହେଲେ ୟାଦ୍ୱାରା କ'ଣ ହବ? ଜଣାପଡ଼ୁଛି ଯେ ଶ୍ରୀକୃଷ୍ଣଙ୍କୁ ଯଦି ଶ୍ରୀକୃଷ୍ଣଙ୍କର ମାନେ ସମସ୍ତେ ପ୍ରିୟ, ବଳଦେବ ବି ପ୍ରିୟ, ପ୍ରଦ୍ୟୁମ୍ନ ବି ପ୍ରିୟ, ଆଉ କିଏ ପ୍ରିୟ? ସତ୍ୟଭାମ ପ୍ରିୟ। ସେଠି ସେ ନିନ୍ଦା କରୁନାହାନ୍ତି ବା ଛୋଟ ବି କରୁନାହାନ୍ତି, କିନ୍ତୁ କୃପା ବଳରେ, କୃଷ୍ଣଙ୍କ କୃପା ବଳରେ ଏତେ ବଳିଆ ନେଇଯାଇଛନ୍ତି, ଏମାନଙ୍କୁ ଏଭଳି କହୁଛନ୍ତି, ପ୍ରଚାର କରୁଛନ୍ତି। ତା ଅର୍ଥ ଯେତେବେଳେ ଭଗବାନଙ୍କର କୃପା ଜଣେ ଭକ୍ତ ପ୍ରାପ୍ତ ହୁଏ, ସେ ନିର୍ଭୀକ ହୁଏ ବା କୃପା ଉପରେ ବିଶ୍ୱାସ କରେ। କ'ଣ କୃପା ଉପରେ ବିଶ୍ୱାସ? କୃପା ଉପରେ କ'ଣ ବିଶ୍ୱାସ? କୃଷ୍ଣ କେବେ ନା କେବେ ମୋତେ କ'ଣ କରିବେ, ସ୍ୱୀକାର କରିବେ, ଅଙ୍ଗୀକାର କରିବେ। ଏଇ ଏଇ ବିଶ୍ୱାସଟାକୁ ରଖିକି ଆମକୁ ସାଧନ କରିବାକୁ ପଡ଼ିବ। ଯଦି ଆମେ ସେଇଟା ଯଦି ଦୁର୍ବଳ ହେଇଗଲେ, ଆମେ ଅନ୍ୟ ଜିନିଷକୁ ଦେଖିବା, ମୋର ମନ ଇନ୍ଦ୍ର ସଂଯୋଗ ରହୁନି, ମୋର ତ ଗୃହ ଆସକ୍ତି ରହୁଛି, ମୋର ତ ସ୍ତ୍ରୀ ବହୁତ ରେସ୍ପନ୍ସିବଲ ରହୁଛି, ମୁଁ ତ ଏମିତି କରିପାରିବି ନାହିଁ, ସରିଲା। ତା ମାନେ ଆମର କାହା ଉପରେ ବିଶ୍ୱାସ ନାହିଁ, ହାୟର ଏନର୍ଜି ଉପରେ, କୃଷ୍ଣଙ୍କ କୃପା ଉପରେ ବିଶ୍ୱାସ ନାହିଁ, ମନଟା ଆଉ ସପୋର୍ଟ କରିବନି, ଭଜନଟା କରିହବନି। ତେଣୁ ଏଇ ଶ୍ଳୋକଟିକୁ ଆମେ ଏଇଠି ବିଶ୍ରାମ ଦେବା, ବହୁତ ଯଦି ବହୁତ କଥା ଅଛନ୍ତି। ଏଇଟା ଏଇଟା ଦେଖିନେବେ, କେତେ ନମ୍ବର? ଏକାଦଶ ସ୍କନ୍ଧ, ଏ ସ୍ୱଭାବ ପ୍ରଥମେ ଯେଉଁ କହୁଥିଲି, ଦଣ୍ଡ ନ୍ୟାସମ ପରମଦାନମ କାମ ତ୍ୟାଗ ତପସ୍ମୃତମ ସ୍ୱଭାବ ବିଜୟମ ସ୍ୱଭାବ ବିଜୟମ ସ୍ୱରିଜମ। ମୁଁ ବୀର କହୁଛି, ସତ୍ୟମ ଚ ସମଦର୍ଶନମ, ଭଗବାନ ସବୁ କହୁଛନ୍ତି କିଏ କ'ଣ? ଦଣ୍ଡ ନ୍ୟାସ ପରମ ଦାନମ, ଶ୍ରେଷ୍ଠ ଦାନ କ'ଣ? ଜଣକୁ ଦଣ୍ଡକୁ ମୁକ୍ତ କରିବା, କ୍ଷମା କରିବା। କାମ ତ୍ୟାଗ ପର ତପ, ଶ୍ରେଷ୍ଠ ତପ କ'ଣ? କାମନାକୁ ତ୍ୟାଗ କରିବା, ବେଦ କହୁଛନ୍ତି। ସ୍ୱଭାବ ବିଜୟମ ସ୍ୱର୍ଯ୍ୟମ, ନିଜର ସ୍ୱଭାବକୁ ବିଜୟ କରିବା ହେଉଛି ବୀରତା, ବୀର। ସତ୍ୟମ ଚ ସମଦର୍ଶନମ, ସମଦର୍ଶନ କ'ଣ? ସତ୍ୟ। ଭଗବାନ ଏଇ ଏଇ ଅଧ୍ୟାୟରେ
ସୁ ଦେଖିଦେବେ ଏକାଦଶ ସ୍କନ୍ଦ ଉଣେଇଶ ଅଧ୍ୟାୟରେ ଦେଖିନେବେ ଭଗବାନ ସବୁ ଡେଫିନେସନ ଦେଇଛନ୍ତି କାହାର କ'ଣ ଡେଫିନେସନ ଗୁଡ଼ିକ ସବୁ ଭାଗବତମର ଅଛନ୍ତି ସେଥିପାଇଁ ଭକ୍ତିଦାନ ସଶ ଠାକୁର ପ୍ରଭୁପାଦଜୀ ମହାରାଜ କହିଥିଲେ ବିଶ୍ୱର ସମସ୍ତ ଗ୍ରନ୍ଥ ଯଦି ସମସ୍ତ ଗ୍ରନ୍ଥାଳୟରୁ ନଷ୍ଟ ହୋଇଯାଆନ୍ତି କିଛି କ୍ଷତି ନାହିଁ ଯଦି ଶ୍ରୀମଦ ଭାଗବତମ ଅଛନ୍ତି ବହୁତ ବହୁତ ଧ୍ୟାନପୂର୍ବକ ପଢ଼ିବାକୁ ପଡ଼ିବ କେଉଁଠି କ'ଣ ଅଛନ୍ତି ଭାଗବତ ବାଣୀ ଭଗବାନ ବାଣୀ ଅବତାର ନେଇଛି ସମସ୍ତ ଜ୍ଞାନ ବଳ ସବୁ ଏଇଠି ଅଛନ୍ତି ଆଉ ଭଜତ୍ୟଥ ତ୍ୱାମତ ଏବ ସାଧବ ବିଦସ୍ତ ମାୟା ଗୁଣ ବିଭ୍ରମୋଦୟମ୍ ଭବତ୍ପଦାନୋ ସ୍ମରଣାଦୃତେ ସତମ୍ ନିମିତ୍ତମନ୍ୟମ୍ ଭଗବତ୍ ଭଗବତ୍ ନ ବିଦ୍ମହେ ଟ୍ରାନ୍ସଲେସନ୍ ଗ୍ରେଟଲି ସେଣ୍ଟଲି ପର୍ସନ୍ ସୁ ଆର୍ ଅଲୱେଜ୍ ଲିବରେଟେଡ୍ ଟେକ୍ ଟୁ ୟୋର୍ ଡିଭୋସନାଲ ସର୍ଭିସ୍ ବିକଜ୍ ଓନ୍ଲି ବାଇ ଦି ଡିଭୋସନାଲ ସର୍ଭିସ୍ କ୍ୟାନ୍ ୱାନ୍ ବି ରିଲିଭ୍ from the illusion of material existences. Oh my Lord, there is no reason for the liberated soul to take shelter at your lotus feet except that such souls are constantly thinking of your feet. Buddha Maharaj kochanti, Bhagavan yadi kochanti, jadi tume kochha, mu bara dele, tumara kamana asiba, tume bara ku mana karucha, mara katha shravana karibe pai chauncha, seva karibe pai chauncha, Lakshmi ko sahita ପ୍ରତିଦ୍ୱନ୍ଦ୍ୱିତା କରି ନିରନ୍ତର ସେବା କରିବା ପାଇଁ ଚାହୁଁଛ ତାହେଲେ ଲୋକମାନେ ମୋତେ ଯେଉଁ ଭଜନ କରନ୍ତି ସେ ଭଜନର ଫଳଟା କ'ଣ କହିଲ କାହିଁକି ଲୋକମାନେ ମୋତେ ଭଜନ କରନ୍ତି କୁହ ବୃଦ୍ଧ କାହିଁକି ଲୋକ ମୋର ସେବା କରନ୍ତି କାହିଁକି ଲୋକ ମୋର ଭଜନ କରନ୍ତି ତାର ଉତ୍ତର ହେଉଛି ଏହା ଚକ୍ରବାଦ ଲେଖିଲେ ତତ୍ ଭଜନସ୍ୟ ଏବଂ ଅୟମ୍ ସ୍ୱଭାବ ଯତ୍ ବରମ୍ ସ୍ୱଭା ନିବର୍ତ୍ତତେ ଭଜନର ସ୍ୱଭାବ ହେଉଛି ଏହା ଯେଉଁମାନେ ଭଜନ କରନ୍ତି ତାଙ୍କର ବର ସ୍ପୃହା ରୁହେ ନା ସେ କେବେ ଗୋଟେ କାମନା ରଖନ୍ତି ନା ଅନ୍ତର ଏଇଟା କ'ଣ କହୁଛନ୍ତି ଆଜିକାଲି ଇଂଲିଶରେ ସେ ପିଲାମାନେ କଲେ ରେଜଲ୍ଟ ଓରିଏଣ୍ଟେଡ୍ ଏଇଟା ଭକ୍ତିରେ ବି ଲଗାଉଛନ୍ତି ମୋର ଗୋଟେ ରେଜଲ୍ଟ ଦରକାର ମୁଁ ଏଇଟା ବି ପ୍ରଚାର କରୁଛି କାହିଁକି ଏମିତି ହେବନି ମୁଁ ପଢ଼ିଲେ ଏଇଟା କାହିଁକି ହେଲାନି ମୋର ଏଇଟା କାହିଁକି ସକ୍ସେସ୍ ହେଲାନି ମୁଁ ଏଇଟା ଇସ୍ ନୁହେଁ ଭଜନ ଏଠି ସେ କହୁଛନ୍ତି ତତ୍ ଭଜନ ସେ ଏବଂ ଅୟମ୍ ସ୍ୱଭାବ ଭଗବାନଙ୍କ ଭଜନର ସ୍ୱଭାବ ହେଉଛି ଏହା ଯେ ବରସ୍ପୃହା ନିବର୍ତ୍ତତେ ସେ କେବଳ ଗୋଟିଏ ଶ୍ଲୋକ ନୁହେଁ ଏତେ ନଅଟା ଶ୍ଲୋକ କହୁଛନ୍ତି ଭଗବାନ କହିଲେ ତୁମେ ମୋତେ ବର ମାଗ ସେଇଟା ତାଙ୍କୁ ଦୁଃଖ ଲାଗୁଛି ଆପଣ କାହିଁକି ମୋତେ ବର ମାଗିବା ପାଇଁ କହିଲେ ମୋର କୌଣସି ବର ଦରକାର ନାହିଁ ମୁଁ ତ ସ୍ୱର୍ଗ ଚାହୁଁନି ଆଉ ମୁକ୍ତି କ'ଣ ନା କର୍ମୀମାନେ ସ୍ୱର୍ଗ ଚାହାନ୍ତି ମୁଁ ତ ମୁକ୍ତି ଚାହୁଁନି ସ୍ୱର୍ଗ କ'ଣ ଚାହିଁବି ଭଗବାନ କହିଲେ କ'ଣ ଚାହୁଁଛ ନା ସହସ୍ର କର୍ଣ୍ଣ ଚାହୁଁଛି ସହସ୍ର କର୍ଣ୍ଣରେ କ'ଣ କରିବ ନା ମୁଁ କଥା ଶୁଣିବି ନା କଥା ଶୁଣି କ'ଣ ନାରଦ ଭଳି ଭକ୍ତ ହେବେ କି ନାଇଁ ମୁଁ ଲକ୍ଷ୍ମୀ ଭଳି ଭକ୍ତ ହେବି ନା ଲକ୍ଷ୍ମୀ ଭଳି ଭକ୍ତରେ କ'ଣ କରିବ ଲକ୍ଷ୍ମୀ ତୁମକୁ ସେବା ଦେବେ କି ସେ ତ ବହୁତ ପ୍ରାଚୀନ ତୁମେ ଅର୍ବାଚୀନ ନା କାହିଁକି ଦେବେନି ଭଗବାନ ଦିନବତ୍ସଳ ଆଉ ମୁଁ ପୁଅ ସିଏ ମା ପୁଅର ବି ଅଧିକାର ଅଛି ବାପା ଉପରେ ମୁଁ କାହିଁକି ସେବା କରିବିନି ନା ତାହେଲେ ତୁମେ ସେବା କଲାବେଳେ ଝଗଡ଼ା ହେଇପାରେ ତାହେଲେ ତୁମେ ମଝିରେ ମଝିରେ ସେବା କରିବେ ତାଙ୍କୁ ମଝିରେ ମଝିରେ ଦେବ କହିଲେ ନା ପାଳି ଫାଳି ଚଳିବନି ଫିଫ୍ଟି ଫିଫ୍ଟି ସେବା କରିବିନି ମୁଁ ପୁରା ସେବା କରିବି ଆଉ ପୁରା ସେବା କଲେ ଲକ୍ଷ୍ମୀ ରାଗିବେ ତୁମ ଉପରେ ନା ରାଗିଲେ ମୋର କିଛି କ୍ଷତି ହେବନି ସେ ରାଗିଲେ ବିଷ୍ଣୁ କ'ଣ କରିପାରିବେ ମୁଁ ତ ଚାକର ଲୋକ ବିଷ୍ଣୁ ଡାକିକି ମୋତେ ଆପଏଣ୍ଟମେଣ୍ଟ ଦେଇଛନ୍ତି ରାଗିଲେ ସେ କହିବେ ବିଷ୍ଣୁକୁ ତାକୁ କାହିଁକି ପୁରେଇଛ ଆଉ ପ୍ରଭୁ ସେ ବିଷ୍ଣୁ ଆଗରେ କହୁଛନ୍ତି ମୋର ଯାହା ଯେ ମୋର ଯାହା ବିଶ୍ୱାସ ଲକ୍ଷ୍ମୀ ରାଗିଲେ ବି ଆପଣ କିଛି କ୍ଷତି ହେବନି ଲକ୍ଷ୍ମୀ ରାଗିକି ପଳେଇଲେ ପଳାନ୍ତୁ ଆପଣ ତ ଆପ୍ତ କାମ ଆପଣ କ'ଣ ଅଭାବ ଅଛି ନା କ'ଣ ଆମର ଏଇ କନ୍ଦାକଟା କରୁଛି ତୁମେ ତୁମ ସ୍ତ୍ରୀ ଛାଡ଼ିକି ପଳେଇଲେ ମୁଣ୍ଡ ପିଟିବ ସମ୍ମାନ ଗଲା ଲୋକ କହିବେ ତା ସ୍ତ୍ରୀଟା ଛାଡ଼ିକି ପଳେଇଛି ଭଗବାନଙ୍କ ଛାଡ଼ିକି ପଳେଇଲେ କ'ଣ ଡାଇଗଲା ଭଲ ଛାଡ଼ିକି ପଳଉ ନା କେତେ ଭଗବାନ ପୁଣି ସରୁ ତିଆରି କରିଦେବେନି ତୁମର ଅଭାବ ଅଛି ନା କ'ଣ ଲକ୍ଷ୍ମୀ ଡାକ ଆସୁଛନ୍ତି କେଉଁଠି ଆପ୍ତ କାମ ଆତ୍ମାରାମ ଭଗବାନ କେହି ଛାଡ଼ିକି ଯିବେନି କେବଳ ଛାଡ଼ିକି ଯିବା ଲୋକ ହେଉଛନ୍ତି ଆମମାନେ ଛାଡ଼ିକି ଆସିକି ଆକୁ ତାକୁ ଧରୁଛେ ଇଏ ମୋର ବାପା ସିଏ ମୋର ମା ସିଏ ମୋର ସ୍ତ୍ରୀ ମୋର ସିଏ ମୋର ସ୍ୱାମୀ ଇଏ କ'ଣ କୁହନ୍ତି ବୁଲା ଭିକାରୀ ଯେମିତି ନାହିଁ ସେଭଳିଆ କାହାକୁ ନିଜର କରିକି ଖାଲି ବୁଲା କୁକୁର ଭଳିଆ ଇଏ ମୋର ମୋତେ ଭଲ ପାଇବେ କି ଖାଲି ଦେଖୁଣ ସମସ୍ତେ ଖାଲି ଖାଲି ଅନୁ ପ୍ରଭୁ ଭଲ ଅଛନ୍ତି ସେ ହଁ ମୁଁ ତୁମକୁ ଭଲ ପାଏ ସହିଲା ଆଉ ମନ ଉଡ଼ିଲା ଇଏ କାହାକୁ ଭାଇ ଭଲ ପାଇବେ ଏଇଠି ଇଏ ତ ଭଗବାନ ଭଲ ପାଇନି ବୋଲି ଜଗତକୁ ଆସିଛି ଏଠି କ'ଣ ଭଲ ପାଇବା ଗୋଟେ ଅଛି କିଛି ନାହିଁ ସ୍ୱଭାବଟା ମିଶୁ ଏଠି ଭଲ ପାଇବା ହେଉଛି ସ୍ୱଭାବ ସ୍ୱଭାବ ମିଶିଗଲା ଓଡ଼ିଆରେ ଆମର ସବୁ ଗାଁ ଗହଳିରେ କୁହନ୍ତି ତୁ ତ ମୁତିରି ମୁଁ ତ ମୁତିରି ହେସ କାହିଁ ପାଇଁ ଧୋଇବା ଆଲ ମୁତିରି ଶୋଇବା ସିଏ ଯେତେବେଳେ ପରିଶ୍ରା ରାତିରେ ଶୋଇଲା ବେଳେ ପରିଶ୍ରା କରିପକାଏ ଇଏ ବି ଶୋଇଲା ବେଳେ ପରିଶ୍ରା କରେ ସେ ଖାଲି ଦେଖ ଦୁଇଟା ହେଁସ ଧୁଆ ହେଁସ ଆଗରୁ ଧୁଅନ୍ତିନି କି ସବୁବେଳେ ହେଁସ ଧୁଆଯିବ ବର୍ଷା ଦିନ ହଇରାଣ ହବା ଆସ ଦୁଇ ଜଣ ସାଙ୍ଗରେ ଶୋଇବେ ତାଙ୍କର ଭଲ ଫ୍ରେଣ୍ଡସିପ୍ ହେଲା ଆଉ କ'ଣ ଇଏ ବର୍ତ୍ତମାନର ଫ୍ରେଣ୍ଡସିପ୍ ସେଇଆ ଭାଇ ତୁ ମା ତୁ ଗୁଟ୍କା ଖାଉଛୁ ଆ ମୁଁ ବି ଗୁଟ୍କା ପାଟି
ତୁ ନିଶା ଖାଉଛୁ ଆ ମୁଁ ନିଶା ପାଟି ଇଆ ତୋର କଣ ଚିକେନ୍ ନା ଚିକେନ୍ ନା କଣ କହୁଛ ତୋର ଚିକେନ୍ କୁକୁଡ଼ା କୁ ନା ଚିକେନ୍ କହୁଛନ୍ତି ତୁ ଚିକେନ୍ ଖାଉଛୁ ମୁଁ ବି ଚିକେନ୍ ଖାଉଛି ଆ ଯିବା ଏ ଫ୍ରେଣ୍ଡଟା ଆଉ କ'ଣ ଏସବୁ ମୁତୁରୀଙ୍କର ଫ୍ରେଣ୍ଡସିପ୍ ଏଇଟା ସ୍ୱଭାବ ସ୍ୱଭାବ ମିଶିଗଲା ଭଲ ପୁଣି ତଳେ ମାଟିପିଟି ଲାଗିବେ ତାପରେ ସୀତା ଗୋଟେ ଦଳ ଇଏ ଗୋଟେ ଦଳ ଦୁନିଆଟା ବର୍ତ୍ତମାନ ଏମିତି ଚାଲିଛି ସ୍ୱଭାବ ଏଠି ଏଠି ଆଉ କ'ଣ ଗୋଟେ ଏଠି ତ କିଛି ଗୋଟେ ନାହିଁ ନା କିଛି ଜୀବନର ଅବସ୍ଥା ହେଉଛି କାହିଁକି ବିବ୍ରତ ମାୟା ଗୁଣ ବିଭ୍ରମୋଦୟମ୍ ମାୟାରେ ମାୟା ଗୁଣ ନାମ ବିଭ୍ରମ ବିଳାସମ୍ ତସ୍ୟ ଉଦୟମ କାର୍ଯ୍ୟମ ସେ ନିରସ୍ତ ଯସ୍ମିନ୍ ସ୍ତମ୍ ମାୟାର ଯେଉଁ କାର୍ଯ୍ୟ ରହିଛି ଏ ଜୀବକୁ ବହୁତ ଭାବରେ ବିଭ୍ରମ କରେ ଗୋଟେ ସତ୍ୟକୁ ମାୟା କ'ଣ ଗୁରୁଦେବ ସେ କୁହନ୍ତି ସତ୍ୟକୁ ମିଥ୍ୟା ରୂପରେ ପ୍ରତୀୟମାନ କରିବ ମିଥ୍ୟାଟାକୁ ସତ୍ୟ ବୋଲି କରିଦେବ ଏଇଟା ହେଉଛି ମାୟା ଭଗବାନ ସତ୍ୟ ତାଙ୍କୁ ତାଙ୍କୁ ତାଙ୍କ ପ୍ରତି ଇମ୍ପୋର୍ଟାନ୍ସ ଆସିବନି ତାଙ୍କୁ ମିଥ୍ୟା ବୋଲି ଲାଗିବ ଆଉ ମିଥ୍ୟା ଜିନିଷଟା ସତ୍ୟ ବୋଲି ଲାଗିବ ଏ ମାୟା ବିଭ୍ରମମ୍ ସେ ଚାଲିଖିଲେ ବିଦୁଷ୍ୟ ମାୟା ଗୁଣ ବିଭ୍ରମୋଦୟମ୍ ସାଧୁମାନେ ବିଦୁଷ୍ୟ ବିଦୁଷ୍ୟମାନେ ପରାସ୍ତ କରୁଥିବେ ନା କ'ଣ ଲେଖିଛନ୍ତି କିମର୍ଥ ଭଜନ୍ତି ହଁ ବିଦୁଷ ଦେଖିଲ ୱାର୍ଡ ମିନିଂ କ'ଣ ଅଛି ହଁ ପରାସ୍ତ କରିବ ହଁ ବିଦୁଷ୍ୟ ସଂସ୍କୃତ ଶବ୍ଦଟା ବିଦୁଷ୍ୟ ବିଦୁଷ୍ୟ ଗୁଣ ବିଦୁଷ୍ୟ ସବଳ ଲାଗେ ଡିଫିଟ୍ କରିବା ସାଧୁମାନେ ଯେଉଁ ଗୁଣକୁ ଡିଫିଟ୍ କରନ୍ତି ଏଥିରେ କାରଣ ମାୟା ସବୁବେଳେ କ'ଣ କରେ ବିଭ୍ରମୋଦୟମ୍ ଜୀବକୁ ବିଭିନ୍ନ ପ୍ରକାର ବିଭ୍ରମରେ ପକାଏ ବିଭିନ୍ନ ପ୍ରକାର ମିସ୍କନସେପ୍ସନ୍ ଦେଖନ୍ତୁ ବିଭ୍ରମ ମିସ୍କନସେପ୍ସନ୍ ଗୁଡ଼ା ଗୋଟେ କୁଆଡ଼େ କ'ଣ କିଛି ନୁହେଁ ସଂସାର ଯେ ଭଗବାନ ମନା କରୁନାହାନ୍ତି ତୁମେ ସଂସାର କରରେ ନୁହେଁ କିନ୍ତୁ ବିଭ୍ରମରେ ତୁମେ ପଡ଼ନି ଆଗରୁ କେତେ ସୁନ୍ଦର ମତେ ସବୁ ଲାଗେ ଲୋକମାନେ କେତେ ସବୁ ପବିତ୍ର ତାଙ୍କର ସବୁ ଜୀବନ ଥିଲା ଭଗବାନ ଗାଁ ଗହଳି ଲୋକମାନେ ଦେବାଦେବୀଙ୍କୁ ଧରିକି ସବୁ ପୂଜା କରୁଥିଲେ ଉପାସନା କରୁଥିଲେ ସବୁ କୌଣସି ଜିନିଷ ସେମାନେ ମାନେ ଏଇ କ'ଣ ତୁମେ କହୁଛ ଶାଢ଼ୀ ଯେଉଁ ଆଣନ୍ତି ମୁଁ ଦେଖି ସବୁ ଶାଢ଼ୀକି ଆଣିକି ତୁଳସୀ ହଁ ତୁଳସୀରେ ଦେବେ ତାଙ୍କ ଘରେ ଠାକୁରଙ୍କୁ ଦେବେ ତାପରେ ପିନ୍ଧିବେ ଆମର ବୈଷ୍ଣବମାନେ ଯେମିତି ସବୁ ବସ୍ତ୍ର ଅର୍ପଣ କରନ୍ତି ଭଗବାନ ନୂତନ ବସ୍ତ୍ର କେବେ ପିନ୍ଧାଯାଏ ନା ନୂଆ ଡ୍ରେସ୍ ଗୁଡ଼ାକ ଆଣିବ କେବେ ପିନ୍ଧିବ ନା ଆଉ ତୁମେ ତ ପ୍ୟାଣ୍ଟ ପିନ୍ଧୁଛ ଆଉ କ'ଣ ଠାକୁରଙ୍କୁ ପ୍ୟାଣ୍ଟ ପିନ୍ଧିବ ତୁ କ'ଣ କି ସେ ଝିଅ ପିଲାମାନେ କ'ଣ ପିନ୍ଧିଲେଣି ତାଙ୍କର କ'ଣ ଅଲଗା ଡ୍ରେସ୍ ପୁଅଙ୍କର ସବୁ ପ୍ୟାଣ୍ଟ ସାର୍ଟ ଜିନ୍ ପ୍ୟାଣ୍ଟ କ'ଣ କୃଷ୍ଣଙ୍କୁ ପିନ୍ଧିବ ସେଇଠି ଗୋଟେ ପ୍ରବଚନ ହେଉଥାଏ ସେ ଗୋଟେ ଟିଭି ବାଲା ଆସିଥାଏ ମୋର ମନ 10 ବର୍ଷ କ'ଣ 15 ବର୍ଷ ହେଲାଣି ସେ ଆମର ଗୁରୁଦେବଙ୍କ ଆଗରେ ପ୍ରବଚନ ହୁଏ ତାକୁ ଧରିକି ଆସିଥାଏ ସେ ମଝିରେ ମଝିରେ କ'ଣ ଆସି ଦୁଆ ତିଳକ ଫିଳକ ମାରିକି ପୁରା ଛଲେ ଆଟ କରୁଥିଲା କାହିଁକି ଏବେ ଆଉ ଦେଖାଉଛନ୍ତି ନାହିଁ ସେ କହିଲା ମୁଁ ଏମିତି ଭକ୍ତ ମୋତେ ସେ କ୍ୱେଶ୍ଚନ୍ କରିଥିଲା ଆପଣ ସବୁ କହୁଛନ୍ତି ମୋତେ ଭଲ ଲାଗୁଛି ପ୍ୟାଣ୍ଟ ସାର୍ଟ କାହିଁକି ପିନ୍ଧିଲେ କ'ଣ ଭକ୍ତି ହେବନି ମାନେ କିଛି ନାହିଁ ପିନ୍ଧିଲେ ବୋଲି ଭକ୍ତି ହେବ କିନ୍ତୁ ବୈକୁଣ୍ଠ ଗଲାବେଳେ ତୋତେ ବାଡ଼େଇବେ ଧରିକି ସେ ଦ୍ୱାରପାଳମାନେ କାହିଁକି ଏଇଟା କିଏ ଜନ୍ତୁ ଗୋଟେ ପୋଷି ଆସିଲା ବୋଧେ କାରଣ ସେଠି ସମସ୍ତେ ଧୋତି ପିନ୍ଧନ୍ତି ଆଉ ତୁମେ ପ୍ୟାଣ୍ଟ ସାର୍ଟ ପିନ୍ଧିଗଲେ ତୁମ ଜାନୁଆର ଆମକୁ ଆମକୁ ଆମେ ତାଙ୍କର ଦେଶରେ ପ୍ୟାଣ୍ଟ ପିନ୍ଧନ୍ତି ବୋଲି ଯେମିତି ଆରବିଆନ୍ କଣ୍ଟ୍ରି ରଷିଆର ସେମାନେ ପ୍ୟାଣ୍ଟ ପିନ୍ଧନ୍ତି ବୋଲି ଆମେ ଧୋତି ପିନ୍ଧିଗଲେ ଏଇଟା ଜାନୁଆର କିଏ ଆସିଲା ଆମକୁ ଛାଡ଼ୁନାହାନ୍ତି ନା ଆମର ମହାରାଜମାନେ ଯେଉଁ ପ୍ରିଚର୍ମାନେ ଯାଉଛନ୍ତି ସେମାନେ ଡ୍ରେସ୍ ଚେଞ୍ଜ କରି ଯିବାକୁ ପଡ଼ୁଛି ଛାଡ଼ିବନି କି ଗୋଟେ ଜାନୁଆର ଗୁଡ଼ାକ ଏଗୁଡ଼ା ଗୋଟେ ବସୁଛନ୍ତି ଏଠି ଆମ ଦେଶରେ ବା ନିୟମ ଏଇଟା ଆୟା ମୁସଲିମ କଣ୍ଠ ତ ପଶିପାରିବନି ଚାଇନିଜରେ କ'ଣ ଚାଇନାରେ କ'ଣ ଧୋତି ପିନ୍ଧି ଯିବ ହେବନି କେବେ ଛାଡ଼ିବେନି ସେମାନେ ଆମର ଯେଉଁମାନେ ଯାଉଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛନ୍ତି ମହାରାଜମାନେ କ'ଣ କରିବେ ପ୍ରତ କହିଛନ୍ତି ତୁମ ଡ୍ରେସ୍ ଚେଞ୍ଜ କରିକି ବି ଯାଅ କିନ୍ତୁ କୃଷ୍ଣ ଚେତନା ପ୍ରଚାର କର ଯଦି ଏଇ ଦେଶର ଏଇ ନିୟମଟା ଅଛି ତାହେଲେ ସେଠି କହିବେ କୃଷ୍ଣଙ୍କୁ ଆଜ୍ଞା ଡ୍ରେସ୍ ଟିକେ ଚେଞ୍ଜ କରନ୍ତୁ ସେଠି ସମସ୍ତେ ଧୋତି ପିନ୍ଧନ୍ତି ବହୁତ ଲୋକଙ୍କର ଏଇଟା କାହିଁକି ପ୍ୟାଣ୍ଟ ସାର୍ଟ କ'ଣ ଗୋଟେ ପିନ୍ଧିବୁ ଚିଲ କାହିଁକି ମାରିବୁ କିରେ ଭାଇ ଏଗୁଡ଼ା କ'ଣ ଆମର ଫ୍ୟାସନ୍ ନା କ'ଣ ତୁମର ସ୍କୁଲ ଡ୍ରେସ୍ ଗୋଟେ ୟୁନିଫର୍ମ ତୁମେ କାହିଁକି ପିନ୍ଧୁଛ ତୁମେ କହିବ ମୁଁ ପାଠ ପଢ଼ିବି ଡିଏବିରେ ତୁ କେଉଁଠି ପଢ଼ୁଛୁ କିରେ ସରସ୍ୱତୀ ଶିଶୁ ମନ୍ଦିର ତୁମର କ'ଣ ନେଳିଆ ନା କ'ଣ ହଁ ଧଳା ନେଳିଆ ତୁ କାଲି କଳା ପିନ୍ଧିକି ଯିବୁ ପିନ୍ଧିକି ଯାଆନ୍ତି ଦେଖିବା ତ ମାଷ୍ଟର କିନ୍ତୁ ଛାଡ଼ିବ ଛାଡ଼ିବ କାହିଁ କହୁନୁ ମୋର ପାଠ ପଢ଼ିବାର ଅଛି ଆପଣ କାହିଁକି ମୋତେ କ୍ୱେଶ୍ଚନ୍ କରିବେ ନାଇଁ ତୁମେ ୟୁନିଫର୍ମ ପିନ୍ଧିକି ଆସିବ ଆମର ଗୋଟେ ୟୁନିଫର୍ମ ଗୋଟେ ଆମେ କ'ଣ କରିବୁ କସ୍ତୁରୀ ତିଳକ ଭଗବାନ ତିଳକ କରନ୍ତି ଧୋତି ପିନ୍ଧନ୍ତି ଆମର ଭକ୍ତି ଥାଉ ନଥାଉ ୟୁନିଫର୍ମ ନହେଲେ ସେ ପୁରେଇ ଦେବେନି ଆମକୁ ଲୋକଟା ସବୁ ଭାବନ୍ତି ଏଗୁଡ଼ା ସବୁ କଳ୍ପନା ଏଗୁଡ଼ା ଗୁଲି ଖଟି ମାରିକି ଏଗୁଡ଼ା ସବୁ ଚିତ୍ତ ଚିତା ତିଳକ ମାରିକି ଏଗୁଡ଼ା ଲୋକ ଦେଖାଣିଆ ଜପ କାହିଁ କରିବ ମାଳା କାହିଁ କରିବ ମୁଁ କ'ଣ କରୁଛି ମାଳା ବ୍ରହ୍ମାଙ୍କ ହାତରୁ ମାଳା ଖୋଲି ଦେଉନା ଯାଅ ଯାହା ପୁରୀ ମନ୍ଦିରରେ ଯେଉଁ ବ୍ରହ୍ମା ଅଛନ୍ତି ବ୍ରହ୍ମା ଶିବ ଦୁଇ ଜଣ ମାଳା ଧରିଛନ୍ତି କି ନାହିଁ ଗରୁଡ଼ ଖମ୍ବ ପଛପଟରେ ଯାଇକି ପୁରୀ ମନ୍ଦିର ସେ ଟ୍ରଷ୍ଟ ବଡ଼ ଗଜପତି ରାଜାଙ୍କୁ ଆଜ୍ଞା ମାଳା ଏଠି ଖୋଲନ୍ତୁ ହାତରୁ ସେ ତ ଜଗନ୍ନାଥଙ୍କ ଆଗରେ ମାଳା ଗଡ଼ଉଛନ୍ତି ଆମେ ମାଳା ଗଡ଼ିଲୁ କ'ଣ ନାଇଁ ଲୋକ ଦେଖାଣି ସିଏ କରିବେନି ଓଡ଼ିଆ ଲୋକଙ୍କର କାମ ହେଲା ସିଏ କରିବେନି ଯିଏ କଲା ତାକୁ ଟାଣିକି ପକାଅ ଓଡ଼ିଆ କଙ୍କଡ଼ା କୁହନ୍ତି ବା ଜାଣିଛ ନା ନାଇଁ ଓଡ଼ିଆ କଙ୍କଡ଼ା ଜାଣିଛନ୍ତି ଓଡ଼ିଆ କଙ୍କଡ଼ା ଗୋଟେ ଜାଗାରେ ରଖିବ
ବିଦେଶୀ କଙ୍କଡ଼ା ଗୋଟେ ଜାଗାରେ ରଖିବ, ଗୋଟେ ଓଡ଼ିଆ କଙ୍କଡ଼ା ସେ କଳସୀରୁ ବାହାରି ପାରିବନି, ସେ ଟିକେ ଉଠି ଉଠି ଉପରକୁ ଆସି ତାକୁ ତା ଗୋଡ଼ ଉଧରେ ଟାଣିଦେବେ। ମୁଁ ଦେଖିଛି ସବୁ ଆଉ ଛୋଟବେଳେ ଆଉ ଆଉ ସେ ଘର ପାଖରେ ସବୁ ଥାଆନ୍ତି ନିଚ ଜାତିର ଲୋକ, ସେ ମୁଁ ଦେଖିଛି ଆଉ କିରେ କ'ଣ କରେ ଖଡ଼ଖଡ଼ ହେଉଛି ଆମେ ସେ ଦେଖୁ, ସେ ମୁହଁକୁ ଆସି ଯାଇଥିବ ଖାଲି ଟିକେ ଏମିତି ବୁଲୁଥିବ, ତା ପଛ ଜଣେ ସେ ଟାଣିଦେବ। ଇଏ ସବୁ ଆମର ଇଏ ହେଉଛି ଧର୍ମ ଫର୍ମ, ତୁମେ ଯେଉଁ ରାସ୍ତାରେ ଯିବ ନା ଟଙ୍କା ପଇସା ରୋଜଗାର କଲେ ତ ପଛକୁ ଟାଣିବେ, ଧନ ରୋଜଗାର କଲେ ସବୁ ଧନ ଧର୍ମ ଯେଉଁଥିରେ ଆମେ ପଛକୁ ଟାଣିବେ। ମୁଁ ଏ ମୋତେ ପିଲାଟା ପଚାରୁଥିଲା କିଏ ବି ଯାଇଥିଲେ ବାଲି ଯାଇଥିଲେ ପଚାରିଲେ, ଏଠି ସାପ ଭାବ ନାହାନ୍ତି? ମାନେ ସାପ ନାହାନ୍ତି, ସାପ ଗୁଡ଼ା ଇଣ୍ଡିଆରେ ହୁଅନ୍ତି, ବିଦେଶରୁ ସାପ ଅଛନ୍ତି କାମୁଡ଼ା କାମୁଡ଼ି କରନ୍ତିନି। ସାପ ସର୍ପାଘାତରେ କେତେଟା ବିଦେଶୀ ମରିଛନ୍ତି ମୋତେ ଗୋଟେ ଦେଖେଇଲ ପେପର, 1% ନାହିଁ, 1 ନାହିଁ, -% ଆସିବ। ମାନେ କାହିଁକି ମୋତେ ମୋତେ ପଚାରିଦେଲି ଥରେ, ମାନେ କାହିଁକି ଏଠି ମୋ ଲୋକ ମରନ୍ତିନି? ମାନେ ଭଲ ଏଠି ଡୁପ୍ଲିକେସ୍ ଲୋକଗୁଡ଼ା ନାହାନ୍ତି, କୁକେଟ ଲୋକଗୁଡ଼ା ନାହାନ୍ତି, ତାଙ୍କର ଭଲ ପାଏ ଭଲ ପାଏ, ନହେଲେ ନାହିଁ ତ ରାସ୍ତାରେ ବାପା, ରାସ୍ତାରେ ବାପ, ପୁଅ ରାସ୍ତାରେ ପୁଅ, ଆମର ଏଠି ଛାଡ଼ିବନି ମଲା ପର୍ଯ୍ୟନ୍ତ ସେ ଗଣ୍ଠି ପକେଇ ତତେ ହଇରାଣ କରିବେ। ସେ ଏଗୁଡ଼ାକ ସର୍ପଜନୀ କୁଟିଳ, ମୁଁ ପଢ଼ିଲି ମହାଭାରତ ପଢ଼ୁଥିଲି ଆଉ, ଯେଉଁମାନେ କୁଟିଳ ହେବେ ସେମାନେ ସର୍ପଜନୀ ପାଇବେ। ଆଉ ଭାରତୀୟ ଲୋକଟା କୁଟିଳ ଗୁଡ଼ାକ ବେଶୀ ସାପ ବିଷଧର ସର୍ପ କେଉଁଠି ଭାରତରେ? ଡୁପ୍ଲିକେସ୍ ଲୋକଟା ଗୋଡ଼େଇ ଗୋଡ଼େଇ ମାରିବେ, କାହାକୁ ମାରିବେ କ'ଣ କରିବେ ଆଉ, ତାଙ୍କ ଦେଶରେ କିଛି ନାହିଁ, ସେମାନେ ସେମିତି ନୁହଁ, ସେମାନେ ଷ୍ଟ୍ରେଟ୍ ଫରୱାର୍ଡ଼, ଭଲ ପାଇବେନି ଭଲ ପାଇବେନି। ଆମର ମଲା ପର୍ଯ୍ୟନ୍ତ ତା ପଛରେ ଲାଗି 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 ତା ସମାଧି ତୁ ଉଠେଇବେ, ସେଠି କିଛି ଗୋଟେ ତୋ ବାପାଙ୍କ ସମାଧି ଏଠି କାହିଁକି ରହିବ, ମୋ ବାଡ଼ ଏଠି ପୁଟିବି, କିଛି ଚାଲିଗଲାଣି ରେ, ତୁ ଇଞ୍ଚେ ଜାଗା ଦେ, ସେ ସ୍ୱର୍ଗକୁ ଗଲାଣି କି ନରକକୁ ଗଲାଣି, ଇଞ୍ଚେ ଜାଗା ଦେ, ଜାଗା ବି ଦେବେନି। ଏସବୁ ବହୁତ ବଡ଼ ଖରାପ ସଂସ୍କାର। ଆମ ପୁଣି ଆମର ପାଖରେ ଏସବୁ ଗୀତା ଭାଗବତ ରାମାୟଣ ତତ୍ଵ ରହିଛି, ସେମାନଙ୍କ ପାଖରେ ବିଜ୍ଞାନ ରହିଛି, ବିଜ୍ଞାନ ତ ଆମକୁ ଡିସିପ୍ଲିନ୍ କରିଦେଲା, ଧର୍ମ ଆମକୁ ଡିସିପ୍ଲିନ୍ କରିପାରିଲାନି। ଏଇଟା ହେଉଛି ଭାରତବର୍ଷର ଦୁଃଖ, ଧର୍ମ ଆମ ପାଖରେ ଅଛି ଯେଉଁଟାକୁ ନେଚୁରାଲି ଆମକୁ ଡିସିପ୍ଲିନ୍ କରେ ହେଇପାରୁ। ବିଦୁଷ୍ୟ ମାୟା, ଏ କଥାକୁ ଗୁଣ ବିଭ୍ରମ ଉଦୟମ, ପ୍ରଭୁ ଆପଣଙ୍କର ଚରଣକମଳ ଯେଉଁମାନେ ଭଜନ କରନ୍ତି ସେମାନେ ମାୟାକୁ ପରାସ୍ତ କରିଦିଅନ୍ତି। ଭଗବାନ ପଚାରନ୍ତି ପୃଥିବୀ ତୁମେ କୁହ ମୋର ଯେଉଁମାନେ ଭଜନ କରନ୍ତି ତାଙ୍କର ଫଳ କ'ଣ? କହିଲେ ଭବତ୍ ପଦାନୁ ଭବତ୍ ପଦାନୁସ୍ମରଣାତ୍ ଧୃତି ସତାମ, ଭଗବାନଙ୍କର ଭଜନ କରିବାର ଫଳ ହେଉଛି ଗୋଟିଏ, ଯେଉଁମାନେ ସାଧୁମାନେ ଅନୁସ୍ମରଣମ, ଅନୁଶବ୍ଦଟା ସବୁବେଳେ ମୁଁ ସଂସ୍କୃତ ପଢ଼େ ଖାଲି ଏମିତି ପଢ଼ି ପଢ଼ି ଗୋଟେ ହାବିଟ୍ ହେଇଛି କହିଦେଉଛି, ଆଉ ଦେଖିବି ଶବ୍ଦ ମିନିଂ ଗୁଡ଼ିକ ଅନୁସ୍ମରଣମ କାଳ ଯେଉଁଟା ରିପିଟେଡ଼ଲି ବାରମ୍ବାର ୱାର୍ଡ଼ ମିନିଂ ବାରମ୍ବାର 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 ଯେଉଁଟା କରାଯାଏ ଅନୁସ୍ମରଣମ, ଅନୁଶବ୍ଦ ଲାଗିଥିବ ଏଠି କନଷ୍ଟାଣ୍ଟଲି ରିମେମ୍ବରିଂ, ଅନୁଶବ୍ଦଟା ଲାଗେ ବାରମ୍ବାର ଅଭିକ୍ଷଣ ଅନୁସ୍ମରଣ। ଭଗବାନଙ୍କର ଭଜନର ଫଳ ହେଲା ଅନୁକ୍ଷଣ କନଷ୍ଟାଣ୍ଟଲି ତାଙ୍କର ଚରଣ କମଳ, ନିରନ୍ତର ତାଙ୍କର ଚରଣ କମଳକୁ ଧ୍ୟାନ କରିବା। ଆଉ ଗୋଟେ ବର ମାଗିବା କ'ଣ? ଆମେ ଭଗବାନଙ୍କର ଭକ୍ତ ବାକି ଜଣେ ଧାର୍ମିକ ବ୍ୟକ୍ତି ତାକୁ ତାର ପରୀକ୍ଷା ସେ ନିଜେ ନେବ, ମୋର କୃଷ୍ଣଙ୍କର ସ୍ମରଣ ତାଙ୍କର ରୂପ ଗୁଣ ଲୀଳାର ସ୍ମରଣ ମୋର କେତେ ସମୟ ଆସୁଛି, ଆଉ ମୋ ଚିନ୍ତା କେତେ ସମୟ ଆସୁଛି? 2 ଘଣ୍ଟା ଷୋଳମାଳା 2 ଘଣ୍ଟା, 2 ଘଣ୍ଟା ଭିତରେ ଆମେ କେତେ କୃଷ୍ଣଙ୍କୁ ସ୍ମରଣ କରୁ, 24 ଘଣ୍ଟା ଛାଡ଼ନ୍ତୁ, ଆମ ଚିନ୍ତା କେତେ ଆସୁଛି? ଭଜନ ଫଳ ହେଉଛି ଏଇଟା। ଚକ୍ରପାତ ଲେଖିଲେ ନନୁ ତରି ଭଜନ ସେ କ ଫଳମ, କୁହ ତୁମେ ପ୍ରଥୁ ଭଜନର ଫଳ କ'ଣ? ତତ୍ରାହ ନିମିତ୍ତ ଫଳମ ଅନୁସ୍ମରଣ ଅନୁସ୍ମରଣ ସିଏ ସର୍ବସୁଖ ଚୂଡ଼ାମଣେ ତତ୍ ଇତର ସୁଖମ ତିରସ୍କାର ତତ୍ ଭାବମ, ଇତର ସୁଖକୁ ସବୁ ତିରସ୍କାର କରାଯାଇଛି, ସର୍ବସୁଖର ଚୂଡ଼ାମଣି ହେଉଛନ୍ତି ଭଗବାନଙ୍କର ଚରଣ କମଳକୁ ଧ୍ୟାନ କରିବେ ସବୁବେଳେ। ପ୍ରଭୁଙ୍କର ପାଦପଦ୍ମକୁ ଯେଉଁମାନେ ନିଷ୍କାମ, ଯେତେ ନିଷ୍କାମ ହେବେ ଗୁରୁ ବୈଷ୍ଣବ ଭଗବାନଙ୍କର ସୁଖ ଚିନ୍ତା କରିବେ, ତାଙ୍କର ଏସବୁ ଭାବନା ପଳେଇଯିବ, ତାଙ୍କର ସ୍ମରଣ ସ୍ମରଣ ଭାବଟା ଉତ୍ତରେକ। ଭଗବାନଙ୍କ ଚରଣ କମଳ ବହୁତ ବଡ଼, ଭଗବାନଙ୍କ ଚରଣ କମଳର କ'ଣ କ'ଣ ଲକ୍ଷଣ, କେତୋଟି ଧ୍ୱଜା ଅଛନ୍ତି, ଅଙ୍କୁଶ ଅଛନ୍ତି, ସ୍ୱସ୍ତିକ ଚିହ୍ନ ଅଛନ୍ତି, ତାର ଲକ୍ଷଣ କ'ଣ କ'ଣ, କାହିଁକି ଭଗବାନ ଏସବୁ ଧାରଣ କରିଛନ୍ତି, ବଜ୍ର ରଖିଛନ୍ତି କାହିଁକି ପ୍ରଭୁ, ହସ୍ତର ଚିହ୍ନ, ଭଗବାନ ହସ୍ତର ଚିହ୍ନ ନାହିଁ, ଆମ ହାତରେ କ'ଣ ଚିହ୍ନ ଅଛି? ତୁ ହାତ ଦେଖିଲୁ ସବୁ ହାତରେ ଗୋପାଳ ଦେଖୁ, ତୋ ହାତରେ କ'ଣ ଚିହ୍ନ ଅଛି? ଗାରଡ଼ା ଟଣା ହେଇଛି, ସେ ଗାରଡ଼ା ଯାଇକି ତୋର ସେ ଯେଉଁ ଡାକ୍ତର କହିବୁ ଚେଞ୍ଜ କରିଦେବ, ତ ଗାର ଟଣା ହେଇଛି, ଗାରଡ଼ାକୁ ତୁ ଗୋଟେ କାମ କଲୁ, ଏ ଗାରଡ଼ାକୁ ଫଟୋ ଉଠେଇକି ରଖିବୁ, ପୁଣି 5 ବର୍ଷ ପରେ ଦେଖିବୁ ସେ ଗାର ବଦଳି ଯାଇଥିବ। ହାତରେ ବି ଚିହ୍ନ ଅଛି ନା, ହସ୍ତରେ ଚିହ୍ନ ନାହିଁ,
ମହାପୁରୁଷ ମାନଙ୍କ ହସ୍ତରେ ପଦରେ ସବୁ ଚିହ୍ନ ଅଛି, ପାଦରେ ଚିହ୍ନ ଅଛି, ତୁମ ପାଦ ତୁମେ ତ ପ୍ଲାଷ୍ଟିକ ଚପଲ ପିନ୍ଧିଲଣି, ତୁମର ସେ ଘୋରି ହେଇ ପ୍ଲାଷ୍ଟିକ ବି ହେଇସାରିବନି, ପଦଚିହ୍ନ ବାପା ଅଛି, ପଦରେ ରେଖା ଅଛି, ଗୁରୁତ୍ୱ ରେଖା ପଦରେ ବି ଅଛି, ତା ପାଦର ରେଖା ଦେଖିଦେଲେ ଜଣା ପଡ଼ିଯିବ ଆଚ୍ଛା ଆଚ୍ଛା ଏଇ ଲୋକର ଏହା, କପାଳର ରେଖା, ହସ୍ତର ରେଖା, ପଦର ରେଖା ଚିହ୍ନ ଅଛି, ଭଗବାନଙ୍କର ସେଭଳିଆ ଶୁଣୁଛି, ପ୍ରଭୁ ସବୁ ଧାରଣ କରିଛନ୍ତି, ସେ କ'ଣ ତାଙ୍କ ବଦନ ଅଛି ବା ଶଙ୍ଖଚକ୍ର ଧାରଣ, ଭଗବାନ ଯେମିତି ହସ୍ତ ହାତରେ ବାହାରେ ବା ଦେଖିଲେ ଜଗନ୍ନାଥ ବାହାରେ ଦେଖାଉଛନ୍ତି, ଗୋଟେ ଦେଖ ମୋ ଚକ୍ର ଧରିଛି ତୁମ ଦୁଃଖ ନାଶନ କରି, ଗଦା ଧରିଛି ତୁମକୁ ନିର୍ଭୀକ କରିବା ପାଇଁ, ବଜ୍ର ଧରିଛି ଅରୁକୁ ଛେଦନ ଅରିକି ଛେଦନ କରିବା ପାଇଁ, ଅରିକୁ ଦମନ କରିବା ପାଇଁ, ଭଗବାନ ସେଭଳି ଶରୀର ବି ଧାରଣ କରିଛନ୍ତି ଚିହ୍ନ, ଭକ୍ତ ଅଭୟ ରହିବ ସବୁବେଳେ ଯଦି ଭଗବାନଙ୍କର ଚରଣ କମଳକୁ ଧ୍ୟାନ କରେ, ସେଥିପାଇଁ ଆମର ଦେଖୁନାହାନ୍ତି ପଦ୍ଧତିଟା କ'ଣ, କୃଷ୍ଣଙ୍କୁ ଦର୍ଶନ କରିବେ କେମିତି ଭଗବାନଙ୍କୁ ଦର୍ଶନ କରିବେ, ଚରଣ କମଳ କେବଳ ଜଣେ ଜଣେ ଭକ୍ତ ରସିକ ଭକ୍ତ ଚରଣ ଦମନ ଦର୍ଶନ, ଯେମିତି କୁନ୍ତିଦେବୀ ତଳେ ଦର୍ଶନ କରୁଥିଲେ କ'ଣ କେମିତି ଦର୍ଶନ କରୁଥିଲେ, ଆଗେ ଆଗେ ନାଭିରୁ ଦର୍ଶନ କଲେ, ନମ ପଙ୍କଜନାଭାୟ ନମ ପଙ୍କଜ ସିଧା ଭଗବାନଙ୍କର ନାଭିରେ ଆଉ ମାଳି ଉପରେ ଦୃଷ୍ଟି ପଡ଼ିଲା, ନମ ପଙ୍କଜ ନେତ୍ରାୟ ସେ ନାଭିରୁ ଉପରକୁ ଗଲେ, ତାପରେ ନମସ୍ତେ ପଙ୍କଜ ଅଙ୍ଘ୍ରେୟ ପୁଣି ଚରଣକୁ ଆସିଲେ, ଆମକୁ କୁହାଯାଇଛି ଚରଣରୁ ଯାଅ, ଭଗବାନଙ୍କୁ ଚରଣ କମଳ ଦର୍ଶନ କରିକି ଉପରକୁ ଯିବାକୁ ପଡ଼େ, ସେ ତ ରସିକ ଭକ୍ତ ନା, ଆଗେ ସିଧା ନାଭିରୁ ଉପରକୁ ଆସିଲେ ତାପରେ ତଳକୁ ଆସିଲେ, ସେ ଭଜନ ଭଗବାନ ଭକ୍ତ ଠାକୁର ଲେଖିଛନ୍ତି, ଭଗବାନଙ୍କ ଚରଣ କମଳରେ ଗୋଟେ ଭଜନ ଲେଖିଛନ୍ତି, କାଢ଼ିଲ ଦେଖିବା ସେଟା ମିଳିବ କ'ଣ, ମୁଁ ତାକୁ ଏଖନ ବୁଝିନୁ ପ୍ରଭୁ ତୁମାର ଚରଣ, ଏଖନ ବୁଝିନୁ ପ୍ରଭୁ ତୁମାର ଚରଣ, ଅଶୋକ ଭୟ ମୃତ ପୂର୍ଣ୍ଣ ସର୍ବକ୍ଷଣ, ଅଶୋକ ଭୟ ମୃତ ପୂର୍ଣ୍ଣ ସର୍ବକ୍ଷଣ, ଏଖନ ବୁଝିନ ତୁମା ଏଖନ ବୁଝିନ ପ୍ରଭୁ ତୁମାର ଚରଣ, ଏଖନ ବୁଝିନ ପ୍ରଭୁ ତୁମାର ଚରଣ, ସକଲ ଛାଡ଼ିଆ ତୋୟା ଚରଣ କମଲେ, ସକଲ ଛାଡ଼ିଆ ତୋୟା ଚରଣ କମଲେ, ପଡ଼ିଆଛି ଆମି ନାଥ ତବ ପାଦ ତଲେ, ପଡ଼ିଆଛି ଆମି ନାଥ ତବ ପାଦ ତଲେ, ଏଖନ ବୁଝିନୁ ପ୍ରଭୁ ତୁମାର ଚରଣ, ଏଖନ ବୁଝିନୁ ତୁମାର ଚରଣ, ପ୍ରଭୁ ମୁଁ ଆପଣଙ୍କ ଚରଣ କମଳର ମୂଲ୍ୟ ବୁଝିଗଲି, ଅଶୋକ ଅଭୟ ଅମୃତ ପୂର୍ଣ୍ଣ ସର୍ବକ୍ଷଣ, ଯେତେବେଳେ ଜଣେ ଭଗବାନଙ୍କୁ ଯେତେ ସ୍ମରଣ କରିବେ ଚରଣ କମଳକୁ, ତାକୁ ଭୟ ଦୂର ହେବ, ଶୋକ ଦୂର ହେବ, ଅମୃତତ୍ଵ ଲାଗିବ, ଆମେ ଯେଉଁ ନାମ କରୁଛେ ନାମର ଉଦ୍ଦେଶ୍ୟ ହେଉଛି ବାରମ୍ବାର ଭଗବାନଙ୍କର ଚରଣ କମଳକୁ ଧ୍ୟାନ କରିବା, ତାଙ୍କ କରୁଣାକୁ ଧ୍ୟାନ କରିବା, ତାଙ୍କ ରୂପକୁ ଧ୍ୟାନ କରିବା, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ, ତବ ପାଦ ପଦ୍ମନାଥ ରାଖିବ ଆମାରେ, ତବ ପାଦ ପଦ୍ମା
रक्षा करता नाही ए भव संसार रे अर रक्षा आमी तव नित्य दास जानिलु एबारे आमी तव आमार पालन भार एखन तोमारे आमाल पालन भार एखन तोमारे ईसु भजनर फल भजनर फल होचि या मु जानिदेले आपण मोर पालक आपण मते रक्षा करिवे मोर चिंता पर नाही मो निज चिंता पर नाही आम्ही जिते भजन करके निज चिंता करिया माने ता माने भजन फल आमको मिळेनि बा आमे भजनर प्रकृत उद्देश्यटा को जानिने निजर चिंतार भारटा को छाड़ा पड़े तापर सब सुंदर सुंदर पद अच्छे बड़ा दुख पाई अच्छे स्वतंत्र जीवन दुख दूर गल पद वरणे बहुत दुख पाई स्वतंत्र जीवन भगवान जी कहे कहीं मो चरण कमल आश्रय नापी चाहूँ तो संसार खटिके सुखर रही ना ना स्वतंत्र रही बहुत कष्ट पाई आउ स्वतंत्र रही आपण चरण कमल रही लास्ट पद को जी भक्ति बहुत बड़ा भजन मुझे कहूनी लास्ट को कहीदे समय हो संसार विपद होते अवश्य उधार संसार विपद होते अवश्य उधार भक्ति विनोद उपद करिवे को मार भक्ति विनोद पद करिवे तो जन चरण कमल भजन फल के चिंता करें मोर विपद आसे संसार विपद रु जब आसे भी विपद आसबि कहीं पदे पदे विपद नाम मेठी अच्छे किंतु कृष्ण मत रक्षा करिवे ये हूँ भजन फल तेरे साधु मैंने कौन करती पृथ्वी महाराज को भगवान प्रश्न कर साधु मैंने कहीं भजन कर भजन फल कौन ना निरंतर आपण चरण कमल को ध्यान कर मन्ये गिरं ते जगतां विमोहिनं भूमिमो विमोहिनीं वरं वृणीष्वेति भजन् भजन्तमा भजन्तमात्मतः वाचानुतन्त्रा जदते जनोषितं कथं पुनः कर्म करोति मोहितः ट्रांसलेशन माय डियर लॉर्ड What you have said to your annihilated devotee is certainly very much bewildering. आपनों को जो बरन नियंतु, बरन नियंतु, आपनों को जो ऐकांतिक का भक्तों कहेंगे उन्हें मोहित कर चुनते आपन. मन्ने गिरमते जगता अभी मोहितम. आपन जगत को तो मोहित कर चुनते, पर भक्तों के मोहित कर चुनते. भक्तों के में जाच चुनते बरा आपन. प्रथम राज, भक्तों के में दे आपन मोहित कर चुनते. बरम बुनिश्चेति भजन्तमा आते. The allurement of your The allurements you are offer in this Vedas are certainly not suitable for pure devotees. Vedar jodha koi chaswarga kama, ee jogyan kala ee phala miliba, ee taya kala ee taya miliba. Jamyam puspita bacha, ee jodha bhakta pae jogyan vain. Ee ethi jayangi snana kada le kona amra? Tribandha snana kala ee phala miliba, ethi kala ee phala miliba. Chita su bhakta su Vedar kwa jai chi. Bhakta kebala apna seba gare pencha hunchi, apna kain tang mohita guru chundi. କାହିଁକି ବରମ ଆପଣ ଦେଉଛନ୍ତି ପିପୁଲ ଇନ୍ ଜେନେରାଲ ବାଉଣ୍ଡେଡ୍ ବାଇ ଦି ସୁଇଟ୍ ୱାର୍ଡ ଅଫ୍ ବେଦସ୍ ସାଧାରଣ ଲୋକମାନେ ବେଦର ପୁଷ୍ପିତା ବାଚାରେ ସେମାନେ ମୋହିତ ହୁଅନ୍ତି ଏନଗେଜ୍ ଦେମ୍ସେଲ୍ଫ ଏଗେନ୍ ଆଣ୍ଡ ଏଗେନ୍ ଇନ୍ ଫ୍ରୁଟିଭ୍ ଆକ୍ଟିଭିଟିଜ୍ ସେମାନେ ବାରମ୍ବାର ତାଙ୍କର କର୍ମଫଳରେ ବନ୍ଧନରେ ପଡ଼ନ୍ତି ଭଗବାନ ଏଠି କହୁଛନ୍ତି ଇନ୍ ମୋର୍ ୱିଥ୍ ଦି ରେଜଲ୍ଟ ଅଫ୍ ଦେର୍ ଆକ୍ସନ୍ସ ଏବଂ ସେମାନେ ନିଜର କର୍ମର ଫଳ ଦ୍ୱାରା ହିଁ ବନ୍ଧନରେ ବାନ୍ଧି ହେଇଯାଆନ୍ତି ଏଠି ଚକ୍ରବାଦ ଲେଖିଲେ ନନୁ ତହି ଅହମ୍ ସୁଭକ୍ତମ୍ ପ୍ରତି ବରମ ବୃଣିଶ୍ୱ ଏତି କଥମ୍ ବ୍ରମିମି ଭଗବାନ ପଚାରୁଛନ୍ତି ଯଦି ଭଜନର ଫଳ ହେଲା
ତୁମେ କହୁଛ ଭଜନ ଫଳ ହେଲା ମୋର ଚରଣ କମଳକୁ ଅନୁସରଣ କରିବା, ତାହେଲେ ଭକ୍ତକୁ ମୁଁ ଯେତେବେଳେ ବର ଦଉଛି ମୁଁ ନିଜେ କହୁଛି ନା, ତାହେଲେ ମୁଁ କାହିଁ କହିଲି? ମୋତେ ବହୁ ଭକ୍ତକୁ କହିଛି, ବିଷ୍ଣୁ କହୁଛନ୍ତି, ମୁଁ ତ ବହୁ ଭକ୍ତକୁ କହିଛି ବର ନିଅ ବର ନିଅ, ହେଲେ ଆପଣ ଭଲ କାମ କରୁନାହାନ୍ତି, ଆପଣ ମୋହିତ କରୁଛନ୍ତି, ଆପଣ ପରୀକ୍ଷା କରୁଛନ୍ତି ଭକ୍ତଙ୍କୁ, ଭଗବାନ ଭକ୍ତକୁ ପରୀକ୍ଷା କରିବ ଆଜ୍ଞା, ଧନ ସମ୍ପତ୍ତି ଗୁଡ଼ା ଦେଇଦେବି ପୁଳେ ପୁଳେ, ତୁମେ ମାଗିବ ଦେଇଦେବେ, ଦେଇଦେବି ମୋହିତ କରିବ, ଦେଖରେ ଦେଖ ଏ ଗଲା ଆଉ, ଯଦି ସେ ଧନ ସମ୍ପତ୍ତି ପାଇଁ ପ୍ରଭୁଙ୍କର ସେବା କରୁଛ ମୋହିତ ହଉନ, ଭଗବାନଙ୍କ ଇଏ ପାସ୍ କରିଗଲା ଜନ୍ମ ଐଶ୍ୱର୍ଯ୍ୟ ସୁତ ଶ୍ରୀ ସୁ ଆସିବ, ଆଉ ଭଜନର ଗୁଣଫଳ ଗୁଡ଼ାକ ଆସିକି ପହଞ୍ଚିବ ନା, ଆଉ ନ ଚାହିଁଲେ ଆପଣ ମିଳିଯିବ ସବୁ। ଏଠି ସେ କଥା କହୁଛନ୍ତି, ଯଦି କଶ୍ଚିତ୍ ଅପକ୍ ଭକ୍ତ ତତ୍ ପ୍ରଲୋଭନାତ୍ କମପି ବରମ ଋଣୁଷ୍ୟ ତଦେବ ତସ୍ୟ ଭକ୍ତିରସ ବଞ୍ଚନାତ୍ ସର୍ବନାଶ ଇତି ଭାବ। ଚକ୍ରବର୍ତ୍ତୀ ଲେଖିଲେ, ଯଦି କଶ୍ଚିତ୍ ଅପକ୍ ଭକ୍ତ, ଭକ୍ତ ଦୁଇ ପ୍ରକାର, ଗୋଟେ ଅପକ୍ ଗୋଟେ ପକ୍, ଯଦି କୌଣସି ଅପକ୍ ଭକ୍ତ ଆପଣଙ୍କ ପ୍ରଲୋଭନରେ ପଡ଼ିଯାଏ, ଭଗବାନ ଦେଖିବେ ନା ଆଉ ପ୍ରଲୋଭନ ଦେଖେଇବେ, ଆଉ ମାନ ସମ୍ମାନ ପ୍ରଲୋଭନ ପଇସା ପତ୍ର ଭଗବାନ କହିବେ, ଆଉ ଠିକ ଅଛି ଏଇଟା ପ୍ରକୃତରେ ମୋର ଭକ୍ତ ଭକ୍ତି କରିବା ପାଇଁ ଚାହୁଁଛି ନା, ଇଏ ମୋତେ ପୂଜା କରୁଛି କିଛି ପାଇବା ପାଇଁ କାମନା ଥିବ, ଭଗବାନ ପୂର୍ଣ୍ଣ କରିଦେବେ। ହେଲେ ଅପକ୍ ଭକ୍ତ ତତ୍ ପ୍ରଲୋଭନାତ୍ କମପି ବରମ ବୃଣୁତେ ତଦୈବ ତସ୍ୟ ଭକ୍ତିରସ ବଞ୍ଚନାତ୍ ସର୍ବନାଶ ଇତି ଭାବ। ତାଙ୍କ ଭକ୍ତିରସରୁ ବଞ୍ଚନା କରିବେ ତାର ସର୍ବନାଶ ହେଇଯିବ। ଭଗବାନଙ୍କର ଏଇଟା ଦୟା ନୁହେଁ ଯେ ଭଗବାନ ଆପଣଙ୍କୁ ବହୁତ ଟଙ୍କା ପଇସା ଦେଇଦେବେ, ଟଙ୍କା ପଇସା ତ ରାବଣ ପାଖରେ ଥିଲା, ହିରଣ୍ୟକଶିପୁ ପାଖରେ ଥିଲା, ଧନଟାକୁ ନେଇକି ଭଗବାନଙ୍କ ପାଖରେ ଯୋଡ଼ନ୍ତୁନି ଯେ ବହୁତ ଧନ ହେଇଗଲେ ଯେ ଆମେ ଆମକୁ ଭଗବାନଙ୍କର ଦୟା ଅଛି, ସେମିତି ନୁହେଁ। ଭଗବାନଙ୍କର ଦୟା ପ୍ରମାଣ ନେବେ, ପ୍ରମାଣ ଚାଲନ୍ତୁ, ପ୍ରମାଣ ଦେଇ ଦେଉଛନ୍ତି ଭାଗବତମରେ ଦଶମ ସ୍କନ୍ଧ ଥିଲେ, ଦଶମ ସ୍କନ୍ଧ ଏକାଶୀ ଅଧ୍ୟାୟ ସୁଦାମ ଚରିତ। ସ୍ୱର୍ଗାପବର୍ଗୟପୁଂସାର ଶୟାମ୍ବି ସମ୍ପଦମ ସର୍ବେଷାମପି ସିଦ୍ଧାନ୍ତ ମୂଲମ ତତ୍ ଚରଣାର୍ଚ୍ଚନମ। ସୁଦାମ ଯେତେବେଳେ ଫେରୁଛନ୍ତି ବାଟରେ ଦେଖୁଛନ୍ତି, ଆରେ ମୋ ସ୍ତ୍ରୀ ତ ପଠେଇଥିଲେ ମୋତେ, କହିଥିଲେ ଧନ କିଛି ଆଣିବା ପାଇଁ, ମୁଁ ତ ଧନ ମାଗିଲିନି କାହିଁ, ମୁଁ ତ ସଖାର ସୁଖ ଦେଖିକି ଭୁଲିଗଲି। ସୁଦାମ ସଖାର ଭଗବାନଙ୍କର ସୁଖ ଦେଖିକି ଭୁଲିଗଲେ, ମୋ ସଖା ଏତେ ସୁନ୍ଦର ରହିଛି, ନିଜର ଦେଖିଲା ବେଳକୁ ଯାହା କୁହନ୍ତି ବସ୍ତ୍ର ଜୀର୍ଣ୍ଣ ବସ୍ତ୍ର କୁଚଳ ମଳିଲମ କ୍ଷାମମ ବୀଜଥମନି ସନ୍ତତମ, ଦେହ ସାରା ଶିର, ଖାଇପି ନକଲେ ଶିର ସବୁ ଦେଖା ହବ, ଆଉ ଖାଇପିଲେ ତ ମୋଟା ହେଇକି ତମ ସବୁ ମାଂସଟା ଉପରକୁ ପୁଠି ଆସିବ। ଆଉ ବୀଜ ଧନ ବ୍ରାହ୍ମଣ ବସ୍ତ୍ର ପିନ୍ଧିଛନ୍ତି, ମଳିନ କ୍ଷାମ ବସ୍ତ୍ର, କିନ୍ତୁ ଦେଖିଲା ବେଳକୁ କୃଷ୍ଣଙ୍କର ସୁଖକୁ ଦେଖି ଭୁଲି ଯାଇଛନ୍ତି। ବାଟରେ ଆସିକି ଯେତେବେଳେ ଗୋଟେ ରାତି ଗୋଟିଏ ରାତି ରହିଛନ୍ତି ସୁଦାମା ଗୋଟିଏ ରାତି ରହିଛନ୍ତି ଦ୍ୱାରକାରେ, ବାଟରେ ଚିନ୍ତା କରୁଛନ୍ତି। ସ୍ୱର୍ଗମ ସ୍ୱର୍ଗ ଅପବର୍ଗମ ଦଶମ ସ୍କନ୍ଧ ଏକାଶୀ ଅଧ୍ୟାୟ ଦେଖାଯାଉଛି, ପଚିଶ ଛତିଶ ପଚିଶ ଏକାଶୀ ଅଧ୍ୟାୟ କ'ଣ ମାରୁଛ, ମୁଁ 81 ଚାପ୍ଟର କହିଲି, ସୁଦାମ ଚରିତ୍ର ଜାଣିପାରୁନି। ସ୍ୱର୍ଗ ଅପବର୍ଗ ପୁଂସା ରସାୟମ ଭୂମି ସମ୍ପଦମ, ସ୍ୱର୍ଗ ଅପବର୍ଗ ମୁକ୍ତି ପୁଂସା ଯେକୌଣସି ବ୍ୟକ୍ତିକୁ ଭଗବାନ ଦେଇପାରନ୍ତି, ରସାୟମ ରସା ତଳେ ଯେଉଁ ସ୍ୱର୍ଗ ଅଛନ୍ତି ସ୍ୱର୍ଗ ଭଳି ସୁଖ, ଆଉ ଭୂମି ସମ୍ପଦମ ଛତିଶ ସମର ଶ୍ଳୋକ ମାର, ମୁଁ ସେଇଟା ଦେଖିବି ତାପରେ ପାଖାପାଖି ସେ ଶ୍ଳୋକ ସବୁ। ସର୍ବେଷାମ ଅପି ସିଦ୍ଧାନ୍ତ ମୂଲମ ତତ୍ ଚରଣାର୍ଚ୍ଚନ, ଭଗବାନଙ୍କର ଚରଣ ଅର୍ଚ୍ଚନ ମୂଳ ସିଦ୍ଧି, ସବୁ ମିଳିବ। ଯଦି ସେଇଟା ତା ଉପରକୁ ଚାଲନ୍, ଭକ୍ତାୟ ଚିତ୍ରା ଭଗବତ ସମ୍ପଦମ ତା ଉପରକୁ ଚାଲ, ଏଇ ଶ୍ଳୋକ ସୁଦାମା କହୁଛନ୍ତି। ଆସିକି ଯେତେବେଳେ ଦେଖିଲେ, ଆରେ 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 ଭଗବାନ ମୋତେ ଏତେ ଧନ ଦେଇଦେଇଛନ୍ତି, ମୁଁ ଭାବୁଥିଲି କାହିଁ ସବୁ ତ ସ୍ୱର୍ଗ ଅପବର୍ଗ ସବୁ ଭଗବାନଙ୍କର ପ୍ରଭୁ ଦେଇଦିଅନ୍ତି, କିନ୍ତୁ ମୋର ତ କାହିଁ କିଛି ଦେଇନାହାନ୍ତି, ମୋତେ ଧନ କାହିଁ ଦେଲେନି, ଧନ ଦେଲେ ବୋଲି ଭଗବାନ ଧନ ଦେଇସାରିଲେଣି କିନ୍ତୁ କହିନାହାନ୍ତି। ସୁଦାମା ତୁମ ଘରେ ମୁଁ ଦ୍ୱାରକା ପୁରୀ କରିଦେଇଛି ଏଇଟା କହିନାହାନ୍ତି, ସେଥିପାଇଁ ସୁଦାମା ବାଟରେ ଚିନ୍ତା କରୁଛନ୍ତି ପତ୍ନୀ କ'ଣ କହିବି। ଆସିକି ଦେଖିଦେଲେ ଯେତେବେଳେ ସୁଦାମା ପୁରୀ ପୁରା ଦ୍ୱାରକା ଭଳି ଭଗବାନ କରିଛନ୍ତି, ଦାସ ଦାସୀ ପଠେଇଛନ୍ତି, ସେତେବେଳେ ବହୁତ ଦୁଃଖ କରିଦେଲେ। ଏଇ ଶ୍ଳୋକଟି କହିଲେ, ଏଇଟା ପଢ଼ି ନେବେ, ମୁଁ ତାକୁ ବେଶୀ ବ୍ୟାଖ୍ୟା କରିବିନି, ଏହାର ଟୀକା ସବୁ ଲେଖିଛନ୍ତି। ଭକ୍ତାୟ ଚିତ୍ରମ ଭଗବନ ଭଗବନ ହି ସମ୍ପଦ ରାଜ୍ୟ ବିଭୂତି ନ ସମର୍ଥ ୟଚ୍ଚ ଅଦୀର୍ଘ ବୁଦ୍ଧାୟ ବିଚକ୍ଷଣ ସ୍ୱୟଂ ପସନ୍ନିପାତମ ଧନିନାମଦୋଦ୍ଭବମ। ସମ୍ପଦ କୋଷାଦୀନାମ ରାଜ ଐଶ୍ୱର୍ଯ୍ୟ ବିଭୂତିନାମ ପ୍ରଶାସନ ଦେଖିଦିଅ, କଳତାଦ୍ରୀନାମ ନ ସମର୍ଦୟତି ନ ଦଦାତି, ଭଗବାନ ଏଗୁଡ଼ିକ ଦେବେନି,
କାହାକୁ ଦେବେନି? ଅଦୀର୍ଘ ବୋଧାୟ, ଯାହାଙ୍କର ଦୀର୍ଘ ବୁଦ୍ଧି। ଯେମିତି ପ୍ରହ୍ଲାଦକୁ ଧନ ଦେଇଥିଲେ, ତ ପ୍ରହ୍ଲାଦ ଭଗବାନଙ୍କ ସେବାରେ ଲଗାଉଥିଲେ, ଧନ ତାଙ୍କର ଭଜନରେ ବାଧା ହଉନଥିଲା। ଯିଏ ତାଙ୍କର ଦୀର୍ଘ ବୋଧ ଅଛି, ଯେଉଁମାନଙ୍କର ପ୍ରକୃତ ପକ୍କ ବୁଦ୍ଧି ଅଛି, ତାଙ୍କୁ ଧନ ଦେବେ। ଅପକ୍କ ବୁଦ୍ଧିକି ଧନ ଭଗବାନ ଦେଲା ମାନେ ଦୀର୍ଘ ବୋଧାୟ ପ୍ରହ୍ଲାଦ ଭକ୍ତବ୍ୟ ଯଦି ଅହମ୍ ସମ୍ପଦ ବି ତଥାପି ନ ଅପକାର। ସୁଦାମା କହୁଛନ୍ତି, ଆପଣ ତ ପ୍ରହ୍ଲାଦକୁ ଧନ ଦେଇଥିଲେ, ଧ୍ରୁବଙ୍କୁ ଧନ ଦେଇଥିଲେ। କହିଲେ ହଁ, ଆପଣ ଠିକ୍ କରିଥିଲେ, ତାଙ୍କୁ ମୋତେ କାହିଁକି ଧନ ଦେଇନାହାନ୍ତି, ଭଲ କରିଛନ୍ତି। କାରଣ ମୋତେ ଧନ ଦେଲେ ମୁଁ ଅଦୀର୍ଘ ବୋଧ, ମୋର ଭଜନ ଛାଡ଼ିଦେବି। ଧ୍ରୁବ ପ୍ରହ୍ଲାଦ ଭଜନ ଛାଡ଼ିବେନି, ସେଥିପାଇଁ ଆପଣ ଧନ ଦେଇଛନ୍ତି। ସମ୍ପଦା ଆଦି ଯେ ଭଗବାନଙ୍କ ଧନର, ଭଗବାନଙ୍କ ଭକ୍ତିର ଫଳ, ସେଟା ନୁହେଁ। ଦଦା ତେ ଅପକାର ମମ ତୁ ଅଦୀର୍ଘ ବୋଧାୟ ଭକ୍ତି ଅଭାବତ ଏବ ସମ୍ପତ୍ତି ପ୍ରାପ୍ତି ଅଭୂତ ଅଲମ୍। ଚକ୍ରବାଦ ଅଲଗା ଅର୍ଥ ଗୋଟେ କଲେ, ଆଚ୍ଛା ସୁଦାମା ତୁମକୁ ଧନ ଦେଇନାହାନ୍ତି ବୋଲି ତୁମ ବାଟରେ ଚିନ୍ତା କରିକି ଆସିଲ, କିନ୍ତୁ ଏଠି ତ ତୁମେ ଧନ ସବୁ ପାଇଗଲ। କହିଲେ ଆରେ ଆରେ, ମୁଁ ଠକିଗଲି, ଭଗବାନ ମୋତେ ଧନ ଦେଇଦେଲେ ମାନେ ମୋତେ ଆଉ ଭକ୍ତି ଦେବେ ନାହିଁ। ସୁଦାମା ଥିଲେ କ'ଣ? ସେ ଭିକ୍ଷାରୀ ଥିଲେ, ଗଜଦନ୍ତ ପଲଙ୍କ ଅଛି, ସୁଦାମା ତଳେ ଶୋଇଲେ, ସେ ଭିକ୍ଷାବୃତ୍ତି କଲେ। ଏ ଦ୍ୱାରକାର ଭଗବାନ ଯାହା ପଠେଇଥିଲେ ସବୁ ସେମିତି ପଡ଼ିକି ରହିଲା। କାହିଁକି? ସେ କହିଲେ ମୋର ଦୀର୍ଘ ବୋଧ ନାହିଁ, ମୋତେ ଭଗବାନ ଠକିଦେଲେ, ମୋତେ ଭକ୍ତି ଦେଲେନି, ମୋତେ ଧନ ଦେଇଦେଲେ। ଭକ୍ତିର ଏଇଟା ଫଳ ନୁହେଁ, ଇଏ ଗୌଣ ଫଳ, ଇଏ ସ୍ୱାଭାବିକ ମିଳିବ। ଯେମିତି ପ୍ରଭୁପାଦ, ପ୍ରଭୁପାଦଙ୍କର ଗୋଟେ ଲେକ୍ଚର ଆଜି ପଢ଼ୁଥିଲି, ପ୍ରଭୁପାଦ ସେଠି ଲେଖିଛନ୍ତି, ପ୍ରଭୁପାଦ 70 ଟଙ୍କା ନା 60 କେତେ 40 ଟଙ୍କା ଧରିକି ଯାଇଥିଲେ। ପ୍ରଭୁପାଦ କହୁଛନ୍ତି ଆମର ସନ୍ନ୍ୟାସୀମାନେ ବି ମନି ସହିତ ଡିଲିଙ୍ଗସ୍ କରୁଛନ୍ତି, ସନ୍ନ୍ୟାସୀମାନେ ସବୁ ଭିକ୍ଷା ପାଉଛନ୍ତି, ସେମାନଙ୍କୁ ବହୁତ ଭିକ୍ଷା ଆସୁଛି। ତୁମେ ସେ ଯେଉଁ ଧନ ସହିତ ଡିଲିଙ୍ଗସ୍ କରୁଛ, ତୁମେ କେମିତି ଡିଲିଙ୍ଗସ୍ କରୁ, ଦାଟ୍ ଇଜ୍ ଇମ୍ପୋର୍ଟାଣ୍ଟ। ପ୍ରଭୁପାଦ କହୁଛନ୍ତି, ୱେଦର୍ ୟୁ ଆର୍ ଗ୍ରେସ୍ତରେ ସନ୍ନ୍ୟାସୀ, ଦାଟ୍ ଇଜ୍ ଡଜ୍ ନଟ୍ ମ୍ୟାଟର୍, ଆଉ ୟୁ ଆର୍ ଡିଲିଙ୍ଗସ୍ ସହିତ ଲକ୍ଷ୍ମୀ, ମନି ସହିତ ତୁମେ କିଭଳି ବ୍ୟବହାର କରୁଛ, ତୁମେ ଆସକ୍ତି ହେଇଗଲ ନିଜର ବୋଲି କଲ ଗଲ। ଲକ୍ଷ୍ମୀ ହେଲେ ଚଞ୍ଚଳା, ସିଏ ଚଞ୍ଚଳ କରିବେ। ଲକ୍ଷ୍ମୀ ତୁମେ ଯଦି ମାଧବ ସେବା ନ ଲଗେଇଲ, ତୁମ ମନକୁ ଚଞ୍ଚଳ କରେଇବେ, ଚଞ୍ଚଳ କଲେ ଗଲା ତୁମେ ଭଜନ ହବନି ଆଉ କ'ଣ। ଆଉ ତୁମେ ଭାବୁ ତୁମର ଭକ୍ତିର ଫଳ, ଭଗବାନ ଖୁସି ଅଛନ୍ତି, ମୋତେ ଟଙ୍କା ଦେଉଛନ୍ତି ନା ଆଉ ନାହିଁ। ଭକ୍ତାୟ ଚିତ୍ରା ଭଗବାନ ହିଁ ସମ୍ପଦ, ରାଜ୍ୟ ବିଭୂତି ନ ସମର୍ଥାୟ, ଭଗବାନ ଯାହାକୁ ଯାହାକୁ ଧନ ଦିଅନ୍ତି ସେ ଦୀର୍ଘବୋଧ ହେଇଥିବ। ସେ ଜାଣିବ ଏ ଧନ ମୋର ନୁହେଁ, ଏଇଟା କୃଷ୍ଣଙ୍କର, ଦେଉଛନ୍ତି ତାଙ୍କ ସେବା ପାଇଁ, ମୁଁ ହରିଗୁରୁ ବୈଷ୍ଣବଙ୍କୁ ସେବା କରିବି। ତାର ଭଜନ, ଧନ ଯେତେବେଳେ ଭଜନର ବାଧା ନ ହେଲା, ସେଇଟା ଭଗବାନଙ୍କର କୃପା ବୋଲି ଜାଣିବେ। ଧନ ଯେତେବେଳେ ଭଜନର ବାଧା ହେଲା, ପୁଣ୍ୟର ଫଳ ବୋଲି ଜାଣିବେ, ଏଇଟା ଭଗବାନ ଦେଇନାହାନ୍ତି, ସେସବୁ ପୁଣ୍ୟର ଫଳ ଗୁଡ଼ା। କାହିଁକି ଧନ ରହିଲା ମାନେ, ଏଠି ସେ କହୁଛନ୍ତି ନା, କେଉଁ ଶ୍ଳୋକ କହୁଥିଲି, ଶ୍ଳୋକଟା ଦେଖ, ସେଇଟା କହନ୍ତି ମନି ଗିରାତ୍ମ ଜଗତ। ହଁ, ଆପଣ ବର ମାଗିବା ପାଇଁ କେମିତି କହୁଛନ୍ତି? ଏଇଟା ଭକ୍ତି ରସର ବଞ୍ଚନା କରିଦେବେ ଆପଣ। ଧନଟା ବହୁତ ଆସିଗଲା ମାତ୍ରେ, ସେଇଟା ହବ ଆଉ, ଆପଣ ମୁଣ୍ଡ ଖରାପ କରିଦେବ। 11 ଆପଣ ମୁଁ କହୁନି, ସେ ଶ୍ଳୋକକୁ ବହୁତ ବାର କହିଛି, କିନ୍ତୁ ଖାଲି ରେଫରେନ୍ସ, ନୂଆ ନୂଆ ଭକ୍ତ ସବୁ ଆସୁଛନ୍ତି, ମନେ ରଖିଥିବେ। କୃଷ୍ଣ ଯେତେବେଳେ କୌଣସି ଭକ୍ତକୁ ଧନ ଦିଅନ୍ତି, ସବୁବେଳେ ମନେ ରଖିବା ଦରକାର, ଇଏ ହେଉଛି କୃଷ୍ଣଙ୍କର, ମୋର ନୁହେଁ। ଏ ସେବା ପାଇଁ ଦେଇଛନ୍ତି, ତାଙ୍କ ସେବା ମୁଁ କରିବି, ମୁଁ ଯଦି ଭୋଗ କରିବି ମୁଁ ଦଣ୍ଡ ପାଇବି। ଆମର ଖଣ୍ଡେ ଗାଡ଼ି ଦରକାର, ଯେକୌଣସି ଗୋଟେ ଗାଡ଼ି କିଣିଦେବ, ତୁମର କାର୍ ଗୋଟେ ଦରକାର, ମୁଁ ସୁଜୁକି କିଣିଦେବ ନା, ମୁଁ ମୋର BMW କାର୍ କିଣି, 80 ଲକ୍ଷ ନା କେତେ ଟଙ୍କା ପଡ଼ୁଛି, 20 ଟଙ୍କା, ମୁଁ ଏଡ଼ ଗୋଟେ କାର୍ କିଣି, ତୋର କ'ଣ ଦରକାର, ଭୋଗ କଲୁ, 10 ଲକ୍ଷ ଗୋଟେ ଗାଡ଼ି କିଣିଦେଉ ନା, ମୋର କ'ଣ ଦରକାର ତ ଭୋଗ କରିବା। 10, 11, 23, 16 ମାର୍କର ଅର୍ଥ ଆସିଲେ ଚିନ୍ତା ହବ, ହବ ତ ଆଉ କେମିତି କେମିତି କଷ୍ଟ, କେତେଟା 15ଟା ତାର ଦୋଷ ଅଛି, ସେଇଟା ଆପଣ ପୂର୍ବ ଶ୍ଳୋକରେ ଡାଇରେକ୍ଟ ମାରବ। 11, 23 ଅର୍ଥ ସିଏ ସାଧନ ସିଦ୍ଧି ଉତ୍କର୍ଷେ ରକ୍ଷଣ ବ୍ୟୟ ନାଶପୋ ଭୋଗାୟା ସନ୍ତ୍ରାସ ଚିନ୍ତା ଭୟ ନୃଣମ୍। କ'ଣ ବୋଲେ 11, 23 ଠିକ୍ ଅଛି, ମୁଁ କହିଦେଉଛି, ଅର୍ଥ ସିଏ ସାଧନ ସିଦ୍ଧି, ଅର୍ଥ ଆସିଲା ମାନେ ଅର୍ଥ ରୋଜଗାର କରିବାଟା ସହଜ। ଆଜ୍ଞା, କିଏ କହିଲେ ଦେଖିବା କେଉଁ ଉପାୟରେ କିଏ ରୋଜଗାର କରୁଛି, କେଉଁଟା ସହଜ, କେଉଁଟା ସହଜ,
ଥକେଇକି ରୋଜଗାର କରିବା ବି ସହଜ ନୁହେଁ। ଚିଟିଂ କରି ଯେଉଁ ପ୍ଲାନ୍ ଗୁଡ଼ା କରିବ ତାକୁ ରାତାରାତି ଶୋଇପାରିବନି, କ'ଣ କରିବା ତାକୁ ଫୋନ୍ କରିବା ତାକୁ ଚିଟିଂ କରିବା କହିଲୁ, ଖଟିକି ଖାଇ ଆଣିବା କଷ୍ଟ, ଅର୍ଥର ସାଧନ ହେଉଛି କଷ୍ଟ। ଭଗବାନ ଅର୍ଥକୁ ଡାଇରେକ୍ଟ କହୁଛନ୍ତି, ସାଧନ ସିଦ୍ଧେ ଉତ୍କର୍ଷ, ବଢ଼ିଗଲେ ବି କଷ୍ଟ, ବଢ଼ିଗଲେ କେଉଁ ବ୍ୟାଙ୍କରେ ରଖିବି, କୁଆଡ଼େ କ'ଣ କରିବି, ସେ କୁଆଡ଼େ କ'ଣ ପୁରେଇକି ରଖିବି, ଏଠି ରଖିବି ନା ନାହିଁ, ପୁଅ ନାଁ ରଖିବି ନାହିଁ, ନିଜ ନାଁ ରଖିବି କି ନାହିଁ, ଟ୍ରାନ୍ସଲେସନ୍ ଦେଖାଉ ସେ ଜାଣିପାରିବେ। ବୁଝେଇ ସକୁ ଇନ୍ ଦିସ୍ ଆର୍ନିଂ ଆଟେନମେଣ୍ଟ ଇନକ୍ରିଜିଂ ପ୍ରୋଟେକ୍ସନ୍ ଏକ୍ସପେନ୍ସ ଲସ୍ ଆଣ୍ଡ ଏନ୍ଜୟମେଣ୍ଟ ଅଫ୍ ୱେଲ୍ଥ, ଏ ସବୁଥିରେ ଅଲ୍ ମ୍ୟାନ୍ ଏକ୍ସପିରିଏନ୍ସେସ୍ ଗ୍ରେଟ୍ ଲେବର୍ ଫିୟର୍ ଏଙ୍ଗଜାଇଟି ଆଣ୍ଡ ଡିଲ୍ୟୁଜନ୍। ବାପା ଇଏ ଭଗବାନଙ୍କର ଡାଇରେକ୍ଟ ବାଣୀ, ତେଣୁ ଯେତିକି ମିଳୁଛି କୃଷ୍ଣଙ୍କର ଧନ ତୁମ ଘରେ ଅଛି ଭଲ, ଯଦି ପ୍ରଭୁ ଦେଇଛନ୍ତି ଦେଇଛନ୍ତି, ମୋ ଗୁରୁ ବୈଷ୍ଣବ ସେବା କର, ତାକୁ ଆଉ ଏତେ ପଶନି, ପଶିଲା ମାନେ ଭଜନ ଭଜନ ହେବନି, ଭାରି କଷ୍ଟ ଏଗୁଡ଼ା। ସାଧନେ କଷ୍ଟ ଉତ୍କର୍ଷ, ବଢ଼ିଗଲେ ବି କଷ୍ଟ, କେଉଁଠି ରଖିବି କେଉଁଠି ରଖିବି କ'ଣ କରିବି, ରକ୍ଷଣ ତାକୁ ପ୍ରୋଟେକ୍ସନ୍ ଦେବା ବି କଷ୍ଟ। ଧନ ହେଲା ମାନେ ତୁମର ଆଗେ ଶତ୍ରୁ ହେବେ ସ୍ତ୍ରୀ ପୁଅ, ମୁଁ ତ କହିଦେଉଛି ଆପଣଙ୍କୁ। ଆଉ ଯଦି ସେ ଭକ୍ତ ହେଇଥିବ ଆପଣ ବାଲାନ୍ସ କରୁଥିବେ, କହୁଛନ୍ତି ବାପା କଞ୍ଜୁସି ଦେଉନି ଆଉ, କାହିଁକି ଆମର ମୋର କି ବାଇକ୍ ଆଣିବି, କ'ଣ ସେଇଟା ସ୍ପୋର୍ଟସ୍ ବାଇକ୍ ଆଣିବି ଆଉ, କେଉଁ କହିବ ସ୍ପୋର୍ଟସ୍ ବାଇକ୍ ଆଣିବି, ଧନ ହେଲା ମାନେ ବାପା ଗରିବ ଛୁଆ ଚକୋଲେଟ୍ ମାଗିବ, ଗରିବ ଛୁଆଟା ବାପାର ପଇସା ହେଲେ ବେଶୀ ପଇସା ହେଲେ ବାପା ଟିକେ ଚକୋଲେଟ୍ ଖାଇନୁ, ବରା ଟିକେ ଖାଇବି, ଦେଲୁ ପଇସା ବରା ଟିକେ ଖାଇବି, ଆଉ ଭଲ ରଜ ହେଇଛି ନା ଗୋଟେ ମୋ ବାପା ଗୋଟେ ପ୍ୟାଣ୍ଟ ଆଣିବୁ, ହଁ ନାଇଁ ଆସ ଏତିକି ତାର, ତୁମ ଛୁଆ ପ୍ୟାଣ୍ଟ ନାହିଁ ବାପା, ସେ ଯିବେ ମୁଁ ଦେଖି ଧନୀଘର ଛୁଆ, ସେ ମଲମାନଙ୍କୁ ପଶିବେ ସିଧା ଧରିବେ, ଏମିତି ଧରି ପକାଉଛ ପୁରା ଉଠେଇବେ, ମାଆ ଆଉ ମାଆକୁ ଲାଜ ଲାଗିବ, ସେ ଯେଉଁ ଭେଣ୍ଡି ଭେଣ୍ଡି ପକେଇକି ବାପା ମାଆ ଯାଇଥିବେ, ପୁଅ ଯେତେବେଳେ ଧରିଲା 10,000 ଟଙ୍କାର ଜିନିଷ, କାର୍ଡ଼ଟା କାଢ଼ିବା ପାଇଁ ବାଟ ବି ମିଳିବନି ବାପା, ସେତେବେଳେ ଦେଖିକି ସେମିତି ହାଇ ହିଲ୍ ପିନ୍ଧିକି ଠପ୍ ଠପ୍ ଯାଇଛନ୍ତି, ଆଉ ସେ ଯିବେ କୁଆଡ଼େ, କୁଆଡ଼େ ଯିବେ କୁଆଡ଼େ, ଏ ଗରିବର ଛୁଆ ସେୟା କରିବେ, ଇଏ ଭାଗବତ ବାପା ରଖିବା କଷ୍ଟ, ଆଉ ଶତ୍ରୁ ପ୍ରଥମେ ତୁମ ପିଲା ଛୁଆ ବନ୍ଧୁ ହେବେ, ସ୍ୱଜନାକ୍ଷେ ଦର୍ଶୁ ହେଇଯିବେ, ହଁ ଆମେ ଏତେ କ'ଣ ଏମିତି କରିବୁ ଏମିତି କରିବୁ, ମୋତେ ପାଠ ଦିଅ ପଇସା ଦିଅ ଏହା ଦିଅ ତା ଦିଅ, ଉତ୍କର୍ଷ ରକ୍ଷଣ ବ୍ୟୟ ରକ୍ଷା ବି କଷ୍ଟ, ଖର୍ଚ୍ଚ କରିବା ଭାରି କଷ୍ଟ, ଖର୍ଚ୍ଚ ହେଇଗଲା ପରେ ଆସିକି ଯେଉଁ କାଲକୁଲେସନ୍ କରିବେ ଏତେ ଟଙ୍କା ଖର୍ଚ୍ଚ ହେଇଗଲା କ'ଣ ହବ, କ'ଣ କଷ୍ଟ ଭାରି କଷ୍ଟ, ଏ ଖାଇକି ଉଠେଇ ଦେବେ ଗରିବ ଲୋକ ଖାଇକି ଉଠେଇ ଦେବେ, ସେଠି 80 ଟଙ୍କା ପାଇବେ କୁକୁଡ଼ା ଗୋଟେ ଧରି ଧରିକି ଆସୁଥିବେ, ପୁଣି ତା'ପରେ ହାଣ୍ଡିଆ ହାଣ୍ଡିଆ ଖାଇ ପିଇଦେଇ ସାର ସଫା, କୁଆଡ଼େ ପୁଣି ଆସିକି ବସିବେ ଗାନ୍ଧୀ ମାର୍କେଟ ପାଖରେ, ଭିଙ୍ଗି ଡାକିଦେଲା ପୁଣି ଆସିଲା ପୁଣି ସଫା କରିଦେଇଥିବେ, ସିଏ ତ ତାଙ୍କର 80ରୁ 80 ପଳେଇ ଗଲେ 300, ଏବେ 80 ତାନେ 300 ନା କ'ଣ, 300ରୁ 300 ପଳେଇ ଗଲେ ଲସ୍ ନାହିଁ, ତାଙ୍କର 10 ଟଙ୍କା ଅଧିକା ଖର୍ଚ୍ଚ ହେଇଗଲା ଘରେ ମାଡ଼ ଗୋଡ଼ ଲାଗିବେ, ଏତେ ପଇସା ଚାଲିଗଲା, କାରଣ ତାଙ୍କର ଡେଲି 1000 ଭରିବାର ଅଛି ଇନ୍ସୁରାନ୍ସରେ, ବ୍ୟୟ କରିବା ଭାବୁଛ କ'ଣ ଧନୀ କ'ଣ ଖର୍ଚ୍ଚ କରିଦେବ ଏତେ ଶୀଘ୍ର, ବ୍ୟୟରେ ବି କଷ୍ଟ ନାଶ, ଚାଲିଗଲା ଯଦି ଇଣ୍ଟରେଷ୍ଟ ସିଏ ବି ଗଲା ବାପା, ବ୍ଲଡ଼ ପ୍ରେସର ହେଇଯିବ, ଆଉ ଭୋଗ ଏନ୍ଜୟମେଣ୍ଟ ହେଲେ କର, ଏନ୍ଜୟମେଣ୍ଟ ବି କଷ୍ଟ, ଭୋଗଦେବ ଧନ ରଖି ଭୋଗେଇଦେବ, ଖାଲି ସେ ଟଙ୍କାକୁ ଅନ୍ୟ ଅନ୍ୟ ଦିନ ଚାଲିଯିବ ବାପା, ଆଉ କ'ଣ ଲାଭ କ'ଣ, ଏଠି ଇଂଲିଶ ଦେଖିଦିଅ ମୁଁ ଆଉ କହିବିନି, ଆୟାସ ତ୍ରାସ ଚିନ୍ତା ଭ୍ରମ ନୃଣାମ, ମଣିଷର ଯଦି ଏଟା ଲକ୍ଷ୍ମୀ ଭକ୍ତକୁ ଯାହା ମିଳୁଛି ଲକ୍ଷ୍ମୀ ବୋଲି କହିବେ, ଆଦର କରିବେ ଭଗବାନଙ୍କର ସେବା କରିବେ, ଯାହା ରଖିଲେ ଗୁରୁ ବୈଷ୍ଣବ ପାଇଁ ସେବାର ଲଗେଇବେ, ଏଠି ଟ୍ରାନ୍ସଲେସନ୍ ଦେଖ ଏ ଗ୍ରେଟ୍ ଲେବର୍ ଫିୟର୍ ଏଙ୍ଗଜାଇଟି ଡିଲ୍ୟୁଜନ୍ ଏକ୍ସପିରିଏନ୍ସ ଏ ଗ୍ରେଟ୍ ଲେବର୍ ଫିୟର୍ ଏଙ୍ଗଜାଇଟି ଆଣ୍ଡ ଡିଲ୍ୟୁଜନ୍ ମୁହଁରେ ପକେଇଦେବ। ଆପଣ କିନ୍ତୁ ବରଂ ଏଠି କହିବା ତାତ୍ପର୍ଯ୍ୟ ଥିଲା ଏଇଟା ଭଗବାନଙ୍କର ଦାନ ନୁହେଁ, ଯଦି କାହାକୁ ଭଗବାନ ଧନ ଦେଉଛନ୍ତି ସେ ଦୀର୍ଘବୋଧ ହେଇଥିବ, ସେବା ଛାଡ଼ିବନି, ଭଗବାନଙ୍କ ସେବା କରିଦେବ, ଜାଣିଥିବ ଆମର ଧନ ଅଛି ଏଇଟା କୃଷ୍ଣଙ୍କର, ମିଳୁଛି ମିଳୁଛୁ କୃଷ୍ଣ ସେବା ଲଗେଇବି, ଅଦୀର୍ଘବୋଧ ହେଇଥିଲେ ଗଲା, ତେଣୁ ସମୟ ହେଇଗଲାଣି ମୋତେ ଫୋନ୍ କରିବାକୁ ପଡ଼େ, ଏଇଟା ଲାଷ୍ଟ ଶ୍ଳୋକ, ଏଠି ମୁଁ ବିଶ୍ରାମ ଦେବି, ପର ଆଉ ଗୋଟେ କଥା ରହିଲା, ଆଉ ଗୋଟେ ପ୍ରସଙ୍ଗ, 3 ପ୍ରସଙ୍ଗ ନେବା ପାଇଁ ମନସ୍ଥ କରିଥିଲି। ଚତୁର୍ଶନକ ଆସିବେ, ଭଗବାନ କହିଥିଲେ ଚତୁର୍ଶନକ ଆସିବେ ପୃଥୁରାଜଙ୍କୁ ଭେଟିବେ, ସେ ବହୁତ ସୁନ୍ଦର ଉପଦେଶ, ଏ ଶ୍ଳୋକଟି ବହୁତ ସୁନ୍ଦର ଶ୍ଳୋକ, ଏଠି ପଢ଼ିବେ ମୂଳ ଶ୍ଳୋକ ଦେଖାଅ। ତନ୍ମାୟାଧା ଜନୈଷ ଖଣ୍ଡିତ ଜଦନ୍ୟଦାସାସ୍ତରୁତେ ଆତ୍ମନୋବୁଧ ଯଥା ଚରେତ ବାଲହିତ ପିତା ସ୍ୱୟଂ ତଥା ତ୍ୱମେବାରସିନା ସମୀହିତୁମ୍। ଏଥିରେ ଗୋଟେ ପଦ ଅଛି ମୁଁ ପୁରା ବ୍ୟାଖ୍ୟା କରିବିନି, ତଥାପି ଟ୍ରାନ୍ସଲେସନ୍ ଦେଖିଦିଅ।
प्रभु आपण किभली भगवान ये किए कहते पृथ महाराज तोन श्री सिद्धरस्वामी बड़ सुंदर लिखे तोन माया खंडित तया पुनः खंडनम किम कर्तव्य आपण मायारे जहाँ बुद्धि खंडित ताको पुणे आपण खंडित करछन्ती आपण बर बर दवा पई कहछन्ती सी तो मायारे धन संपत्ति प्रति लोभर आसक्ति हेकि रहिछन्ती पुणे आपण केमिति लोभ बढ़ाऊछन्ती भगवान को धमकाउछन्ती भक्त एते शुद्ध भगवान को पूरा विचलित कर दियंती प्रभु कौन आपण एमिति कहछन्ती जीव तो मायार पड़ कि धन संपत्ति प्रति आसक्ति बरदापी कहते तो न माया माय लॉर्ड ड्यू टू योर इल्यूजरी एनर्जी ऑल लिविंग बीइंग इन दिस मटेरियल वर्ल्ड हैव फॉरगॉटन देयर रियल कॉन्स्टिट्यूशनल पोजिशन एंड आउट ऑफ इग्नोरेंस दे आर ऑलवेज डिजायरस ऑफ मटेरियल हैप्पीनेस इन द फॉर्म ऑफ सोसाइटी फ्रेंडशिप एंड लव बहुत बढ़िया सब बेले तीन टाइम बाट लगा सोसाइटी फ्रेंडशिप एंड लव गोटे समाज आ बंधुत्व भल पाइबा गोटे डिल्यूशन जीव भूलिक गोटे क्या सहित तर कनसन पे आत्मा बोली भूली जाइए पड़ी देयरफॉर प्लीज डू नॉट आस्क मी टू टेक सम मटेरियल बेनिफिट्स फ्रॉम यू आपन किंतु एटा कहछन जीव तो मायार ता बुद्धि खंडित पुणे आपन पुणे तो दान करे चाहते कि ठीक नुह कि सब सुंदर मत लगे मत बहुत भल लगे भक्त कौन मागे भगवान को अच्छा भगवान गोटे अवमान है कि ना जन क्वेश्चन कर भगवान कहते बर माग ये कहला मत अयुत बर दि पुणे सेवा विलास कले कि गोटे अड़ुआ जिनस रोच लगुच भगवान को वाक्य को ये मानो कह ना ना प्रभु जमी प्रहलाद महाराज कही मोर कामना को दासी आसमे बरम जी बर देवाई चाहूँ मो कामना मो अंतर न आसु ये गोटे बर मागिले कौन कहले मूल श्लोक देखाओ जथा चरेत बालम हितम पिता स्वयं जथा चरेत बालम हित पिता स्वयं आपण मोर पिता मुझे पुत्र पुत्र केवे तार हित जाने ना आपण यदि बर देवाई चाहूँगी आप पिता हाँ मोर जो मंगल हे से दिखा मो कथार कहीं भगवान को यहाँ बर मगा जाए भागवत सब बड़ श्लोक यहाँ मन रखिथे भगवान को कौन मगा जाए कि कह जाए यदि अति सुंदर भाव कौन था पृथ्वी ये जथा चरेत बाल हित पिता स्वयं आपण हो पिता मुझे बालक मोर के मंगल हम आप जानते आपन दे दिं मत कह मु तो बहुत जिनस मगि आपण कौन मुगिदे आपदे आप प्रकृत पिता से चक्रता आगे टीकार लिखिंट कौन यदि पुत्र विष मागे माँ तक विष देदे आपण जो भल हम से दिंतु ये कथ को विश्राम देवी पूर्व चक्रपिता टीका पढ़ुची जथेति बालस्य हितायतम पितैव जानन्ति बालकर हित हित पिता जानन्ति बालस्य अध्ययनम खेलाद खेलनादिकम स्वहितायतम विपर्ज्येण जानन्ति बालक जो अध्ययन छाड़ दे कि खेला खेल को सीटा तार विपर्ज कि भल पाइब मयम वरस्य प्रदान हितम विमृश्य स्वसम्मतम एवं भद्रम कियतम न पुनः मम सम्मतर एवं प्रमाणी कर्तव्यम भगवती एवं प्रथुनम विश्रम व्यंजितम तर इत विश्वास आपड़ मत कहीं कहते बर माग बोली मत आप कह आप पिता ना मोर जो थे मंगल आप जानी मुझे छोट पिला मोर खेलना भल लगे मुझे अध्ययन करी मत खेल भल लगे कौन बापा छाड़दे खेल आप मत कह जिन सब भगवान को ये गोटे जिन मागे श्लोक खाली अधा श्लोक मन करता चरेत बाल हित पिता स्वयं सब बड़े भगवान को ये प्रार्थना करें प्रभु आम ओडिया रेटा ना कि ओडिया रेटा अच्छे ना कौन अच्छे ओडिया कौन कहते लोक मैंने आपणकर इच्छा तुम तो मगुन तुम जानव कौट प्रभु आपणकर मंगलमय इच्छा पूर्ण है आपण मो छुआट बेले शुणी तुम्हें यहाँ मागुन तुम्हें तो आसिक मंदिर मुंड पिटुच प्रभु मोर एमती कर सेमती कर मो चक्रीटा दे दियो आपण इच्छा पूर्ण है भगवान यहाँ महाराज आपण को जो इच्छा से पूर्ण तम आप मोपाई जो योजना रखी पूर्ण कर मो योजना हिसाब से आप चलतुनि मु गोटे बाड़क मुझ तो अध्ययन करी मुझ खेल मुझ विष मागे आप विष देदेवे ये प्रथम आम जिते स्तुति पढ़े ना मतलब सब भल लगे यथा चरित बाल हित पिता स्वयं ये भावना मतलब बहुत सुंदर लगे आ लक्ष्मी सहित झगड़ा मुझे सब निजे निजे भागवत पढ़ू से भावे ना यही टपिक मुझे करी मत भल लगुच भल लगू न लगू
ଏ ଭାବଗୁଡ଼ା ମୋତେ ବହୁତ ଭଲ ଲାଗେ। ଆମେ କେତେ ସାଧନ ଭଜନ କରୁଛେ, ଧନ ମାଗିବେନି, ଜନ ମାଗିବେନି, କିଛି ମାଗିବେନି, ମୋତେ ଭକ୍ତି ଦରକାର, କିନ୍ତୁ ଆମେ କ'ଣ କରୁଛେ, ମାଗିଦେଉଛେ ନା କିଛି ଗୋଟେ ଆଉ। ନାଇଁ ପ୍ରଭୁ, ମୁଁ କିଛି ମାଗିବେନି, ଆପଣ ମୋର ପିତା, ମୁଁ ଆପଣଙ୍କ ପୁତ୍ର, ଆପଣ ଯେଉଁଥିରେ ମୋର ମଙ୍ଗଳ ହେବ। ପ୍ରତ୍ୟେକ ଭକ୍ତ ପ୍ରଥମାର ଚତୁର୍ଥ ଶିଖିବେ, ପ୍ରତିଦିନ ଭଗବାନଙ୍କୁ ଏହା ହିଁ କହିବେ, ହେ କୃଷ୍ଣ ବଳରାମ, ହେ ଗୌର ନିତ୍ୟାନନ୍ଦ, ହେ ଜଗନ୍ନାଥ, ହେ ଗୋପାଳ, ମୋତେ ମୋର ଯେଉଁଥିରେ ମଙ୍ଗଳ ହେବ ଆପଣଙ୍କର ମଙ୍ଗଳମୟ ଇଚ୍ଛା ହିଁ ପୂର୍ଣ୍ଣ ହେବ। ବାସ୍ ସୁଖ ରଖନ୍ତୁ, ଦୁଃଖ ରଖନ୍ତୁ, ଯେଉଁଠିକି ନିଅନ୍ତୁ ଆପଣଙ୍କ ଇଚ୍ଛା, ଏଇଟା ଇଏ ହେଉଛି ଭକ୍ତ, ଭକ୍ତ ଜୀବନ ଏଇଆ। ସୁଖ ରଖନ୍ତୁ, ଦୁଃଖ ରଖନ୍ତୁ, ସୁଖ ରଖିଲେ ତାହେଲେ କିଏ ରଖୁଛନ୍ତି ସୁଖରେ ଭଗବାନ, ଦୁଃଖ ରଖିଲେ କିଏ ରଖିଲେ, ଇଏ ସୁଖ ରଖିଲା ବେଳେ ଭଗବାନ, ଦୁଃଖ ରଖିଲା ବେଳେ, ଦୁଃଖ ରଖିଲେ ପ୍ରଭୁ ମୋ ଡାକ ଶୁଣିଲେନି ଆଉ, ଯିଏ ସୁଖ ରଖୁଛନ୍ତି ଯିଏ ଦୁଃଖରେ ରଖୁଛନ୍ତି, ତାଙ୍କର ଦୁଃଖଟା ହିଁ ମଙ୍ଗଳମୟ, ସୁଖଟା ହିଁ ମଙ୍ଗଳମୟ। ଚକ୍ରବର୍ତ୍ତୀ ଲେଖିଲେ ଦଶମ ସ୍କନ୍ଧ ଟିକାରେ କେଉଁଥିରେ, ତେନୁ କମ୍ପା ସୁସମୈଖ୍ୟ ମାଣମ, ସେଥିରେ ସେ ଲେଖିଲେ ଏଇ ଏଇ ପିତା ପୁତ୍ର ଭାବଟା ସେଇଠି ରହିଛି ଦଶମ ସ୍କନ୍ଧରେ। ବ୍ରହ୍ମାଙ୍କ ସ୍ତୁତି, ଏଠି ବ୍ରହ୍ମା, ଏଠି ପୃଥୁ ସମାନ, ମହାଜନଙ୍କ ସବୁ ସମାନ, ସେଠି କହୁଛନ୍ତି ନା ଦଶମ ସ୍କନ୍ଧ କହୁଛନ୍ତି, ଯଥା ମମ ପିତା ମମ ହିତାହିତମ ମମ ମମ ହିତାହିତମ ମମ ପ୍ରଭୁବ ଜାଣନ୍ତି ନ ତୁ ଅହମ, ମୋର ହିତ କେଉଁଟା ଅହିତ କେଉଁଟା ମୋ ପ୍ରଭୁ ଜାଣନ୍ତି, ମୁଁ ଜାଣେନି। ଆଚ୍ଛା ଭଗବାନ ତ ହିତ ଅହିତ ଦୁଇଟାଙ୍କର ଆମର ଭକ୍ତର ବି ସୁଖ ଆସୁଛି ଦୁଃଖ ଆସୁଛି, ଭକ୍ତ କେମିତି ତାକୁ ଡାଇଜେଷ୍ଟ କରିବ, କହିଲେ ନା ନା ମୋ ପ୍ରଭୁ ମୋତେ ସୁଖ ଦେଉଛନ୍ତି, ମୋ ପ୍ରଭୁ ମୋତେ ଦୁଃଖ ଦେଉଛନ୍ତି। କେମିତି ସେ କହିଲେ, ତାଙ୍କର ଗୋଟେ ଉଦାହରଣ ଦେଲେ, ଯଥା ମାତା ଯେଭଳି ମା ନିମ୍ବରସ ପାଏତି ଦୁଗ୍ଧମ ପାଏତି, ଛୁଆକୁ ଆଗେ କ'ଣ ପିଆଯିବ, କ୍ଷୀର ପିଇବେ, କ୍ଷୀର ପିଇଲେ କୃମି ହେଇ ଅଧିକା ହେଇଯିବ, ତେଣୁ ନିମ୍ବରସଟିକୁ ଦିଆଯିବ। ଛୁଆ କ'ଣ ଭାବେ, ମା ହେଉଛି ମୋର ଶତ୍ରୁ, ଆଗରୁ କ୍ଷୀର ଦେଉଥିଲା ଏବେ କାହିଁକି ନିମ୍ବରସ, ନା ନିମ୍ବରସ ଦରକାର ଅଛି, ବର୍ତ୍ତମାନ କୃମି ବଢ଼ିଗଲା, ସେଭଳିଆ ଦୁଃଖଟା ଆମର ଦରକାର, ଆମର ଟିକେ କୃମି ବଢ଼ିଗଲା, ଆମ କୃମି କ'ଣ ବିଷୟ ସୁଖରେ ଚାଲିଗଲେ, ଅହଙ୍କାର ଆସିଗଲା, ଦେହ ସୁଖ ଆସିଗଲା, ସେଠି କୃମି ଟିକେ ବଢ଼ିଗଲା, ଭଗବାନ ଦେଇଦେବେ ଟିକେ, ନିମ୍ବରସ ପିଇଦେବେ ବାପା ମା ଯେମିତି ଦିଅନ୍ତି, ଦୁଃଖ ଟିକେ ଦେଇଦେବେ, ଦୁଃଖ ଦେଇଦେଲେ ପୁଣି ସେତେବେଳେ ଆମେ ଦୁଃଖ ସମୟରେ ଭଗବାନ ଭାବିବେ ଭଗବାନଙ୍କର କୃପା ମୋ ପ୍ରତି, ମା ସେଠି କହିବ ଏ ଛୁଆକୁ ଆପଣ ଦେଖିନାହାନ୍ତି ଛୁଆମାନଙ୍କୁ ଯେଉଁ ବଥ, ଆଜିକାଲି ତ ସେଗୁଡ଼ା ସବୁ କିଛି ନାହିଁ, ଆଜିକାଲି କ'ଣ ଆନାସ୍ଥେସିଆ ନା କ'ଣ, ଛୁଆ ତାର କାଲୁଆ ହେଇକି ପଡ଼ିଥିବ, ମୋତେ କହୁଛନ୍ତି ସବୁ କ'ଣ ଯାଉଛନ୍ତି ଯେଉଁ ଏଇଟା କ'ଣ ଅପରେସନ୍ ହେବାକୁ, ସିଏ କାଳେ ତା ଟିଭିରେ ଦେଖିବ ତା ଅପରେସନ୍ କେମିତି ହେଉଛି, ହଁ ସତ ଇଏ ଭଗବାନ କି ପାଠ, ତାକୁ ଏମିତି କରିଦେବେ ସେ କାଳେ ଅନେଇକି ଦେଖୁଥିବ ତାର ଏମିତି କଟା ହେଉଛି, ତାକୁ କିଛି କାଟିଲୁ, ଆଗରୁ ସବୁ ହାଉଲ ମାଉଲ ଖାଉଥିବେ ଛୁଆମାନେ, ମା ତାକୁ ଧରିଥିବ, ସେ ମାର ବ୍ଲାଉଜ ଫ୍ଲାଉଜ ଟାଣିକି ଛୁଆ ଛିଟେଇ ଦେଉଥିବ, କାହିଁକି ବଥର ଆଗରୁ ସବୁ ଏଡ଼େ ଏଡ଼େ ଥାଏ, ସବୁ ଚିରା ଚିରିବେ ସିଏ। ଆଚ୍ଛା ଯେତେବେଳେ ବଥଟା କଷ୍ଟ ଦେଉଛି, କାହା କଷ୍ଟ ଦେଉଛି ଆଜ୍ଞା, ପିଲାଠାରୁ ମା ଦଶ ଗୁଣା କଷ୍ଟ ପାଏ, ମୋ ଛୁଆକୁ ବଥା ହେଇଗଲା, ସେ ଖାଇଲା ବେଳେ ଶୋଇଲା ବେଳେ, ସିଏ ସିଏ ଛୁଆ ଶୋଇଯିବ ମା ଶୋଇବନି, ମାକୁ କଷ୍ଟ ହେଉଛି ନା, ଅପରେସନଟା ଦରକାର, ସେଭଳିଆ ଆମର ଯେଉଁ ଅହଙ୍କାର ହେଇଯାଉଛି, ଆମର ଯେଉଁ ବିସ୍ମୃତି ହେଉଛି, ଦୁଃଖ କାହାକୁ ହେଉଛି ଭଗବାନ, ସେ ଭଗବାନ ଅପରେସନ କରିବା ପାଇଁ ଦୁଃଖଟା ଦିଅନ୍ତି, ନିମ୍ବରସ ଟିକେ ପିଇଦେବେ ଆଉ ଏହାର କୃମି ହେଇଗଲାଣି ଆଉ, କରତଳେ ପ୍ରହରତି ଆଶ୍ଲିଷ୍ୟତି ଚୁମ୍ବତି, ଚକ୍ରବାସୁ ଲେଖିଛନ୍ତି, ମା କ'ଣ କରେ, ହାତ ଗେଲ କରିଦେବ, କଲେ ଚୁମା ଦେଇଦିଅ ଆଉ ଭୋଗରେ ଚାପୁଡ଼ି ବସେଇଦେବ, ଆରେ ଚାପୁଡ଼ାଟା ଯେଉଁ ଆସିଲା ଭବିଷ୍ୟତ ପାଇଁ, ସେତେବେଳେ କହିବେ ମା ମୋତେ କହି ମାରିଲା, ଭଗବାନ ଦୁଃଖ ଦେଉଛନ୍ତି ଭବିଷ୍ୟତ ପାଇଁ, ଆମେ ନଷ୍ଟ ହେଇଯିବା, ଭକ୍ତିପଥରୁ ପଳେଇବା। ଆଉ ଇଶୁ ଟିକା ଟିପଣ ଯେଉଁ ଲେଖା ହେଇଛି କ'ଣ, ଓଡ଼ିଆରେ କୁହନ୍ତିନି କ'ଣ ଗଞ୍ଜେଇ ଖାଇକି ଲେଖା ହେଇଛି, ସେ ଥାଇ ମଧ୍ୟ ତାର ତାର ମୋର ସେଥିପାଇଁ ଯୁକ୍ତି ଦର କହିବେ, କ'ଣ ଟିକା ଟିପଣ ମାନେ ଗଞ୍ଜେଇ ଖାଇକି ଲେଖିଛନ୍ତି ଆଚାର୍ଯ୍ୟ, ତାଙ୍କ କାମ ନଥିଲା କି, ତୁମେ ଭାଗବତ ପଢ଼ିକି ବୁଝିଦେବ, କେତେ ବର୍ଷର ଭକ୍ତ କାହିଁ ଦୁଃଖ ଆସୁଛନ୍ତି ବୁଝିପାରିବ ନା, ଏଇ ଗୋଟିଏ ଶ୍ଳୋକ ଦିନ ପର୍ଯ୍ୟନ୍ତ ପାଗଳ ହେଇକି ରାସ୍ତାରେ ବୁଲି ପଡ଼ିବ, ମୁଁ 30 ବର୍ଷ ଭକ୍ତ କରିବି, ମୋର ଏମିତି କାହିଁକି ଦେହ ହେଇଗଲା, ମୋ ସ୍ୱର କାହିଁକି ଖରାପ ହେଇଗଲା, ମୋତେ କାହିଁକି ପାରାଲାଇସିସ୍ ହେଇଗଲା, ମାଇଣ୍ଡ ବାଲାନ୍ସ କରିପାରିବ, ଭଗବାନଙ୍କ ନିଜ ଲୋକମାନେ ସବୁ ଲେଖିଛନ୍ତି, ସେଇଟା ପ୍ରଭୁପାତ ସବୁ ପ୍ରଭୁପାତ ପଢ଼ନ୍ତୁ ଦଶମ ସ୍କନ୍ଧରେ, ସେ ପ୍ରଭୁପାତ ସବୁ ଲେଖିଥିବେ, ଏଥିରେ ଦେଖିବେ ଆପଣ ସବୁ ପ୍ରଭୁପାତ ଲେଖିଛନ୍ତି କମେଣ୍ଟରେ। ତେଣୁ ପ୍ରଭୁ ଯେଉଁଥିରେ ମୋର ମଙ୍ଗଳ ହେଉଛି, ଏଠି କଥା ମୁଁ ବିଶ୍ରାମ ଦେଉଛି, ପ୍ରଭୁ ଯେଉଁଥିରେ ମୋର ମଙ୍ଗଳ ହେଉଛି ଆପଣ ତାହିଁ କରନ୍ତୁ, ଆମର ଯେତିକି 9 ଦିନ ଶୁଣିଲେ ସବୁବେଳେ ଏଇଠି କଥା ଏଇଟାକୁ ମନେ ରଖିବେ, ଏଇଟା ହେଉଛି ମୋତେ ଭଲ ଲାଗେ, ବାଳକ ହିତାହିତ ସେ ଜାଣେ ନା, ଆପଣ ମୋର ପିତା, ମୋର ଯେଉଁଥିରେ ମଙ୍ଗଳ ହେବ ଆପଣ ସେ ରାସ୍ତାରେ ନେଇଯାଆନ୍ତୁ, ଆପଣ ମଙ୍ଗଳମୟ, ଆପଣଙ୍କ ବିଧାନ ମଙ୍ଗଳମୟ। ଗୁରୁଦେବ ସବୁବେଳେ କୁହନ୍ତି କୃଷ୍ଣ ଯଦି ମଙ୍ଗଳମୟ ହେଲେ ତାଙ୍କ ଯୋଜନାଟା କ'ଣ ହେବ, ଅମଙ୍ଗଳ ହେବ କି, ହେବନି, ସେ ଯାହା କରୁଥିବେ ମଙ୍ଗଳ, ଦୁଃଖଟା ମାନେ
ମଙ୍ଗଳ, ଚାକିରି ନ ପାଇଲେ ବି ମଙ୍ଗଳ, ଯାହା ହେଲେ ବି ମଙ୍ଗଳ, ସେ ତମ ସର୍ବମଙ୍ଗଳମୟ ଆଉ ଅମଙ୍ଗଳ କେମିତି ହବ? ଏ ହେଉଛି ମୁଖ୍ୟ ଚଥା ଚରେତ ବାଲ ହିତ ପିତା ସ୍ୱୟଂ। ସେ ବର ମାଗିଥିଲେ ତାଙ୍କ ଆନ୍ସର ଦେଇଦେଲେ, ମୁଁ ଆପଣଙ୍କୁ ଅବମାନନା କରୁନି, ଆପଣ କହିଥିଲେ ବର ମାଗ ବୋଲି, ମୁଁ ବର ମାଗିବିନି, ମୋର ଯେଉଁଥିରେ ହିତ ହବ ଆପଣ ଦେଇଦେବେ। ଏତିକି ହେଉଛି ଆମର ପ୍ରାର୍ଥନା। ଇଏ ଭାଗବତ ଆଜ୍ଞା, ବହୁତ ଜିନିଷ ଅଛି। ମୁଁ ତ ଗୋଟେ ଅଜ୍ଞାନୀ ଜୀବ, କୁସଂସ୍କାର ମୋର ଯେତିକି ସେବାପତ୍ର ପରେ ଯେତିକି ପାଏ ଟିକେ ପଢ଼େ ସେତିକି କହୁଛି। ଆପଣମାନେ ସବୁ ସିଷ୍ଟମେଟିକାଲି ପଢ଼ନ୍ତୁ, ସାହାଯ୍ୟ ଚାହିଁବ ମୁଁ ପଢ଼େଇବି ଦେବି ଆପଣ, କାରଣ ମୋର ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଡିଲିଙ୍ଗସ୍, ଆଉ ସମାଜରେ ଯେମିତି ଚାଲିଛି ମୁଁ ସେମିତି କଥାବାର୍ତ୍ତା କରିପାରେନି। ଆପଣମାନେ ସବୁ ଭଦ୍ର କଥାବାର୍ତ୍ତା ଜାଣନ୍ତି, କାରଣ ଆମେ ସବୁ ଡାଇରେକ୍ଟ କଥା ପ୍ରିଚିଂ, ଡାଇରେକ୍ଟ ପ୍ରିଚିଂ ଆଜିକାଲି ଭାରି ଟିକେ ଅସୁବିଧା ଅଛି। ଆପଣମାନେ ଶିଖିବେ ମୁଁ ଶିଖେଇଦେବି, ଯଦି କିଏ ପାଠ ସଂସ୍କୃତ ପଢ଼ିକି ଧରିପାରିବେ, ସେବା କିନ୍ତୁ ସେବା କରିବାକୁ ପଡ଼ିବ, ମନ ଦିଏ ଆଉ ବୈରାଗ୍ୟ ଆଚରଣ କରିବାକୁ ପଡ଼ିବ। ଭାଗବତ ପଢ଼ିବାକୁ ହେଲେ ଦେହ ବିନା ବି ଛାଡ଼ିବାକୁ ପଡ଼ିବ, ଗୁରୁନିଷ୍ଠା ରଖିବାକୁ ପଡ଼ିବ, ସେବା ବିଳାସ ହେବେ, ତାହେଲେ ଏ ଜ୍ଞାନ ଆସିବେ। ଆଉ ଆପଣ ଦେଖିବେ ଆପଣ ଜୀବନରେ ଭକ୍ତି ହଉ ନ ହଉ ଆପଣ ସନ୍ତୋଷ ଲାଗିବ। ଏତିକି କହିକି ମୁଁ କଥାକୁ ବିଶ୍ରାମ ଦେଉଛି। ମୋର ଏ ଦୋଷ କୀର୍ତ୍ତିରେ କିଛି ଥାଏ ଆପଣମାନେ କ୍ଷମା କରିବେ। ଶ୍ରୀଲ ଗୁରୁଦେବ, ଶ୍ରୀଲ ପ୍ରଭୁପାଦ, ସମସ୍ତ ଆଚାର୍ଯ୍ୟଙ୍କର କୃପା ଭିକ୍ଷା କରି, ପ୍ରଭୁ ଗୌର ନିତ୍ୟାନନ୍ଦ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମାଇ ରାଧା ଗୋପିନା ଜୀଉ, ରାଧା ଗୋପାଳ ଜୀଉ, ରାଧା ମାଧବ ଜୀଉ, ରାଧା ଦାମୋଦର ଭଗବାନଙ୍କ ଚରଣ କମଳରେ ଏତିକି ମୋର ପ୍ରାର୍ଥନା। ଆପଣମାନେ ମୋତେ କୃପା ଆଶୀର୍ବାଦ କରନ୍ତୁ, ମୁଁ ଯେଭଳି ଗୁରୁ ବୈଷ୍ଣବଙ୍କର ସେବା କରିବି। ଏତିକି କହି କଥାକୁ ବିଶ୍ରାମ ଦେଉଛି। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ଗୁରୁ ମହାରାଜ କି।